हेलो फ्रेंड्स, समस्त मन नमस्कार। तो आज गोटे बहुत बढ़िया क्लास टे सिटी एग्जाम पे नहीं आसी, तो जोटा कि आमर फुल कवरेज रहइबो ज्योग्राफी हला। तो चलंतु स्टार्ट करिवा, तेनु ता पूर्वर समस्त भाई एवं भूणी मन को मोर रिक्वेस्ट, तो जो मैंने भी मो चैनल को सब्सक्राइब करना तो से मैंने समस्ते सब्सक्राइब कर दिंतु एवं गोटे गोटे लाइक बटन गोटे गोटे लाइक कर दिंतु चैनल को, जहाँफल मत अधिक मोटिवेट मिल। सब्सक्राइब भी कर दिंतु एवं पाखे बेल आइकन को मध्य दबाई दिंतु। चलंतु डेरी नक स्टार्ट करवा। तो प्रथम चैप्टर आम रही द अर्थ इन द सोलार सिस्टम, माने पृथ्वी ओ सौरजगत है। तो पृथ्वी आ सौरजगत बाबद जानवा कौन से देखो, ये कौन लिखी देखूँ, लिखी द सन द मून एंड ऑल दूज ऑब्जेक्ट शाइनिंग द नाइट स्काय आर कॉल्ड क्लेस्टियल बॉडीज। क्लेस्टियल बॉडीज रो उड़ियाटा होची विशेषकर कौन रे महाजागतिक पिंड, कौन महाजागतिक पिंड कौ गुड़ाक ना से कहे सन कहतु कि तुम मून कहतु कि आउ जो रात्रि जो गुड़ाक चकचक कर मनकर तारा नक्षत्र है, तेणु यही गुड़ाक कौन कहते गोटे गोटे महाजागतिक पिंड बोली कहते। एवं देख कौन कही सम क्लेस्टियल बॉडीज आर भेरी बिग एंड हॉट, किसी महाजागतिक पिंड अच्छा जो गुड़ा कि बहुत बड़ एवं से कौन करती उत्ताप प्रदान करती है, आउ किसी अच्छा से गैस द्वारा भी कौन होती गठित होती बुझेला, आउ किसी अच्छा से मानकर निजस्व आलोक अच्छी उत्ताप अच्छी बुझेला, से गुड़ाक कौन कहती। तो जो मानकर निजस्व कौन अच्छी आलोक अच्छी एवं आउ कौन अच्छी से मैंने उत्ताप प्रदान करती से मैं विशेषकर कौन कहते स्टार कहती जो गुड़ाक आम ओडिया कहते नक्षत्र कहते बुझेगा, तेणु स्टार बोली कहते। एवं मन रख सन इज ए अल्सो स्टार, सूर्य हूँ गोटे कौन रे नक्षत्र है, तेणु सूर्य हूँ गोटे नक्षत्र। तो चलो नेक्स्ट कौन कही, तेणु जदि आम देखा द वेरियस पैटर्न ऑफ द फॉर्म इन द डिफरेंट ग्रुप ऑफ स्टार्स आर कॉल्ड कोस्टेलेसन्स। कोस्टेलेसन्स एक्चुअली कोस्टेलेसन्स ओडियाटा कौन कौन कोस्टेलेसन्स ओडियाटा कहती नक्षत्र मंडल बा नक्षत्र पुंज है, तेणु जदि विभिन्न प्रकार नक्षत्र समूह होजिवे किसी गुच्छ होजिवे गोटे ग्रुप तैयारी करेंगे तो से गुड़ाक कौन कहते कोस्टेलेसन। देख फिगर को लक्ष्य कर, तेणु यही गुड़ाक गोटे गोटे कौन कहते नक्षत्र मंडल बोली कहते बुझेगा। एवं देख जदि आम कह उरस मेजर और बिग बियर इज वन सच कन्स्टेलेसन, सबुठारू बड़ कथ जी कह सबुठारू बड़ नक्षत्र मंडल हूँ आम सप्तश्री मंडल है, बिग बियर बोली भी कहते इंग्लीश रे, तेना सप्तश्री मंडल हूँ कौन सबुठारू नक्षत्र मंडल सब बड़ बृहत नक्षत्र मंडल बा नक्षत्र पुंज बोली कहते है, तेना सप्तश्री मंडल टी देखा किपरि जदि क्वेश्चन आसे, तेना सप्तश्री मंडल टी साधारण देखा क्वेश्चन मार्क पर है। देख ए सतोटी नक्षत्र रही से नक्षत्र गुड़िकार नाम कौच देखु, प्रथम है कौन क्रतु, प्रथम नाटा कौन क्रतु है, द्वितीय ना है कौन पुलह क्रतु पुलह, तापर पुलस्त्य, तापर अत्री, तापर अंगिरा, तापर हूँ वशिष्ठ, तापर हूँ मरीच है मरीचि, तेणु सतोटी आउ थ कौच गोटे क्रतु गोटे पुलह गोटे पुलस्त्य आ गोटे अत्री आ गोटे अंगिरा आ गोटे वशिष्ठ आ गोटे हूँ मरीचि है। देख आउरी या सहित आउ कौन अच्छे देख देख द नॉर्थ स्टार इंडिकेट द नॉर्थ डायरेक्शन इट इज अल्सो कॉल्ड पोल स्टार। देख गोटे बढ़िया कथा कहूँ ध्रुव तारा समस्ते शुणी, पुलह कतृ नक्षत्र दुईटे एक काल्पनिक रेखा सातु दिगरे उत्तर को बढ़ी था, कड़े बढ़ी था उत्तर को बढ़ी था, ये देख फिगर देखिए नॉर्थ स्टार है, तेणु यह उत्तर में बढ़ी था, यही जो ताराटा विशेषकर उत्तर दिगरे देखा जा उत्तर तारा बोली भी कहते कहते ध्रुव तारा बोली भी कहते है। मन रख ध्रुव तारा कौन कै आमको कौन साज्य कै ना उत्तर दिग निरूपण कराए है, तेणु आम ध्रुव तारा को देखिक जापर जोटा को आम जो जो कहते जो मैंने जलजात्रा करो मैंने जो जाऊ समुद्र को
तो सेमाने विशेष करी ए जो पोल स्टार को देखिक ही कौन करचंती दिगटा को निरूपण करि परचंती बुझेला एवं देख मन रख एही तारार पोजिशन केबे भी कौनसी समय रे बदले नाही हला देख सम क्लेस्टेलर बॉडीज डू नॉट हैव देयर ओन हीट लाइट आउ किछि अछंती महाजागतिक पिंड हला तेणु महाजागतिक पिंड अछंती जहार कौन निजस्व कौन नाही आलोक नाही आउ कौन नाही निजस्वर उत्ताप नाही एवं सेही गड़ो को आम कौन कहउछंती ग्रह बोली कहउछंती ताले ग्रह रो डेफिनेशन बुझेला बुझेला ना नाई तेणु से गुड़ाक आम कौन कहते ग्रह कहते देख नेक्स्ट कौन अच्छी ना सोलार सिस्टम बा जोटा को आम ओडिया कौन कौन ओडिया आम कौन सौरजगत है तो सौरजगत विशेषकर क्या नहीं कि गठित देख सौरजगत विशेषकर कौच सूर्य सूर्य व्यतीत आठटी ग्रह है आठटी ग्रह एवं ता सहित आउ किसी कौन रोच उपग्रह रोचा आउ किसी महाजागतिक पिंड रोचा आउ किसी कौन रोच उल्का रोचा आउ किसी धूमकेतु रोचा तेणु उल्कार फुल फर्म है ना उल्कार इंग्लीश टर्म है आस्ट्रोइड एवं मेट्रोइड्सटा को कहते कौन धूमकेतु बुझेला तेणु यही मानक नहीं कि विशेषकर कौन गठित ना आम सोलार सिस्टमटा ही गठित है नेक्स्ट कौन अच्छे देख सूर्य तेरे सूर्य बाबद जाना बा सन जोटा को आम कौन सूर्य देख सूर्य बाबद जी कह तो सूर्य कथा जी कह सूर्य हूँ सकल शक्तिर आधार ठीक ना नहीं हला तेणु सूर्य हूँ जो सोलार सिस्टम रो एटा जी आम सोलार सिस्टम हुए बा सौरजगत हुए तो सौरजगतर केन्द्र रही किए सूर्य तेणु यहीटा हूँ केन्द्रपिंड सौरजगतर केन्द्र हूँ किए सूर्य बा केन्द्र अवस्थान करती सेकेंड में कौन कौच यार आकार बहुत बड़ एवं ये विशेषकर कौन होता है ना कि गैस गैस द्वारा कौन होता है गठित होता है से जो गैस गुड़ाक साधारणत उत्तप्त गैस बहुत उत्तप्त गैस हीलियम कथा कह तेणु यह कतक गैस को लेकिन किए गठित सूर्य गठित है आज जदि कह थर्ड पॉइंट रे कौच सूर्य पाखे एमती गोटे टणा बल अच्छी गोटे एमती गोटे बल अच्छी जो बल साहय से कौन करा समस्त को कौन कर चारिपटे जो ग्रह गुड़ाक बुलूंज से ग्रह गुड़ाक से बांधिक रखिपर हला बुझेला एवं तापर कहूँ सन हूँ आलोक एवं उत्तापर आधार बा उत्स बोली कहते आउ किसी कथा कौच यार जो उत्ताप कथा जी कह यार उत्ताप बहुत अधिक तेणु सूर्य आम ठार बहुत दूर से अवस्थान करला जी कृथ्वी सूर्य मध्य दूरता कथा जी कह मन रख 150 मिलियन 150 मिलियन किलोमीटर दूर रे रही पृथ्वी ठारू सूर्य बुझेला तापर नेक्स्ट आसला प्लानेट ग्रह कथा जी कह जदि सौरजगतर ग्रह मान कथा कह विशेषकर आम कतटा ग्रह अच्छा आठटा ग्रह अच्छा हला तेणु से ग्रह गुड़ाक मुझे गोटे गोटे कहूँ तो प्रथम किए प्रथम बुध बा जोटा को मर्क्यूरी बोली कहते तेणु सूर्यर निकटतम ग्रह है बुध तापर किए शुक्र बुध पर है शुक्र तापर किए पृथ्वी आर्थ बोली कहती तापर है मंगल मार्स बोली कहती तापर है बृहस्पति जुपिटर बोली कहती तापर हूँ शनि है कौन कहती सटर्न बोली कहती तापर हूँ यूरेन्स है तार इंग्लीशटा भी यूरेन्स तापर किए अच्छे नेपच्यून हला तेणु यही जो आठटी ग्रह सूर्य पाखे कौन कर रही वक्र जोटा को कहते आम सर्ट फर्म कौन कहते धक्र बिल 300 नटू लास्ट को प्लोटो गोटे थी जोटा कि प्लोटो आउ ना हला बुझेला एवं देख आउ गोटे बढ़िया कथा कौच यो आठटी ग्रह कथा मुझे कहली सूर्य मझे रे सोलार सिस्टम रे ये आठटी ग्रह कौन करती ना एक निर्दिष्ट कक्षपथर सूर्य चारिपटे कौन करती बुलंती भाया गोटे अर्बिट निर्दिष्ट कक्षपथर कौन करती एम सूर्य चारिपटे कौन करती परिक्रमण करती बा बुलंती देख नेक्स्ट कौन कही
ଯେଉଁ ଭେନସ୍ ରହିଛି, ଭେନସ୍ ଆମେ କାହାକୁ କହିଲେ ରେ ଶୁକ୍ରକୁ କହିଲେ, ହେଲା। ତେଣୁ ଶୁକ୍ରକୁ କୁହନ୍ତି ପୃଥିବୀର ଦ୍ୱିତୀୟତମ ସ୍ଥାନ ବା ଦ୍ୱିତୀୟତମ ଗ୍ରହ ବୋଲି କୁହନ୍ତି, ନା ଦ୍ୱିତୀୟତମ ଗ୍ରହ ନୁହେଁ, ପୃଥିବୀର ଦ୍ୱିତୀୟ ଟୁଇନ୍ସ ମାନର ଅର୍ଥ ହେଉଛି ତା'ର ଅବିକଳ। ଅବିକଳ କାହିଁକି ନା, ଯଦି ପୃଥିବୀ ଆଉ ଶୁକ୍ର ମଧ୍ୟରେ ଯଦି ଆମେ ତୁଳନା କରିବା, ଇଏ ପାଖାପାଖି ତା'ର ସାଇଜ୍ ଆଉ ସେପ୍ ରହୁଛି ସମାନ ରହୁଛି, ବୁଝିଲା। ଏବଂ ଦେଖ, ଯଦି କୁହାଯିବ 2006 ପାଖରୁ ବା ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ସ୍ୱତନ୍ତ୍ର ଗ୍ରହ ରୂପେ ପରିଚିତ ଥିଲା, କିନ୍ତୁ ମାତ୍ର ଆନ୍ତର୍ଜାତିକ ଭୂଗୋଳୀୟ ବା ଭୂଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ ରୂପେ ସୌରଜଗତରୁ କ'ଣ କରିଦେଲେ, ବାଦ କରିଦେଲେ। ଏଟାକୁ କୁହନ୍ତି ଡ୍ରପ୍ ପ୍ଲାନେଟ୍ ବୋଲି, ତାକୁ କୁହନ୍ତି ଡ୍ରପ୍ ପ୍ଲାନେଟ୍ ବୋଲି କୁହନ୍ତି, ହେଲା। ତେଣୁ ପ୍ଲୁଟୋକୁ କ'ଣ କରାଯାଇଛି, ସୌରଜଗତରୁ ବାହାର କରିଦିଆଯାଇଛି। ଏବଂ ଦେଖ, ଆଉ ଗୋଟେ କଥା ମନେ ରଖିବ, ପ୍ଲୁଟୋ ବ୍ୟତୀତ ଆହୁରି ଜଣେ ଅଛି, ତାକୁ ବି କ'ଣ କରାଯାଇଛି, ସୌରଜଗତରୁ ବାଦ କରିଦିଆଯାଇଛି, ହେଲା। ପ୍ଲୁଟୋ ବ୍ୟତୀତ ଆହୁରି ଗୋଟେ ଗ୍ରହ ଅଛି ଯାହାକୁ ସୌରଜଗତରୁ କ'ଣ କରାଯାଇଛି, ବାଦ କରିଯାଇଛି। ତା ନାଁ ମନେ ରଖିବ, ତାହା ହେଉଛି ସୁରିଷ। ଦୁଇଟା ଗ୍ରହ, ଗୋଟେ ହେଉଛି ସରିସ୍ ଆଉ ଗୋଟେ ହେଉଛି ୟୁ ବି 313। ଆଉ ଗୋଟେ ହେଉଛି କ'ଣ କହିଲି ନା, ସରି ସେରିସ୍, ହେଲା। କ'ଣ ହେଲା ନା, ସେରିସ୍। ତେଣୁ ଏଇ ଦୁଇ ଜଣଙ୍କୁ କ'ଣ କରିଦିଆଯାଇଛି, ବାଦ କରିଦିଆଯାଇଛି, ସୌରଜଗତରୁ କ'ଣ କରିଦିଆଯାଇଛି, ବାଦ କରିଦିଆଯାଇଛି। ଚାଲ ତା'ପରେ ଆମେ ଜାଣିବା ପୃଥିବୀ ବାବଦରେ। ଦେଖ, ଯଦି ପୃଥିବୀ କଥା କୁହାଯିବ, ପୃଥିବୀ ହେଉଛି ସୌରଜଗତର ପଞ୍ଚମ ବୃହତ୍ତମ ଗ୍ରହ। ପୃଥିବୀ ହେଉଛି ସୌରଜଗତର ପଞ୍ଚମ ବୃହତ୍ତମ ଗ୍ରହ, ଏବଂ କହୁଛି ଇଏ ତା'ର ସାଧାରଣତଃ ଯେଉଁ ମେରୁ ଆଡ଼କୁ କ'ଣ ହେଇଥାଏ, ଫ୍ଲାଟେଣ୍ଡ ହେଇଥାଏ, ଟିକିଏ ଉସାରିଆ ହେଇଯାଇଥାଏ। ଏବଂ କହିଛି ଦିସ୍ ଇଜ୍ ହ୍ୱାଏ ଦ ସେପ୍ ଅଫ୍ ଡେସ୍କ୍ରାଇବ୍ ଏଜ୍ ଏ ଜିଓରଏଡ୍, ସେଇ ଯୋଗୁଁରୁ ଟିକିଏ ଜିଓରଏଡ୍ ବୋଲି ତାକୁ କୁହନ୍ତି। ଟିକିଏ ଚେପ୍ଟା ହେଇଥାଏ, ଯେଉଁଟାକୁ କୁହନ୍ତି ଆମେ ଫ୍ଲାଟେଣ୍ଡ, ମାନେ ଟିକିଏ ତା'ର ମେରୁ ଆଡ଼କୁ କ'ଣ ହେଇଥାଏ, ଚେପ୍ଟା ହେଇଥାଏ, ହେଲା, ବୁଝିହେଲା। ତେଣୁ ତାକୁ ଆମେ ଜିଓରଏଡ୍ ସେପ୍ ବୋଲି କହନ୍ତି, ହେଲା, ବା ଗୋଲାକୃତି ବା ଚେପ୍ଟାକୃତି ଯେଉଁଟାକୁ କୁହନ୍ତି, ଜିଓଏଡ୍ ବୋଲି କୁହନ୍ତି ତାକୁ, ବୁଝିହେଲା, ଜିଓଏଡ୍ ସେପ୍ ବୋଲି ତାକୁ କୁହାଯାଏ। ଦେଖ, ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ, ପୃଥିବୀକୁ ଏକ ନୀଳଗ୍ରହ ବୋଲି କନସିଡ଼ର କରାଯାଇଛି। କାହିଁକି କରାଯାଇଛି ମୁଁ କହୁଛି, ଶୁଣ, ପୃଥିବୀକୁ ନୀଳଗ୍ରହ କହିବାର କାରଣ, ପୃଥିବୀ ମଧ୍ୟରେ ବିଶେଷ କରି 70% କ'ଣ ରହିଛି ରେ, ଜଳ ଦ୍ୱାରା ଆଚ୍ଛାଦିତ ନା। ଏବଂ ଯଦି ଏଟାକୁ ଆମେ ଉପରୁ ଯଦି ଦେଖିବା, ଏଇଟା ପୁରା ଟୋଟାଲ, ଏଇ ଯେଉଁ ପୃଥିବୀଟା ଟୋଟାଲ କ'ଣ ଜଣାପଡ଼େ, ବ୍ଲୁ କଲର୍ରେ ଜଣାପଡ଼େ, ସେଇ ଯେଉଁ ଏକ ବ୍ଲୁ ପ୍ଲାନେଟ୍ ବୋଲି କହନ୍ତି, ହେଲା। ତା'ପରେ ଆସିଲା ଦ ମୁନ୍, ଚନ୍ଦ୍ର। ଚନ୍ଦ୍ର କଥା ଯଦି କୁହାଯିବ, ଦେଖ, ଚନ୍ଦ୍ର କଥା ମୁଁ କହୁଛି, ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର, ତେଣୁ ଆୟତନରେ ଏହା ପୃଥିବୀର 49%ରୁ 1%। ବହୁତ ବଢ଼ିଆ କଥାଟେ କହିଲା। ତେଣୁ ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ, ହେଲା, ଯେଉଁଟାକୁ ଆମେ ସାଟେଲାଇଟ୍ ବୋଲି କହନ୍ତି, ସାଟେଲାଇଟ୍ ବୋଲି ତାକୁ କହନ୍ତି, ହେଲା, ମନେ ରଖ। ଏଇଟା ଗୋଟେ ହେଉଛି ଉପଗ୍ରହ, ଏବଂ ଏଇଟା ହେଉଛି ଗୋଟେ କୃତ୍ରିମ ଉପଗ୍ରହ, ସରି, ଏଇଟା ପ୍ରାକୃତିକ ଉପଗ୍ରହ ହେବ, ହେଲା। ତେଣୁ ଆୟତନରେ ଏହା ପୃଥିବୀର ପ୍ରାୟ 49%ରୁ 1%। ତେଣୁ ପୃଥିବୀର ଆୟତନ ଯେତେ ତା'ର 49% କରିଦେଲେ, ଯଦି ଗୋଟିଏ ଭାଗ ନେବା, ଏହାର ଆୟତନ ସେତେ ସହିତ ସମାନ ହେବ, ବୁଝିହେଲା। ଏ ହେଉଛି ପୃଥିବୀର ଏକମାତ୍ର ଉପଗ୍ରହ, ହେଲା। ଏବଂ ଦେଖ, ପୃଥିବୀଠାରୁ ଇଏ ବହୁତ ପାଖରୁ ଦେଖାଯାଏ, ପୃଥିବୀଠାରୁ ଇଏ ବହୁତ କ'ଣ ହେଇଛି, ପାଖରେ ଅଛି, ତେଣୁ ଇଏ କ'ଣ ଦେଖାଯାଏ, ବହୁତ ବଡ଼ ଦେଖାଯାଏ, ହେଲା। ଏବଂ ଦେଖ, ଦ ମୁନ୍ ମୁଭ୍ସ ଆରାଉଣ୍ଡ ଦ ଆର୍ଥ ଇନ୍ ଆବାଉଟ 27 ଡେଜ୍। ପୃଥିବୀ ଚାରିପଟେ ଚନ୍ଦ୍ର 27 ଦିନ କ'ଣ କରେ, ପରିକ୍ରମଣ କରେ, ଏବଂ ଇଟ୍ ଟେକ୍ସ ଏକ୍ଜାକ୍ଟଲି ଦ ସେମ୍ ଟାଇମ୍ ଟୁ
complete one spin and as a result only one side of the moon is visible to us in the earth. ehi karanaru chandra kon kore na gutie pakho dekha jae ba chandra kon kara jae gutie pakho amaku dekha jae a gutie ar pakho dekha jae nai hala. the moon does not have conditions favor for life. ethi manisa banchiba sambhav nuhe hala karan ethi kon nai jalo nai ki pani nai hala. kintu dekha jaichi chandra grah re kichi parvat dekha jaichi kichi plants kichi udbhid bi dekha jaichi aau kichi depressions of the surface and the cast shadow on the moon surface ebong aau kon dekha jaichi କିଛି ବାଲୁକା ରାଶି ବି ଦେଖାଯାଇଛି ହେଲା. ତେଣୁ ଏଇ ହେଉଛି ଆମର ଚନ୍ଦ୍ର କଥା ଗଲା. ତାପରେ ଦେଖ ଆଷ୍ଟ୍ରଏଡ଼୍ସ, ଆଷ୍ଟ୍ରଏଡ଼୍ସ ମାନେ କ'ଣ ରେ ଧୂମକେତୁ. ବାସ୍ତବରେ ଧୂମକେତୁ କାହାକୁ କୁହନ୍ତି? ଦେଖ ଧୂମକେତୁ କାହାକୁ କୁହନ୍ତି? ଦେଖ ସୌରଜଗତର ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି, ଜ୍ୟୋତିଷ୍କ. ତେଣୁ ଏମାନଙ୍କର ସମ୍ମୁଖ ଭାଗ ଏକ ଚେପ୍ଟା କାକୁଡ଼ି ଭଳି ଆବରଣ ଦ୍ୱାରା ଆବୃତ ଏବଂ ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜା ପରି ବିସ୍ତୃତ. ଦେଖ ଏଇ ଫିଗରରୁ ଦେଖିପାରୁଥିବ ଏ ଲାଞ୍ଜ ଗୁଡ଼ାକ ଏଗୁଡ଼ା ହେଲା, ଏବଂ ଏଗୁଡ଼ାକୁ ଆମେ କ'ଣ କୁହନ୍ତି? ଲଞ୍ଜା ତାରା ବୋଲି କୁହନ୍ତି ବା ଧୂମକେତୁ ବୋଲି କୁହନ୍ତି. ମନେ ରଖ ଲଞ୍ଜା ତାରାର ଅନ୍ୟ ନାମ ହେଉଛି କ'ଣ? ଧୂମକେତୁ. ସରି, ଏଇଟାକୁ ଆଷ୍ଟ୍ରଏଡ଼୍ସ କୁହନ୍ତିନି, ମେଟ୍ରଏଡ଼୍ସ କୁହନ୍ତି. ମେଟ୍ରଏଡ଼୍ସର ଓଡ଼ିଆ ଇଂଲିଶ ଓଡ଼ିଆଟା ହେଲା ହେଉଛି ଧୂମକେତୁ ହେଲା. ଏହାକୁ କ'ଣ କୁହନ୍ତି? ଧୂମକେତୁ ବୋଲି କୁହନ୍ତି ହେଲା. ଆଷ୍ଟ୍ରଏଡ଼୍ସର ଓଡ଼ିଆଟା ହେଉଛି ଉଲ୍କା ହେଲା. ଉଲ୍କାଟା ଅଲଗା ଜିନିଷ, ୟା ପରେ ମୁଁ କହୁଛି ହେଲା. ତେଣୁ ଏମାନଙ୍କର କ'ଣ ଥାଏ ରେ ନା କିଛି ଲାଞ୍ଜ ଥାଏ ହେଲା. ଏବଂ ଆଉ କ'ଣ କହୁଛି ଦେଖ, ଧୂମକେତୁର ଅଗ୍ରଭାଗରେ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼କଣିକା ଦ୍ୱାରା ଗଠିତ ଏବଂ ଏହି ଜଡ଼କଣିକା ସଂଘର୍ଷ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ, ତେଣୁ ଏଗୁଡ଼ିକୁ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। କିନ୍ତୁ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁ ସମ୍ମୁଖରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ସେଠି ଅଗ୍ନି ସୃଷ୍ଟି ହୁଏ। ଆମେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ନିଆଁଗୁଡ଼ାକ, ବାସ୍ତବରେ ଏଗୁଡ଼ାକ ସୂର୍ଯ୍ୟଙ୍କ ଠାରୁ ହିଁ ଉତ୍ତାପରୁ ହିଁ ଏଇ ନିଆଁଗୁଡ଼ାକ କ'ଣ ହେଇଛି? ସୃଷ୍ଟି ହେଇଛି ହେଲା। ତେଣୁ ଏଇ ଗଲା ହେଉଛି ଆମର ମେଟ୍ରଏଡ଼୍ସ। ତାପରେ ଦେଖ ଆଷ୍ଟ୍ରଏଡ଼୍ସ, ଧୂମକେତୁ କଥା ଯଦି, ସରି ଉଲ୍କା କଥା ଯଦି କହିବା, ଉଲ୍କା ବିଶେଷ କରି କ'ଣ ନା, ଉଲ୍କା ହେଉଛି ରାତିରେ କେବଳ କେବେ କେବେ ଆକାଶକୁ ଯଦି ଆମେ ଉଜ୍ଜଳ ଆଲୋକପିଣ୍ଡଟିଏ ତୀବ୍ର ଭାଗରେ ବା ତୀବ୍ର ଗତିରେ କ'ଣ କରେ, ପୃଥିବୀ ଖସି ପଡ଼େ। ଏହାକୁ ଆମେ କ'ଣ ତାରା ଖସିଲା ବୋଲି କହିଥାଉ, କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ତେଣୁ ଗୋଟେ ଧୂମକେତୁ ଭାଙ୍ଗିଗଲେ ସେଇଟା କେଉଁଟାରେ ପରିଣତ ହୋଇଯାଏ? ଉଲ୍କାରେ ପରିଣତ ହୋଇଯାଏ ହେଲା। ଏଇଟା କେଉଁଟାରେ ପରିଣତ ହୋଇଯାଏ? ଉଲ୍କାରେ ପରିଣତ ହୋଇଯାଏ। ତେଣୁ ଦେଖ ଏହା ହେଉଛି ଖଣ୍ଡେ, ଏଗୁଡ଼ିକ ହେଉଛି ଛୋଟ ଛୋଟ ପଥର ବା ଶିଳା। ଦେଖ ଏଠି ଦେଇଛି ଫିଗରଟି, ଦେଖ ଏଇଟା ହେଉଛି ଗୋଟେ ପଥର ଭଳିଆ ହିଁ ଦେଖାଯାଉଛି ହେଲା। ତେଣୁ ମହାକାଶରେ ଅନମନୀୟତା ଭାବେ ବୁଲୁଥିବା କେତେକ ପୃଥିବୀର ନିକଟକୁ ମଧ୍ୟ ଚାଲି ଆସନ୍ତି, କିନ୍ତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତା'ର ବାୟୁମଣ୍ଡଳରେ ମଧ୍ୟ ପ୍ରବେଶ କରିଥାନ୍ତି। ତେଣୁ ଏଗୁଡ଼ିକ ପୃଥିବୀକୁ ଚାଲି ଆସିବାର ମୂଳ କାରଣ ହେଉଛି ପୃଥିବୀରେ କ'ଣ ଅଛି? ମାଧ୍ୟାକର୍ଷଣ ବଳ। ତେଣୁ ଫଳରେ ବାୟୁ ସହିତ ସଂଘର୍ଷ ଯୋଗୁଁ ଉତ୍ତପ୍ତ ହୁଅନ୍ତୁ ଏବଂ ଜଳି ଉଠନ୍ତି। ଏଗୁଡ଼ିକୁ ଆଲୋକ, ଏଇ ଯେଉଁ ଆଲୋକ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ଉଲ୍କା ବୋଲି କୁହାଯାଏ। ତେଣୁ ଛୋଟ ଛୋଟ ଉଲ୍କାଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ମାତ୍ର ବଡ଼ ବଡ଼ ଉଲ୍କାଗୁଡ଼ିକ କ'ଣ ହୁଅନ୍ତି? ସମ୍ପୂର୍ଣ୍ଣ ଜଳି ନ ପାରି ସେ କ'ଣ କହନ୍ତି? ପୃଥିବୀ ଉପରେ ପଡ଼ିଯାଆନ୍ତି। ତାହେଲେ ଜାଣିହେଲା କାହିଁକି ପୃଥିବୀ ଉପରେ ଏମାନେ ପଡ଼ିଲେ? ଏବଂ ପଡ଼ିଥିବା ସ୍ଥାନରେ ଗୋଟେ ଗର୍ତ୍ତ ସୃଷ୍ଟି କରିଥାନ୍ତି, ଯେଉଁଠି ପଡ଼ିବେ ସେଠି ଗୋଟେ ଗାତ ସୃଷ୍ଟି କରିବେ। ତେଣୁ ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷଣ ଥିବା ଉଲ୍କାପିଣ୍ଡଗୁଡ଼ିକୁ ତୁମେ ଦେଖିପାରିବ ହେଲା। ତା'ପରେ ହେଲା ଗ୍ୟାଲେକ୍ସି, ଆମ ଛାୟାପଥ କଥା ଆମେ କହିବା। ଦେଖ ଗ୍ୟାଲେକ୍ସି କ'ଣ ନା, ଗ୍ୟାଲେକ୍ସି କହୁଛି ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ବା ବିସ୍ତୃତ ଆଲୋକପଥ ଦେଖାଯାଏ। ଦେଖିଥିବ ଆକାଶରେ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ଯେଉଁଟାକୁ କୁହନ୍ତି ନିହାରିକାକୁ ନେଇ ଗଠିତ, ନକ୍ଷତ୍ରପୁଞ୍ଜର ଅନ୍ୟ ନାମ ନିହାରିକା। ତେଣୁ ଏହାକୁ କ'ଣ କୁହନ୍ତି? ଛାୟାପଥ ବୋଲି କୁହନ୍ତି ବା ତାକୁ ଗ୍ୟାଲେକ୍ସି ବୋଲି କୁହନ୍ତି। ତେଣୁ ଆମର ସୌରଜଗତରେ ଯେଉଁ ଛାୟାପଥରେ ଅବସ୍ଥିତ ତାକୁ କ'ଣ କୁହନ୍ତି? ଆକାଶ ଗଙ୍ଗା ବୋଲି କୁହାଯାଏ ବା ତାକୁ ଇଂଲିଶରେ କ'ଣ କୁହନ୍ତି? ମିଲ୍କି ୱେ। ତେଣୁ ଆମ ସୌରଜଗତ ଆକାଶ ଗଙ୍ଗା ଛାୟାପଥରେ ଗଠିତ। ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର ଗ୍ରହ ବା ଗ୍ରହାଣୁପୁଞ୍ଜ
ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମେ କ'ଣ କରୁ ନା ଆମର ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ଯେଉଁଟା ୟୁନିଭର୍ସ ବୋଲି କହନ୍ତି, ହେଲା। ତେଣୁ ୟୁନିଭର୍ସ ଆମର ଏଇମାନଙ୍କୁ ହିଁ ନେଇକି ଗଠିତ, ବୁଝିହେଲା। ତେଣୁ ଇଏ ସରିଗଲା ଆମର କ'ଣ ସୌରଜଗତ। ଚାଲ ନେକ୍ସଟ ବିଷୟ ଆମେ ଆଲୋଚନା କରିବା କ'ଣ ନା ଯେଉଁଟା ଆମର ରହିଛି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ହେଲା। ତ ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ ଯେଉଁ ରହିଛି ତେଣୁ ଏବଂ ଗ୍ଲୋବ୍ ବାବଦରେ ଆମେ ଆଲୋଚନା କରିବା, ହେଲା। ତ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ କଥା ଯଦି କୁହାଯିବ ପ୍ରଥମେ ଆମେ ଜାଣିବା ଗ୍ଲୋବ୍ କ'ଣ, ପ୍ରଥମେ ଜାଣିବା ଆମେ କ'ଣ ଗ୍ଲୋବ୍ କାହାକୁ କହନ୍ତି, ହେଲା। ତ ଗ୍ଲୋବ୍ କ'ଣ ଦେଖ, ଗ୍ଲୋବ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ଼ ଯେଉଁଟା ହେଉଛି ଗ୍ଲୋବସ୍ରୁ ସୃଷ୍ଟି, ହେଲା। କେଉଁଠୁ ସୃଷ୍ଟି, ଗ୍ଲୋବସ୍ରୁ ସୃଷ୍ଟି, ଯାହାର ଅର୍ଥ ହେଉଛି କ'ଣ ରାଉଣ୍ଡ ବଡ଼ି, ଗୁଲାକାର ଶରୀର, ହେଲା। ଏବଂ ଦେଖ ଗ୍ଲୋବ୍କୁ ଆମେ କାହିଁକି ବ୍ୟବହାର କରନ୍ତି ନା ଗ୍ଲୋବ୍ଟା ହେଉଛି ପୃଥିବୀର ଗୋଟେ ମଡ଼େଲ, ଗୋଟେ ସ୍ୱରୂପ, ଗୋଟେ ରୂପ, ମାନେ ପୃଥିବୀକୁ ଆମେ ଏହାର ମାନେ ପୃଥିବୀର ଆକାରକୁ ଏହାର ଆକାର ସହିତ ଆମେ କ'ଣ କରୁଛନ୍ତି ତୁଳନା କରୁଛନ୍ତି, ହେଲା। ତେଣୁ ଯଦି କୁହାଯିବ ଜୋଗ୍ରାଫିକାଲ କଣ୍ଡିସନ ମାନେ ଯଦି ଆମେ କହିବା ଯଦି ପାରାଲାଲ୍ସ ଏବଂ ମେରିଡ଼ିଆନ୍ସ ଆମେ ଗ୍ଲୋବ୍ ସାହାଯ୍ୟରେ ଏଗୁଡ଼ାକ ଜାଣିପାରିବା, ଆମେ ଯେଉଁଟା କହୁଛନ୍ତି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ହେଲା, ବା ଯେଉଁଟାକୁ ଆମେ କହୁଛନ୍ତି ଅକ୍ଷାଂଶ ଆଉ ଦ୍ରାଘିମା, ତେଣୁ ଗ୍ଲୋବ୍ ମାଧ୍ୟମରେ ବି ଜାଣିପାରିବା। ଆଉ କ'ଣ ନା ଇଟି ଲୁକେଟ୍ସ ଦ ପ୍ଲେସ୍ ଅନ୍ ଇଟ୍, ଆଉ କ'ଣ ବିଭିନ୍ନ ପ୍ରକାର ଦେଶ ମହାଦେଶ କଥା ବି ଆମେ କ'ଣ କରିପାରିବା ଗ୍ଲୋବ୍ ମାଧ୍ୟମରେ ଜାଣିପାରିବା, ହେଲା। ତାପରେ ଦେଖ ଏକ୍ସିସ୍ କାହାକୁ କୁହନ୍ତି, ଅକ୍ଷ କାହାକୁ କୁହନ୍ତି, ତେଣୁ ଅକ୍ଷ ହେଉଛି କ'ଣ ନା ଗ୍ଲୋବ୍ଟି ଏକ ଅକ୍ଷ ଦ୍ୱାରା ସଂଯୁକ୍ତ, ବା ଯେଉଁଟାକୁ ଆମେ କହୁଛନ୍ତି ଇମାଜିନାରୀ ଲାଇନ୍, ଇମାଜିନାରୀ ଲାଇନ୍ ମାନେ ଗୋଟେ କାଳ୍ପନିକ ରେଖା, ହେଲା, ଯାହା ଚାରିପଟେ କ'ଣ କରୁଛି ସେ ଗ୍ଲୋବ୍ଟି ବୁଲୁଛି, କିନ୍ତୁ ବାସ୍ତବରେ ପୃଥିବୀର ଏପରି କୌଣସି ଏକ ଇମାଜିନାରୀ ଲାଇନ୍ ନାହିଁ ବା ଅକ୍ଷ ନାହିଁ ଯେ ପୃଥିବୀ କ'ଣ କରୁଛି ବୁଲୁଛି, କିନ୍ତୁ ଇଏ କ'ଣ କରେ ନା ଅକ୍ଷଟା ପୃଥିବୀ ସହିତ ଟିଲ୍ଟେଡ଼୍ ହେଇକି ମାନେ ଯେଉଁଟା ହେଉଛି ଆମର ଟିକିଏ ବକ୍ର ହେଇକି ବା ବଙ୍କେ ହେଇକି ରହିଛି, ହେଲା। ଦେଖ ଆଉ କ'ଣ ଦେଖାଯାଏ ନା ଗ୍ଲୋବ୍ରେ ଦୁଇଟା ପଏଣ୍ଟ ଦେଖାଯାଏ, ଯେଉଁ ଉପର ପଏଣ୍ଟଟାକୁ କୁହନ୍ତି ନର୍ଥ ପୁଲ୍, ସେଟାକୁ ପୁଲ୍ ବୋଲି କୁହାଯାଏ, ବା ଯେଉଁଟାକୁ ଆମେ କହୁଛନ୍ତି ମେରୁ ବୋଲି କହୁଛନ୍ତି, ତଳଟାକୁ କୁହନ୍ତି ସାଉଥ୍ ପୁଲ୍, ବା ଯେଉଁଟାକୁ ଆମେ କୁହନ୍ତି ଉତ୍ତର ମେରୁ, ଆଉ ଗୋଟାକୁ କହୁଛନ୍ତି ଦକ୍ଷିଣ ମେରୁ, ହେଲା। ଉତ୍ତର ମେରୁ ଆଉ ଗୋଟେ ହେଲା ଆମର ଦକ୍ଷିଣ ମେରୁ, ହେଲା। ଚାଲ ତାର ଗୋଟେ ମାନେ ସଠିକ୍ ଫିଗର୍ ଦେଖିବା, ଦେଖ ଏଇ ଫିଗର୍କୁ ଦେଖ, ଏଇ ଗ୍ଲୋବ୍ର ଏଇଟା ହେଉଛି ଗ୍ଲୋବ୍ର ଫିଗର୍, ହେଲା। ତେଣୁ ଏଇଟା ହେଉଛି ଗ୍ଲୋବ୍ର ଫିଗର୍, ଦେଖ ଗୋଟେ ଗୋଟେ ପାର୍ଟ ମୁଁ କହୁଛି, ଏଇଟା ଯଦି ପୃଥିବୀ ହୁଏ, ଏଇଟା ଯଦି ପୃଥିବୀ ହୁଏ ତ ପୃଥିବୀର ଏଇଟା ହେଉଛି ଆମର କ'ଣ ଏକ୍ସିସ୍, ହେଲା। ଏଇଟା ହେଉଛି ଏକ୍ସିସ୍ ଯେଉଁଟାକି କ'ଣ ହେଇଛି ପୃଥିବୀ, ମୁଁ କହିଥିଲି ଟିକିଏ ଟିଲ୍ଟେଡ଼୍ ହେଇକି ରହିଛି, ଟିକିଏ ବକ୍ର ହେଇକି ରହିଛି, ହେଲା। ତେଣୁ ଉପରଟା ହେଉଛି ଗୋଟେ ପୁଲ୍, ତଳଟା ହେଉଛି ଗୋଟେ ପୁଲ୍, ମୁଁ ଯେଉଁଟାକୁ କହିଲି ଉପରଟା ନର୍ଥ ପୁଲ୍ କୁହନ୍ତି, ତଳଟାକୁ କ'ଣ କୁହନ୍ତି ସାଉଥ୍ ପୁଲ୍, ହେଲା। ଏବଂ ଦେଖ ଏଇଟାକୁ କୁହନ୍ତି ଜୋଗ୍ରାଫିକ୍ କୋଅର୍ଡ଼ିନେଟ୍ ବୋଲି କୁହନ୍ତି, ଜୋଗ୍ରାଫିକ୍ କୋଅର୍ଡ଼ିନେଟ୍ ମାନେ ଏଇଠୁ ସବୁ ମାପ ଆରମ୍ଭ ହୁଏ, ଯେଉଁଟା ହେଉଛି ଆମେ ଯେରକମ ଗୋଟେ କାର୍ଟେସିଆନ୍ କୋଅର୍ଡ଼ିନେଟ୍ ସିଷ୍ଟମରେ ଯେଉଁଗୁଡ଼ା ମାପ ଆରମ୍ଭ କରନ୍ତି ଏଇଟାକୁ ଜିରୋ ବୋଲି ନିଅନ୍ତି, ଏଇଟା ମୂଳବିନ୍ଦୁ ବୋଲି କୁହନ୍ତି, ଏଇଟା ହେଉଛି ପୃଥିବୀର ମୂଳବିନ୍ଦୁ, ବା ଯେଉଁଟାକୁ ଜୋଗ୍ରାଫିକ୍ ବା ଜିଓଗ୍ରାଫିକ୍ କୋଅର୍ଡ଼ିନେଟ୍ ବୋଲି ତାକୁ କୁହାଯାଏ, ହେଲା। ଏଇଟା ତ ଫ୍ରେମ୍ ମାନେ ଏଇଟା ତା ଗୋଟେ ଫ୍ରେମ୍ ଦେଇକି ରଖାଯାଇଛି, ଏବଂ ଏହାର ନାଁ ହେଉଛି ଇକ୍ୟୁଟର। ତ ଆଗକୁ ଆଗକୁ ଗଲେ ଆମେ ପଢ଼ିବା, ହେଲା। ଚାଲ ନେକ୍ସଟ କ'ଣ ଅଛି ଦେଖ, ଯଦି ଆମେ ଏକ୍ସିସ୍ ଅଫ୍ ଆର୍ଥ କଥା କହିବା, ତ ଏକ୍ସିସ୍ ଅଫ୍ ଆର୍ଥ ମୁଁ କହିଲି ଯେଉଁ ଅକ୍ଷ କଥା ଯଦି କୁହାଯିବ, ଏଇଟା ହେଉଛି ଗୋଟେ ଇମାଜିନାରୀ ଲାଇନ୍ରେ, ଏଟାକୁ ଗୋଟେ କାଳ୍ପନିକ ରେଖା ସହିତ କ'ଣ କରାଯାଇଛି ତୁଳନା କରାଯାଇଛି, ଯାହାକି କିଛି ବକ୍ର କରିକି ହିଁ ରହିଛି, ହେଲା। ତେଣୁ ଦେଖ ତେଣୁ ଆମକୁ ଯଦି କୁହାଯିବ ଭୂମି ସହିତ ଏଇ ଯେଉଁ ଅକ୍ଷଟା କେତେ ଡିଗ୍ରୀ ବକ୍ର ହୋଇକି ରହିଛି, ଏଇଟା ଯଦି ଭୂମି ହୁଏ ଏଇଟା କେତେ ଡିଗ୍ରୀ ବକ୍ର ହୋଇକି ରହିଛି, ମନେ ରଖ ଏଇଟା 23.5 ଡିଗ୍ରୀ, କେତେରେ 23.5 ଡିଗ୍ରୀ, କେତେ ଡିଗ୍ରୀରେ 23.5 ଡିଗ୍ରୀ କ'ଣ ହେଇଛି ଭୂମି ସହିତ ଆନିତ ହୋଇକି ରହିଥାଏ, ଆଉ ଯଦି କୁହାଯିବ ଆଙ୍ଗଲ୍ ବିଟୁଇନ୍ ଦ ଏକ୍ସିସ୍ ଆଣ୍ଡ ଦ ଅର୍ବିଟାଲ୍ ପ୍ଲେନ୍, ସେ ଯେଉଁ ବୁଲୁଛି ପୃଥିବୀ ଯେଉଁ ଅର୍ବିଟ୍ରେ ବୁଲୁଛି ତାହା ସହିତ ପୃଥିବୀ ବା ପୃଥିବୀର ଯେଉଁ ଅକ୍ଷଟା କେତେ ଡିଗ୍ରୀ କୋଣ କରିକି ରହିଛି, ଏଇଟା 650 ଡିଗ୍ରୀ କୋଣ କରିକି ରହିଛି, କେତେ ଡିଗ୍ରୀ 650 ଡିଗ୍ରୀ କୋଣ କରିକି ରହିଛି ପୃଥିବୀ, 650 ଡିଗ୍ରୀ କୋଣ କରିକି ରହିଛି, ହେଲା। ଦେଖ ଏଇଠି ଦେଇଛି ଫିଗର୍ଟାକୁ ଟିକିଏ ଭଲସେ ଟିକିଏ ଲକ୍ଷ୍ୟ କର, ଦେଖ ଏ ଫିଗର୍ରେ ଦେଖ ଏଇଟା ହେଉଛି ଆମର କ'ଣ ରେ ଏକ୍ସିସ୍ ନା, ଏଇଟା ଏକ୍ସିସ୍, ଏଇଟା ହେଉଛି କ'ଣ ପୃଥିବୀ, ତେଣୁ ଦେଖ ଏଇଠି ଦେଇଛି ଦେଖ ଏଇଟା ହେଉଛି କ'ଣ ଇକ୍ୟୁଟର ବୋଲି କୁହନ୍ତି ତାକୁ, କ'ଣ କୁହନ୍ତି ଇକ୍ୟୁଟର, ତେଣୁ ଇକ୍ୟୁଟର ବିଷୁବ ରେଖା ସହିତ
এই এক্সিসটা এক্সিসটা এইটু এণিকি এইটাকে যদি এইটা যদি মূল এক্সিস বলে ধরা যাই বাস্তবের এটা কত ডিগ্রি কোণ করে রয়েছে কহিলি 23.5 ডিগ্রি কোণ করে রয়েছে কিন্তু যদি দ প্লেন অফ দ আর্থ অরবিট যদি এই এই ইয়া সহ তুলনা করা হইতা এটা 650 ডিগ্রি কোণ করি হি রয়েছে হল তাপরে আসিলা প্যারালালস অফ ল্যাটিচুড তাপরে আসিলা প্যারালালস অফ দ ল্যাটিচুড তারমানে যে ল্যাটিচুড রেখা আমি কাহাকু দেখ বাস্তবরে ল্যাটিচুড কাহাকু কুয়াযায় হল ল্যাটিচুড বা যেটাকে আমি ওড়িয়ার কোণ কৌছন্তি কোণ কৌছন্তি অক্ষাংশ হল অক্ষাংশ কাহু কুহতি না তো অ্যাঙ্গুলার ডিস্টান্স মেজর্ড দ নর্থ নর্থ অর সাউথ নর্থ অর সাউথ অফ দ ইকুয়েটর বড়িয়া কথাটা কহিলা এই পৃথিবীটাকে টিকিয়ে লক্ষ্য এই যে ফিগরটা টিকিয়ে লক্ষ্য কর আমি যদি কহবা এইটা হচ্ছে কোণ নর্থ কিংবা এইটা হচ্ছে কোণ সাউথ তার মানে এই পৃথিবীর কেন্দ্রর আমি নর্থরু কিছু গোটে বিন্দু নেবা মনে কর এই জায়গায় গোটে বিন্দু নেলি মনে কর কিংবা নর্থ রু নেই গোটে সাউথর গোটে বিন্দু নেলি তেমন ইয়ে পৃথিবী কেন্দ্রর যেতে ডিগ্রি কোণ করিকি রুহে কাহ সহ ইকুয়েটর সহ এইটা ইকুয়েটর এইটাকে কোণ কুহতি ইকুয়েটর বলে কুহতি হল যার যেটা কি হচ্ছে মূলবিন্দু মু কহিকি আসলে এটা হচ্ছে 0 ডিগ্রি সবুলে রই থাকে তেমন ইয়ে যেতে ডিগ্রি কোণ করিকি রহিলা বা যে কৌণিক দূরতাটা রহিলা সে কৌণিক দূরতাটাকে আমি কোণ কুহতি অক্ষাংশ বলে কোণ কোণ কুহতি অক্ষাংশ বলে কোণ কিন্তু যদি সেই যে বিন্দুগুড়া আমি জুড়ি দেবা নর্থরু হো কিংবা সাউথরু হো যদি আমি এই বিন্দুগুড়া কোণ করা জুড়ি দেবা তাহলে আমি যে রেখাগুড়া পাইবা সে রেখাগুড়া অক্ষাংশ রেখা বলে কোণ দেখ এইটি গোটে অছি 10 ডিগ্রি এপটে গোটে 10 ডিগ্রি তেমন এইটু এটিকে আমি কোণ কলি জয়েন কলি তেমন এই যে রেখাগুড়া মু জয়েন কলি এই যে রেখাগুড়া এটা নর্থরে কলি এটা এইটি কোটি সাউথরে কলি তেমন এই এইগুড়া কুহতি অক্ষাংশ রেখা অক্ষাংশ বলে কুহতি অক্ষাংশটা হচ্ছে কোণ না এটা গোটে অ্যাঙ্গুলার ডিষ্টান্সটা এটা হচ্ছে গোটে কৌণিক দূরতা বুঝলা এইগুড়া অক্ষাংশ রেখা বলে কুহতি কিন্তু এই যে ডিগ্রিরে পরিমাপ হয়েছি সে ডিগ্রি গুড়া আমি কোণ কুহতি অক্ষাংশ বলে কুহতি দেখ আমি সেই প্যারালাল বাবদে জাঁয়া যে অক্ষাংশ রেখা বাবদে জাঁয়া লাইন্স কনেক্টিং অল পয়েন্টস অন দ সেম ল্যাটিচুড সেম ল্যাটিচুড্রে সেম ল্যাটিচুড্র অর্থ সমান অক্ষাংশে সমান অক্ষাংশে যদি আমি সেই পয়েন্ট গুড়া নিয়ে আমি যদি কোণ করা গোটে লাইন কাটবা সেইটাকে আমি কোণ কুহতি অক্ষাংশ রেখা বলে কুহতি তার মানে মনে কর এইটা হল কোণ পৃথিবী পৃথিবীর এইটা কোণ ইকুয়েটর বিষুবৃত বা বিষুবরেখা বলে কুহতি যেটা 0 ডিগ্রি হি আমি কাল্কুলেট করতে মনে কর এইটি গোটে পয়েন্ট নেলি যেটা হচ্ছে মনে কর 30 ডিগ্রি রয়েছে এটি সেভাবে পয়েন্টের 30 ডিগ্রি রয়েছে তেমন এই পয়েন্টর এই পয়েন্টক যে কনেক্ট কলি যে লাইনটা আসিলা সেই লাইনটাকে আমি কোণ কুহতি অক্ষাংশ রেখা বলে কুহতি হল এবং দেখ প্যারালাল টু দ ইকুয়েটর অ্যান্ড অল ল্যাটিচুডস এবং এগুড়া দেখবাকে কমিটি না সার্কুলার লাইন হল এবং এগুড়া মেজর করতে কাহ কাহ ভিতরে না সবুলে মনে রখ এগুড়ি 0-90 ডিগ্রি ভিতরে হি রয়েছে দেখ এটা যদি 0 হল এইটু এইটু এত মাপা যাইপার এটা বি সেবে এইটু এত মাপা এইটা 0 হলে এইটা কত ডিগ্রি 90 ডিগ্রি এটা 90 ডিগ্রি নর্থক রহিলা এটি সেরকম 0 কত ডিগ্রি 90 ডিগ্রি হল এবং মনে রখ সবুলে ইস্ট রু ওয়েস্ট ডিরেকশনকে এগুড়া হি রই থাকে এবং যদি কুয়াযিব গোটে ডিগ্রি ল্যাটিচুডর মূল্য কত গোটে ডিগ্রি ল্যাটিচুডর মূল্য হচ্ছে 111 কিলোমিটর এটা সিটি পরীক্ষার আসি হল এটাকে টিকি ভালসে মনে রাখিকি যাবে হল দেখ দ ডিষ্টান্স বিটুইন দ টু প্যারালালস ইজ অলওয়েজ ইকুয়াল এই যে ডিষ্টান্স আমি নৌচি এই ডিষ্টান্স এই ডিষ্টান্স সবুলে এই ডিষ্টান্স হচ্ছে সমান এবং সবুলে এটা মানে এক এক ডিগ্রি অন্তরে হি কোণ করে থাকে টণা হয়ে থাকে হল এবং যদি কুয়াযিব এমানকর দৈর্ঘ্য বিশেষ করে কোণ হয়ে থাকে পুল আড়ক গেলে এমানকর দৈর্ঘ্য গুড়া কোণ হয়ে থাকে ডিক্রিজ যাই থাকে কিন্তু যদি পুলর ইকুয়েটর আড়ক আমি আসবা বা বিষুবরেখা আড়ক আসবা এমানকর দৈর্ঘ্য কোণ হয়ে থাকে পড়ি থাকে তাহলে পুল আড়ক গেলে কমি থাকে ইকুয়েটর পুল আড়ি গেলে কমি থাকে কিন্তু যদি পুল ইকুয়েটর গুড়ি আসবা মানে বড়ি থাকে তবে এবার দেখবা তো বাস্তবরে আমার যে পৃথিবী কতটি প্যারালাল লাইন অছি বা যেটাকে আমি কোচি অক্ষাংশ রেখা কতটি অছি হল তো পৃথিবী কথা যদি কুয়াযিব বাস্তবরে এটি কতটি অছি দেখ কেমি কাল্কুলেট করুছি
ଏଇଟା ପୁଲ୍, ତାହେଲେ ଏଉଟା ଏତିକ କେତେ ଲବେ, ଏପଟରେ ବି ଲବେ, ତାହେଲେ ଲବେ ପ୍ଲସ୍ ଲବେ କେତେ ହେଲା 180। ତା ସହିତ ଏଇଟାକୁ ନେବିନି କିରେ, ଜିରୋ ଡିଗ୍ରୀଟା ଗୋଟେ କ'ଣ ହେବନି କି, ଜିରୋ ଡିଗ୍ରୀଟା ଗୋଟେ କେଟା ସବୁଠାରୁ ବଡ଼, ଏଇଟା ସବୁଠାରୁ ବଡ଼ ଅକ୍ଷାଂଶ ବୋଲି କୁହନ୍ତି ତାକୁ, ଅକ୍ଷାଂଶ ରେଖା। ତେଣୁ ଇକ୍ୱେଟର୍ଟା ଗୋଟେ ନେଲେ 180, କେତେ ହେଲା 180। ବାସ୍ତବରେ ଯେଉଁ ପୋଲ୍ ଦୁଇଟା ରହିଛି, ସେ ପୋଲ୍ ଦୁଇଟା ଦୁଇଟି ବିନ୍ଦୁ, ପୁଲ୍ ବୋଲି ତ ସେଇ ଯୋଗୁଁ ତାଙ୍କୁ କୁହାଯାଇଛି ନା, ତେଣୁ ସେଇ ଯେଉଁ ବିନ୍ଦୁ ଗୁଡ଼ାକୁ କେବେ ଲାଇନ୍ ହୋଇପାରିବ ନାହିଁ, ଆମେ ରେଖା କଥା କହୁଛନ୍ତି, ଅକ୍ଷାଂଶ ରେଖା। ତେଣୁ ଏଠୁ କ'ଣ କରାଯିବ, ଦୁଇ ଫେଡ଼ାଯିବ। ତେଣୁ ଆଉ କେତେଟା ରହିଲା, 179, 179 ରହିଲା, ଏଇଟା ମନେ ରଖିବ ହେଲା। ତାପରେ ଦେଖ ଇକ୍ୱେଟର୍ କଥା କହୁଛି, ତ ଇକ୍ୱେଟର୍ କଥା ଯଦି ଆମେ କହିବା, ଦ ଲାର୍ଜେଷ୍ଟ ଅଫ୍ ଅଲ୍ ସର୍କିଲ୍ସ, ଯେତିକ ବୃତ୍ତ ରହିଛନ୍ତି ବା ଯେତିକ ରେଖା ରହିଛନ୍ତି ପୃଥିବୀର, ସବୁଠାରୁ ବଡ଼ ରେଖା ବା ଗ୍ରେଟେଷ୍ଟ ସର୍କିଲ୍ ବୋଲି ତାକୁ କୁହନ୍ତି। ଏବଂ ମନେ ରଖ ୟାର ସର୍କମ୍ଫେରେନ୍ସ ହେଉଛି 360 ଡିଗ୍ରୀ, ଟୋଟାଲ୍ ହେଉଛି କେତେ, 360 ଡିଗ୍ରୀ। ଏବଂ ଦେଖ ଇକ୍ୱେଟର୍ ଡିଭାଇଡ୍ସ ଦ ଆର୍ଥ ଇନ୍ ଟୁ ଟୁ ଇକ୍ୱାଲ୍ ହେମିସ୍ଫିୟର୍। ଇକ୍ୱେଟର୍ର କାର୍ଯ୍ୟ ହେଉଛି, ଇଏ କ'ଣ କରୁଛି, ପୃଥିବୀକୁ ଦୁଇଟି ଗୋଲାର୍ଦ୍ଧରେ ପରିଣତ କରୁଛି। ଏଇଟା ଉପରେ ରହୁଛି କ'ଣ, ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ଦକ୍ଷିଣ। ତେଣୁ ଉପରକୁ ଯିଏ ରହିଲା ତାକୁ କୁହନ୍ତି ଉତ୍ତର ଗୋଲାର୍ଦ୍ଧ, ତଳଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ ହେଲା। ତାପରେ ଦେଖ ଇମ୍ପୋର୍ଟାଣ୍ଟ ପାରାଲାଲ ଅଫ୍ ଲାଟିଚ୍ୟୁଡ଼, ଦେଖ ଆଉ କେତେକ ରିଜିଅନ୍ ଆମେ ଦେଖିବା ଏଇଭଳିଆ ହିଁ ରହିଛି। ଦେଖ ମୁଁ କହୁଛି, ଦେଖେଇ ଦେଉଛି, ଦେଖ ଯଦି ଏଇଟା ପୃଥିବୀ ହୁଏ, ଯଦି ଏଇଟା ଟୋଟାଲ୍ ପୃଥିବୀ ହୁଏ, ତେଣୁ ପୃଥିବୀର ଏଇଟା ହେଉଛି କ'ଣ, ଇକ୍ୱେଟର୍। ତେଣୁ ଏଉଟୁ ଯଦି ଏଇଟୁ ଯଦି 23.5 ଡିଗ୍ରୀ ରହିବ ଗୋଟେ ଅକ୍ଷାଂଶ ରେଖା, ତେଣୁ ଏଇ ଯେଉଁ ରିଜିଅନ୍ଟା ରହିଲା, ମାନେ ବିଶ୍ୱବୃତ୍ତରୁ ଏଇ ଯେଉଁ ରିଜିଅନ୍ଟା ରହିଲା, ଏଇଟାକୁ ମୁଁ କେତେ ଥର କହିଛି, ତେଣୁ ଏଇଟାକୁ କୁହନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର। ତଳେ ବି ସେଭଳିଆ ଏଇଟା ନର୍ଥ ଆଡ଼ିକି ରହିଛି, ସାଉଥ୍ର ବି ସେଭଳିଆ ଯଦି 23.5 ଡିଗ୍ରୀ କରିକି ରହିଲା, ଏଇଟାକୁ କୁହନ୍ତି ଟ୍ରପିକ୍ ଅଫ୍, ଏଇଟାକୁ କ'ଣ କୁହନ୍ତି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଏଇଟାକୁ ଉପରଟାକୁ କ'ଣ କୁହନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର, ତଳଟାକୁ କ'ଣ କୁହନ୍ତି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଏହାର ଅର୍ଥ ହେଉଛି ଉପରଟାକୁ କହନ୍ତି କର୍କଟ କ୍ରାନ୍ତି, ତଳଟାକୁ କହନ୍ତି ମକର କ୍ରାନ୍ତି ହେଲା। ତାପରେ ଯଦି କହିବା 650 ଡିଗ୍ରୀ କଥା କହିବା, 650 ଡିଗ୍ରୀଟାକୁ କ'ଣ କୁହନ୍ତି, ଦେଖ ଏଇଟାକୁ ଦିଏ ଉପରଟାକୁ କୁହନ୍ତି ଆର୍କିଟିକ୍ ସର୍କିଲ୍, ତଳଟାକୁ କୁହନ୍ତି ଆଣ୍ଟାର୍କଟିକ୍ ସର୍କିଲ୍। ତା ମାନେ ଉପରଟାକୁ କୁହନ୍ତି ସୁମେରୁ ବୃତ୍ତ, ତଳଟାକୁ କୁହନ୍ତି ଏଇଟାକୁ କୁହନ୍ତି, ଏଇଟାକୁ କୁହନ୍ତି ସୁମେରୁ ବୃତ୍ତ, ଏଇଟାକୁ କୁହନ୍ତି କୁମେରୁ ବୃତ୍ତ ହେଲା। ବୁଝିହେଲା ନା ବୁଝିହେଲାନି? ଏବଂ ଯଦି ପୋଲ୍ କଥା କୁହାଯିବ, ଏଇଟା ପୁଲ୍ କଥା କୁହାଯିବ, ଉପରଟାକୁ କୁହନ୍ତି ନର୍ଥ ପୁଲ୍, 90 ଡିଗ୍ରୀ ହେଇକି ରହିଲା, ତଳଟାକୁ କୁହନ୍ତି ସାଉଥ୍ ପୁଲ୍ ହେଲା। ଇଏ ହେଉଛି ଆମର କ'ଣ, ଇମ୍ପୋର୍ଟାଣ୍ଟ ଅକ୍ଷାଂଶ ରେଖା ହେଲା। ତାପରେ ଦେଖିବା ଯେଉଁ ତାପମଣ୍ଡଳ ରହିଛି ପୃଥିବୀର, ତ ତାପମଣ୍ଡଳ ଗୁଡ଼ାକୁ ଆମେ କିପରି ନିର୍ଣ୍ଣୟ କରନ୍ତି। ଦେଖ ପୃଥିବୀର ତାପମଣ୍ଡଳ କଥା ଯଦି କୁହାଯିବ, ବିଶେଷ କରି ପୃଥିବୀର ତାପମଣ୍ଡଳଟା ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି ବା ସୂର୍ଯ୍ୟଙ୍କର ଯେଉଁ ରଶ୍ମି ରହିଛି, ସେ ସୂର୍ଯ୍ୟ ରଶ୍ମିକୁ ନେଇକି ହିଁ ହେଇଥାଏ ହେଲା। ଦେଖ ଅଲ୍ ପ୍ଲାନେଟ୍ସ ଅଫ୍ ଦ ଆର୍ଥ ଡୁ ନଟ୍ ରିସିଭ୍ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ହିଟ୍ ଫ୍ରମ୍ ଇଟ୍। ସୂର୍ଯ୍ୟଙ୍କଠାରୁ ଯେତିକ ଗ୍ରହ ରହିଛନ୍ତି, ଏଗୁଡ଼ାକ ସବୁ ସମାନ ପରିମାଣରେ କ'ଣ ଗ୍ରହଣ କରନ୍ତି ନାହିଁ, ତାପ ଗ୍ରହଣ କରନ୍ତି ନାହିଁ। ତେଣୁ ବିଶେଷ କରି ଆମେ ଯଦି କହିବା ପୃଥିବୀ କଥା କହିବା, ପୃଥିବୀର ବିଶେଷ କରି 3ଟି ତାପମଣ୍ଡଳ ଅଛି ହେଲା। ତେଣୁ 3ଟି ତାପମଣ୍ଡଳ ଅଛି, ତ ସେଗୁଡ଼ାକୁ ଆମେ କ'ଣ କରିବା, ଗୋଟେ ଗୋଟେ ଆମେ ଆଲୋଚନା କରିବା। ଦେଖ ଦେଖ ଏଇ ଫିଗର୍କୁ ଟିକିଏ ଭଲସେ ଲକ୍ଷ୍ୟ କର। ତେଣୁ ଏଇ ଫିଗର୍ରେ ଦେଖ, ଏଇଟାକୁ କୁହନ୍ତି ଇକ୍ୱେଟର୍। ଇକ୍ୱେଟର୍ରୁ ଯେଉଁ 23 ଡିଗ୍ରୀ ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଯେଉଁଟାକୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ତଳଟାକୁ କୁହାଗଲା, ନର୍ଥରେ ରହିଲା ସାଉଥରେ ରହିଲା, କେତେ ଡିଗ୍ରୀରେ 23.5 ଡିଗ୍ରୀ କରିକି ରହିଲା। ଏଇ ଯେଉଁ ରିଜିଅନ୍ଟା ରହିଲା, ଏଇ ଯେଉଁ ରିଜିଅନ୍ଟା ରହିଲା, ଏଇଟାକୁ କୁହନ୍ତି ହଟ୍ ଜୋନ୍ ବା ଯେଉଁଟାକୁ ଆମେ କ'ଣ କୁହନ୍ତି, ଗ୍ରୀଷ୍ମ ମଣ୍ଡଳ ବୋଲି କୁହନ୍ତି। କାରଣ ଏଇଠି ଦେଖ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଆସିକି ପଡ଼ୁଛି,
ସୂର୍ଯ୍ୟଙ୍କର କିରଣ ଆସିକି ଯେତେବେଳେ ପଡ଼ୁଛି ଡାଇରେକ୍ଟ ପୁରା ତୀର୍ଯ୍ୟକ ଭାବରେ ଆସିକି ପଡ଼ୁଛି, କିନ୍ତୁ ତା ଉପର ରିଜନକୁ ଯେତେବେଳେ ଆସିକି ଦେଖିବା ଏଇଟା କ'ଣ ହେଇଥାଏ, ସାମାନ୍ୟ ସୂର୍ଯ୍ୟଙ୍କ କିରଣ କ'ଣ ହେଇଥାଏ, ଅଳ୍ପ ପରିମାଣରେ କମିଯାଇଥାଏ ଏବଂ ଶେଷରେ ଯାଇକି ଯେଉଁ ରହିଛି ନର୍ଥ ପୋଲ୍ ବା ପୋଲ୍ ପାଖରେ ଟୋଟାଲ୍ ପଡ଼େ ନାହିଁ। ହେଲା, ଦେଖ ତାର ଗୋଟେ ଗୋଟେ ଆଲୋଚନା କରିଦେବା। ଦେଖ ପ୍ରଥମେ ରହିଛି ଟ୍ରପିକାଲ ଜୁନ୍, ଟ୍ରପିକାଲ ଜୁନ୍ କଥା କହୁଛି। ଦେଖ ଟ୍ରପିକାଲ ଜୁନ୍ ବା ଯେଉଁଟାକୁ ଆମେ ହଟ୍ ଜୁନ୍ ବୋଲି କହୁଛନ୍ତି ବା ଯେଉଁଟାକୁ ଗ୍ରୀଷ୍ମମଣ୍ଡଳ କହୁଛନ୍ତି, ଦେଖରେ ଆମେ ଯେଉଁଟାକୁ କହୁଛନ୍ତି ଗ୍ରୀଷ୍ମମଣ୍ଡଳ। ହେଲା, ତ ଗ୍ରୀଷ୍ମମଣ୍ଡଳ ବିଶେଷ କରି ଜିରୋ ଡିଗ୍ରୀ ଯେଉଁ ବିଷୁବରେଖାରୁ ବିଶେଷ କରି 23.5 ଡିଗ୍ରୀ ନର୍ଥକୁ ରହିଛି କିମ୍ବା 23.5 ଡିଗ୍ରୀ ସାଉଥକୁ ରହିଛି। ମୁଁ ଏପରେ ପର୍ଟିକୁଲାର ଚିତ୍ରଟା ଦେଖାଇବି। ହେଲା, ଏବଂ ମନେ ରଖ ସନ୍ ପାଖରୁ ଓଭର ହେଡ଼୍ ଦ ନୁନ୍, ମାନେ ସୂର୍ଯ୍ୟ ପୁରା ମାନେ ଯେତେବେଳେ ଖରାବେଳ ହୋଇଯାଏ ପୁରା ସୂର୍ଯ୍ୟ ତାରି ଉପରେ ହିଁ ରହିଥାନ୍ତି, ମାନେ ସେଇ ବିଷୁବରେଖା ସେଇ ଯେଉଁ ମଣ୍ଡଳ ଭିତରେ ଏଇଟା ହେଉଛି ଇକ୍ୟୁଟର, ତେଣୁ ଏଇଠୁ ଉପରକୁ 23.5 ଡିଗ୍ରୀ ତା'ମାନେ ସୂର୍ଯ୍ୟ ପୁରା ଏଇଠି ହିଁ ଅବସ୍ଥାନ କରିଥାନ୍ତି, ତା'ମାନେ ତାଙ୍କ କିରଣ ଆସିକି ଡାଇରେକ୍ଟ କ'ଣ କରେ ପଡ଼େ। ହେଲା, ଏବଂ ଯଦି କୁହାଯିବ ପୁରା ସୂର୍ଯ୍ୟଙ୍କ ମୁଁ କହିଲେ ଡାଇରେକ୍ଟଲି ଆସିକି ପଡ଼େ, ହେଲା, ତେଣୁ ରିମେନ୍ସ ହଟ୍ ଥ୍ରୁ ଆଉଟ୍ ଦ ଇୟର୍, ତାହେଲେ ପ୍ରତି ମାନେ ବର୍ଷର ସବୁ ସମୟରେ ଏଠି କ'ଣ ହୁଏ, ଗରମ ରୁହେ। ହେଲା, ମନେ ରଖ ଆମ ଯଦି ପୃଥିବୀ କଥା ମାନେ ଆମର ଯଦି ଭାରତ ଇଣ୍ଡିଆ କଥା କୁହାଯିବ, ଭାରତ ବିଶେଷ କରି ସେ ଯେଉଁ କର୍କଟ କ୍ରାନ୍ତି ରହିଛି, କର୍କଟ କ୍ରାନ୍ତିରେ ହିଁ ରହିଛି ଏବଂ ଉତ୍ତର ଗୋଲାର୍ଦ୍ଧରେ ରହିଛି, ଭାରତ ଉତ୍ତର ଗୋଲାର୍ଦ୍ଧରେ ରହିଛି, ଏଇଟା ମନେ ରଖିବ। ହେଲା, ତା'ପରେ ଆସିଲା ହେଉଛି ଆମର ଟେମ୍ପରେଟ୍ ଜୋନ୍, ପରେ ଆସିଲା ହେଉଛି କ'ଣ, ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ ମଣ୍ଡଳ କ'ଣ ନା, ଦେଖ ନାତିଶୀତୋଷ୍ଣ ମଣ୍ଡଳ ବିଶେଷ କରି କେଉଁଠିକି ରହିଛି, ଏଇଟା ହେଉଛି ମଡରେଟ୍ ହିଟ୍। ମଡରେଟ୍ ହିଟ୍ ମାନେ ଯେଉଁଟା ହେଉଛି ନାତିଶୀତୋଷ୍ଣର ଅର୍ଥ ହେଉଛି ନୁହେଁ ଶୀତ କି ନୁହେଁ ଗରମ, ତା'ମାନେ ମଝାମଝି ସ୍ଥାନରେ ରହିଛି, ତା'ମାନେ ଏଠି ସୂର୍ଯ୍ୟଙ୍କ ରଶ୍ମିଟା ବିଶେଷ କରି ଅଳ୍ପ ମାତ୍ରାରେ ହିଁ ପଡ଼ିଥାଏ। ହେଲା, ଏବଂ ଏଇଟା 23 ଡିଗ୍ରୀ ନର୍ଥରୁ 23.5 ଡିଗ୍ରୀ ନର୍ଥରୁ 65.5 ଡିଗ୍ରୀ ହାଫ୍ ନର୍ଥକୁ ରହିଥାଏ, କିମ୍ବା ତଳକୁ ଯଦି କୁହାଯିବ 23 ଡିଗ୍ରୀ ସାଉଥରୁ 65.5 ଡିଗ୍ରୀ ସାଉଥକୁ ହିଁ ରହିଥାଏ। ଦେଖ ଏଇ ଫିଗର୍ଟାକୁ ଟିକେ ଲକ୍ଷ୍ୟ କରିବ, ଏହାପରେ ମୁଁ କହୁଛି। ହେଲା, ତା'ପରେ ରହୁଛି ଲାଷ୍ଟକୁ ରହିଛି ଆମର ଯେଉଁଟାକୁ କୁହନ୍ତି ହିମମଣ୍ଡଳ। ହେଲା, ତେଣୁ ହିମମଣ୍ଡଳ ବିଶେଷ କରି କେଉଁଠି ରହିଛି, ହିମମଣ୍ଡଳ ରହିଛି ମାନେ 65.5 ଡିଗ୍ରୀରୁ ପୋଲ୍ ଆଡ଼ିକି ରହିଛି। ହେଲା, ତେଣୁ 65.5 ଡିଗ୍ରୀରୁ କୁଆଡ଼ିକି ରହିଛି, ପୋଲ୍ ରହିଛି, ଏବଂ ଏଠି ସୂର୍ଯ୍ୟଙ୍କର କିରଣ ଟୋଟାଲ୍ ପଡ଼ିପାରେ ନାହିଁ, ସୂର୍ଯ୍ୟଙ୍କର କିରଣ ଟୋଟାଲ୍ ପଡ଼ିପାରେ ନାହିଁ, ତେଣୁ ଏଠି ସବୁ ସମୟରେ ବରଫ ହିଁ ରୁହେ। ହେଲା, ଦେଖ ଏଇ ଫିଗର୍କୁ ଟିକେ ଲକ୍ଷ୍ୟ କର, ସେ ଯେଉଁ ଜୁନ୍ କଥା ମୁଁ ପଢ଼େଇଲି ସେ ଜୁନ୍ର ଏଇ ଫିଗର୍କୁ ଟିକେ ଲକ୍ଷ୍ୟ କର। ଦେଖ ଦେଖ ଉପରଟା ରହିଛି ନର୍ଥ ପୋଲ୍, ତଳେ ରହିଲା ସାଉଥ୍ ପୋଲ୍। ଏଇଟା ଏଇ ଯେଉଁ ରିଜିଅନ୍ଟାକୁ କହିଲା ଟ୍ରଏଡ୍ ଜୁନ୍। ହେଲା, ଆଉ ଏଇ ଯେଉଁ କଥାଟା କୁହାଗଲା ଟେମ୍ପରେଟ୍ ଜୁନ୍, ଏଇଟାକୁ କୁହାଗଲା କ'ଣ ଟେମ୍ପରେଟ୍ ଜୁନ୍, ଏଇ ଯେଉଁ ରିଜିଅନ୍ଟା, ଏବଂ ଏଇଟାକୁ କ'ଣ କୁହାଗଲା ଫ୍ରଏଡ୍ ଜୁନ୍, ମାନେ ଯେଉଁଟାକୁ ଆମେ କୁହନ୍ତି ହିମମଣ୍ଡଳ। ହେଲା, ବୁଝିପାରିଲ? ତା'ପରେ ଦେଖ ମେରିଡ଼ିଆନ୍ ଅଫ୍ ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ସରିଗଲା, ଏବେ ଆସିବା ଦ୍ରାଘିମା ବା ମେରିଡ଼ିଆନ୍ କଥା ଆମେ କହିବା। ହେଲା, ବା ଯେଉଁଟାକୁ ଆମେ କୁହନ୍ତି ମେରିଡ଼ିଆନ୍, ବା ଯେଉଁଟାକୁ ଆମେ କୁହନ୍ତି ମଧ୍ୟନ୍ତର ରେଖା, ହେଲା ଲଙ୍ଗିଚ୍ୟୁଡ଼ ବୋଲି କୁହନ୍ତି, ବା ଯେଉଁଟାକୁ କୁହନ୍ତି ଦ୍ରାଘିମା ରେଖା। ଦେଖ ମେରିଡ଼ିଆନ୍ ୱାର୍ଡ଼ଟା ବିଶେଷ କରି ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ଯେଉଁ ଲାଟିନ୍ ଶବ୍ଦଟା କ'ଣ ନା ମିଡ଼୍ ଡେ, ମାନେ ମଧ୍ୟାହ୍ନ ଦିନ ଯେଉଁଟାକୁ କୁହନ୍ତି। ହେଲା, ମେରିଡ଼ିଆନ୍ର ଅର୍ଥ କ'ଣ, ମଧ୍ୟାହ୍ନ ଦିନ ରେଖା ବୋଲି କୁହନ୍ତି ତାକୁ। ହେଲା, ତେଣୁ ଦେଖ ଏହାର ଅର୍ଥ ହେଉଛି କ'ଣ, ଏହାର ଅର୍ଥ ହେଉଛି ସନ୍ସ ହାଇଏଷ୍ଟ ପୋଜିସନ୍ ଇନ୍ ଦ ସ୍କାଏ, ଆକାଶରେ ସୂର୍ଯ୍ୟଙ୍କର ସର୍ବୋଚ୍ଚ ଅବସ୍ଥାନଟାକୁ କ'ଣ କୁହନ୍ତି, ମେରିଡ଼ିଆନ୍ ବୋଲି କୁହନ୍ତି ବା ମଧ୍ୟାହ୍ନ ଦିନ ବୋଲି କୁହନ୍ତି। ହେଲା, ତା'ପରେ ଦେଖ ସେମି ସର୍କିଲ୍ ରନିଂ ଥ୍ରୁ ଦ ନର୍ଥ ଆଣ୍ଡ ସାଉଥ୍ ପୋଲ୍ସ ଆଣ୍ଡ କଟିଂ ଦ ଏକ୍ରସ୍ ଦ ଇକ୍ୟୁଟର୍ ଏଟ୍ ଦ ରାଇଟ୍ ଆଙ୍ଗଲ୍। ବଢ଼ିଆ କଥାଟେ କହିଲା, ଏଇଟାକୁ ଯଦି ଆମେ ଗୋଟେ ଏଇଟା ଯଦି ପୃଥିବୀ ହେଲା, ଦେଖ ଟିକେ ବୁଝିବା ପାଇଁ ଚେଷ୍ଟା କର, ଏଇଟା ଯଦି ପୃଥିବୀ ହେଲା ଆମେ ୟା ପୂର୍ବରୁ ଏଇଟା ହେଉଛି କ'ଣ ଇକ୍ୟୁଟର୍, ଯଦି ଆମେ କ'ଣ କରିବା ଇକ୍ୟୁଟର୍ ସହିତ ପରପେଣ୍ଡିକୁଲାର କରିକି ଯଦି ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍କୁ ଯୋଡ଼ିଦେବା,
ସାଉଥ୍ ପୋଲ୍କୁ ଯୋଡ଼ିଦେବା। ତେଣୁ ଏଇଟାକୁ କ'ଣ କୁହନ୍ତି, ଆମର ମେରିଡ଼ିଆନ୍ ବୋଲି କୁହନ୍ତି, ବା ଯେଉଁଟାକୁ କୁହନ୍ତି ମଧ୍ୟମ ଦିନ ରେଖା ବୋଲି କୁହନ୍ତି। ଏବଂ ମନେରଖ, ମଧ୍ୟମ ଦିନ ରେଖା ଏଇଟାକୁ ଜିରୋ ଡିଗ୍ରୀ ବୋଲି ନିଆଯାଇଛି। ଆସନ୍ତାକାଲି ପରୀକ୍ଷାରେ ପଡ଼ିଥିଲା ଯେଉଁ ମେରିଡ଼ିଆନ୍ ଲାଇନ୍ଟା କେତେ ଡିଗ୍ରୀରେ ରହିଛି, ହେଲା ଜିରୋ ଡିଗ୍ରୀ, ମନେ ରଖିବ ହେଲା। ଆଉ ଯଦି ପଚାରିବ କୋଶ୍ଚିନ୍ ବିଷୁବରେଖା ଆଉ ମେରିଡ଼ିଆନ୍ ଲାଇନ୍ ଭିତରେ କେତେ ଡିଗ୍ରୀ ଆଙ୍ଗଲ୍ ହେଉଛି ବା କେତେ ଡିଗ୍ରୀ କୋଣ ହେଉଛି, ଏଇଟା ମନେ ରଖିବ 90 ଡିଗ୍ରୀ, କେତେ ଡିଗ୍ରୀ 90 ଡିଗ୍ରୀ ହିଁ କୋଣ ହିଁ ରହିଥାଏ ହେଲା। ଏବଂ ଦେଖ କଭରେଜ୍ ଆଟ୍ ପୁଲ୍ ଆଣ୍ଡ ଡିଷ୍ଟାନ୍ସ ବିଟୱିନ୍ ଦ ଟୁ କଞ୍ଜିକ୍ୟୁଟିଭ୍ ମେରିଡ଼ିଆନ୍ ଡିକ୍ରିଜ୍ ଟୁୱାର୍ଡ଼ସ୍ ଦ ପୁଲ୍, ପୁଲ୍ ଆଡ଼ିକି କ'ଣ ହେଇଥାଏ, କମିଥାଏ। ଏବଂ ମନେ ରଖ ଏଇଟା ବିଶେଷ କରି କୁଆଡ଼ୁ କୁଆଡ଼ିକି ରହିଥାଏ, 0 ରୁ 180 ଡିଗ୍ରୀ ଭିତରେ ହିଁ ରହିଥାଏ ଏବଂ ଇଷ୍ଟରୁ ୱେଷ୍ଟ ଆଡ଼ିକି ରହିଥାଏ ହେଲା। ଏଇ ଯେଉଁ ପାରାଲାଲ୍ ରେଖା ଗୁଡ଼ାକ ଏଇଗୁଡ଼ାକ ହେଲା 0 ରୁ 180 ଡିଗ୍ରୀ, ଦେଖିପାରୁଛ ନା ଏଇଟା, ଏଇଟାକୁ ଜିରୋ ବୋଲି ଦିଆଗଲା 180 ଡିଗ୍ରୀ ହେଲା। ଦେଖ ପ୍ରାଇମ୍ ମେରିଡ଼ିଆନ୍ କାହାକୁ କୁହନ୍ତି, ପ୍ରାଇମ୍ ମେରିଡ଼ିଆନ୍, ଦେଖ ପ୍ରାଇମ୍ ମେରିଡ଼ିଆନ୍ କାହାକୁ କୁହନ୍ତି ବା ଯେଉଁଟାକୁ କୁହନ୍ତି ପ୍ରଧାନ ମଧ୍ୟମ ଦିନ ରେଖା ବୋଲି କୁହନ୍ତି, ମେରିଡ଼ିଆନ୍ ପାସିଂ ଥ୍ରୁ ଦ ଗ୍ରୀନ୍ ହ୍ୱିଚ୍ ଅବଜରଭେସନ୍ ଲଣ୍ଡନ। ତେଣୁ ଯେଉଁ ରେଖାଟା ଲଣ୍ଡନର ଗ୍ରୀନ୍ ହ୍ୱିଚ୍ ସହର ଦେଇକି ଯାଇଛି, ଲଣ୍ଡନର ଗ୍ରୀନ୍ ହ୍ୱିଚ୍ ସହର ଦେଇକି ଯାଇଛି, ଦେଖ ଏହାଟା ବିଶେଷ କରି କେତେ ଡିଗ୍ରୀରୁ ଆରମ୍ଭ ହୋଇଥାଏ, 0 ଡିଗ୍ରୀ ବୋଲି ବି ଏକୁ କଳ୍ପନା କରାଯାଇଥାଏ। ଏବଂ ଏହାକୁ ଗ୍ରୀନ୍ ହ୍ୱିଚ୍ ମିନ୍ ମେରିଡ଼ିଆନ୍ ବୋଲି ବା ଗ୍ରୀନ୍ ହ୍ୱିଚ୍ ମେରିଡ଼ିଆନ୍ ବୋଲି ବି କୁହାଯାଏ ହେଲା। ଏହାକୁ ଦୁଇ ଭାଗ, ଇଏ କ'ଣ କରେ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ, ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ରିଜିଅନ୍, ଆଉ ଗୋଟେ ହେଉଛି ୱେଷ୍ଟର୍ଣ୍ଣ ରିଜିଅନ୍, ତା'ମାନେ ଗୋଟେ ହେଉଛି ପୂର୍ବ ଗୋଲାର୍ଦ୍ଧ ଆଉ ଗୋଟେ ହେଉଛି ପଶ୍ଚିମ ଗୋଲାର୍ଦ୍ଧରେ ହିଁ ପରିଣତ କରେ ହେଲା। ତା'ପରେ ଦେଖ ଲଙ୍ଗିଚ୍ୟୁଡ଼୍ କାହାକୁ କୁହନ୍ତି, ଲଙ୍ଗିଚ୍ୟୁଡ଼୍ ସେଭଳିଆ ଦ ଆଙ୍ଗୁଲାର୍ ଡିଷ୍ଟାନ୍ସ ଅଫ୍ ଏ ପ୍ଲେସ୍ ଇଷ୍ଟ ଅର୍ ୱେଷ୍ଟ ଅଫ୍ ଦ ପ୍ରାଇମ୍ ମେରିଡ଼ିଆନ୍, ସେ ଏକା କଥା। ତା'ମାନେ ଏଠି କ'ଣ ନେଉଥିଲା, ନର୍ଥ ସାଉଥ୍ ନେଉଯାଉଥିଲା, ଏଠି ତା'ର ଉଲ୍ଟା କଥା, ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ଏ ପ୍ରାଇମ୍ ମେରିଡ଼ିଆନ୍କୁ 0 ଡିଗ୍ରୀ ହିସାବରେ ନେଇକି ଯଦି ଆମେ ଇଷ୍ଟରୁ କିମ୍ବା ୱେଷ୍ଟରୁ, ଏଇଟା ଇଷ୍ଟ ଏଇଟା ୱେଷ୍ଟ, ଏପଟଟା ୱେଷ୍ଟ, ତେଣୁ ଇଷ୍ଟରୁ କିମ୍ବା ୱେଷ୍ଟରୁ ଯଦି ଆମେ କ'ଣ କରିବା, ଏଇ କେନ୍ଦ୍ରରୁ ଯଦି ଆମେ କ'ଣ କରିବା, ସବୁ ଆଙ୍ଗେଲ୍ କାଟିବା ବା ଯେଉଁ ଆଙ୍ଗୁଲାର୍ ଡିଷ୍ଟାନ୍ସ ରହିଲା, ଏଇ ଆଙ୍ଗୁଲାର୍ ଡିଷ୍ଟାନ୍ସ ଗୁଡ଼ାକୁ ଆମେ କ'ଣ କହିବା, ଲଙ୍ଗିଚ୍ୟୁଡ଼୍ ବୋଲି କୁହାଯାଏ। କହିଲେ ତ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ବିଟୱିନ୍ ଟୁ ମେରିଡ଼ିଆନ୍ ଇଜ୍ ଆଟ୍ ଇକ୍ୟୁଟର, ଇକ୍ୟୁଟର କ୍ଷେତ୍ରରେ ଏଇ ଯେଉଁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ, ସେ ଯେଉଁ ମେରିଡ଼ିଆନ୍, ଦୁଇଟା ମେରିଡ଼ିଆନ୍ ଭିତରେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ସବୁବେଳେ ଇକ୍ୟୁଟର କ୍ଷେତ୍ରରେ ହିଁ ହେଇଥାଏ ହେଲା। ଦେଖ ଏ ଫିଗର୍ଟାକୁ ଲକ୍ଷ୍ୟ କର ହେଲା, ଏ ଫିଗର୍ଟାକୁ ଲକ୍ଷ୍ୟ କର, ତେଣୁ ଏଇଟା ହେଉଛି ଆମର କ'ଣ, ଇକ୍ୟୁଟର, ଏଇଟା ହେଉଛି ଆମର କ'ଣ, ପ୍ରାଇମ୍ ମେରିଡ଼ିଆନ୍ ହେଲା। ତା'ପରେ ହେଉଛି ଗ୍ରିଡ଼୍ କାହାକୁ କୁହନ୍ତି, ଗ୍ରିଡ଼୍ ବା ଯେଉଁଟାକୁ ଆମେ ଜାଲକ ବୋଲି କହନ୍ତି, ତ ନେଟୱାର୍କ ଅଫ୍ ଲାଇନ୍ସ, ଏଇ ଯେଉଁ ଦେଖ ଏଇଟାକୁ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ତୁମର ଅକ୍ଷାଂଶ କୁହ ବା ଅକ୍ଷାଂଶ ରେଖା କୁହ ବା ଦ୍ରାଘିମା ରେଖା କୁହ, ପରସ୍ପରକୁ ଛେଦ କରିକି ଯେଉଁ ନେଟୱାର୍କ ବା ଯେଉଁ ଜାଲ ସୃଷ୍ଟି କରନ୍ତି ସେଇଟାକୁ କ'ଣ କୁହନ୍ତି, ଗ୍ରିଡ଼୍ ବୋଲି ହିଁ କହନ୍ତି ହେଲା। ତେଣୁ ଏମାନେ ପରସ୍ପରକୁ କ'ଣ କରନ୍ତି, କ୍ରସ୍ କରନ୍ତି, ଛେଦ କରନ୍ତି ହେଲା, ହରାଇଜେଣ୍ଟାଲି ଆଣ୍ଡ ଭର୍ଟିକାଲି ହେଲା। ତେଣୁ ଇନଷ୍ଟାଣ୍ଟେନିୟସ୍ ସାଇଡ଼୍ ଦ ରାଇଟ୍ ଆଙ୍ଗେଲ, ଏବଂ ପରସ୍ପରକୁ କେଉଁ ଡିଗ୍ରୀରେ କ'ଣ, କେଉଁ ଡିଗ୍ରୀରେ ଛେଦ କରନ୍ତି ନା ପରସ୍ପରକୁ 90 ଡିଗ୍ରୀରେ ହିଁ ଛେଦ କରନ୍ତି ହେଲା। ତା'ପରେ ଦେଖ ଟାଇମ୍ କଥା କହିବା, କନସେପ୍ଟ ଅଫ୍ ଟାଇମ୍, ଦେଖ କନସେପ୍ଟ ଅଫ୍ ଟାଇମ୍ କ'ଣ କହୁଛି, କନସେପ୍ଟ ଅଫ୍ ଟାଇମ୍ କଥା ଯଦି କୁହାଯିବ, ଦେଖ ପୃଥିବୀର ଟୋଟାଲ୍ ପରିଧି କେତେ ଡିଗ୍ରୀ, 360 ଡିଗ୍ରୀ, ଆଚ୍ଛା ଗୋଟେ ଡିଗ୍ରୀ ଯେ 60 ମିନିଟ୍, ଏଇଟା ଧରାଯାଇଛି, ଆଚ୍ଛା ଗୋଟେ ଡିଗ୍ରୀ ଯେ 60 ମିନିଟ୍, ଏବଂ ଗୋଟିଏ ମିନିଟ୍ ଯେ 60 ସେକେଣ୍ଡ, ଏ କଥାକୁ ଆମେ ଜାଣିଛନ୍ତି, ଗୋଟିଏ ମିନିଟ୍ ଯେ 60 ସେକେଣ୍ଡ ହେଲା। ଯଦି ଆମେ ଲୋକାଲ୍ ଟାଇମ୍ କଥା କହିବା, ଆର୍ଥ କମ୍ପ୍ଲିଟ୍ ୱାନ୍ ସ୍ପିନ୍ ବା ରୋଟେସନ୍ ଇନ୍ 24 ଆୱାର୍ସ, ତା'ମାନେ ପୃଥିବୀ 24 ଘଣ୍ଟାରେ ଗୋଟେ ରୋଟେସନ୍ କରୁଛି, ତା'ମାନେ ଗୋଟେ ରୋଟେସନ୍ର ଅର୍ଥ କେତେ, 360 ଡିଗ୍ରୀ, ତା'ହେଲେ 360 ଡିଗ୍ରୀକୁ ନେଉଛି 24 ଘଣ୍ଟା ହେଲା। ତେଣୁ ଯେତେ ତାହେଲେ ଗୋଟେ ଘଣ୍ଟାରେ କେତେ ବୁଲିବ, ଗୋଟେ ଘଣ୍ଟାରେ ବୁଲିବ 360 ବାଇ 24, ଯେ ଆସିବ କେତେ, 15 ଡିଗ୍ରୀ, ତାହେଲେ ଗୋଟେ ଘଣ୍ଟାରେ 15 ଡିଗ୍ରୀ ବୁଲୁଛି, ତା'ମାନେ ଗୋଟେ ଘଣ୍ଟାରେ ଯଦି 15 ଡିଗ୍ରୀ ବୁଲୁଛି, 60 ଘଣ୍ଟାରେ ବୁଲୁଛି, 60 ମିନିଟ୍ରେ ବୁଲୁଛି 15 ଡିଗ୍ରୀ, ତାହେଲେ ଗୋଟେ ମିନିଟ୍ରେ ବୁଲିବ କେତେ, 1 ବାଇ 4 ଡିଗ୍ରୀ, ଏଇଟା କହିବାର ଅର୍ଥ କ'ଣ, ଦେଖ ଆର୍ଥ ରୋଟେଟ୍ସ ଫ୍ରମ୍ ୱେଷ୍ଟ ଟୁ ଇଷ୍ଟ, ମନେ ରଖ ପୃଥିବୀ ସବୁବେଳେ କୁଆଡ଼ୁ କୁଆଡ଼ିକି ପଶ୍ଚିମରୁ ପୂର୍ବକୁ, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ କ'ଣ କରେ, ପୃଥିବୀ ବୁଲେ ହେଲା। ଏବଂ ଲୋକାଲ୍ ଟାଇମ୍ କଥା କୁହାଯିବ, ଯଦି ସେଡ଼ୁ କାଷ୍ଟ ଅଫ୍ ଦ ସନ୍ ସଟ୍ରଷ୍ଟ ଏଟ୍ ନୁନ୍ ଆଣ୍ଡ ସନ୍ ଉଭର ହେଡ଼, ଏବଂ କହିଛି ଦ ପ୍ରାଇମ୍ ମେରିଡ଼ିଆନ୍ 0 ଡିଗ୍ରୀ ହେଜ୍ ଦ ସନ୍ ଏଟ୍ ଦ ହାଏଷ୍ଟ ପଏଣ୍ଟ ଇନ୍ ଦ ସ୍କାଏ, ମନେ ରଖ ଯଦି ସୂର୍ଯ୍ୟ ପ୍ରାଇମ୍ ମେରିଡ଼ିଆନ୍ ଉପରେ ଅବସ୍ଥାନ କଲେ, ତାହେଲେ ସୂର୍ଯ୍ୟ ସବୁଠାରୁ ଅଧିକ
ଅଧିକ ଉଚ୍ଚତାରେ ଅଛନ୍ତି ବୋଲି କ'ଣ କରାଯିବ, ଏଇଟାକୁ କଳ୍ପନା କରାଯାଇଛି ହେଲା। ଦେଖ ଏଇଟା ମୁଁ କହିକି ଆସିଲି ୱେଷ୍ଟ ରୁ ଇଷ୍ଟକୁ ବୁଲନ୍ତି ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ଏବଂ କୁହାଯିବ ଦ ପ୍ଲେସ୍ ଇଷ୍ଟ ଟୁ ଗ୍ରୀନ୍ ହୁଇଚ୍ ୱିଲ୍ ବି ଆହେଡ୍ ଦ ଗ୍ରୀନ୍ ହୁଇଚ୍ ଟାଇମ୍ ଆଣ୍ଡ ପ୍ଲେସ୍ ୱେଷ୍ଟ ଟୁ ୱିଲ୍ ବି ବିହାଇଣ୍ଡ। ତା'ମାନେ ଏହାର କହିବାର ଅର୍ଥ କ'ଣ ହେଉଛି ଦେଖ, କହୁଛି ଯଦି ଗ୍ରୀନ୍ ହୁଇଚ୍ରୁ ଯଦି ଇଷ୍ଟ ଆଡ଼କୁ ଯିବା, ଇଷ୍ଟ ଆଡ଼କୁ ଯିବା ତାହେଲେ ଟାଇମ୍ କ'ଣ କରିବ, ବଢ଼ିବ। ଆଉ ଯଦି ୱେଷ୍ଟ ଆଡ଼କୁ ଯିବା ତାହେଲେ ଟାଇମ୍ କ'ଣ ହେବ, କମିବ। ଏହାର ଅର୍ଥ ହେଉଛି ସେଇଆ। ତା'ପରେ ଦେଖିବା ଷ୍ଟାଣ୍ଡାର୍ଡ଼ ଟାଇମ୍, ଷ୍ଟାଣ୍ଡାର୍ଡ଼ ଟାଇମ୍ କ'ଣ ନା ଲୋକାଲ୍ ଟାଇମ୍, ଯେଉଁଟା କୁହନ୍ତି ଲୋକାଲ୍ ଟାଇମ୍ କ'ଣ ନା ଡିଫରେଣ୍ଟ ଡିଫର୍ସ ଫ୍ରମ୍ ଦ ପ୍ଲେସ୍ ଟୁ ପ୍ଲେସ୍, ଏଇଟାକୁ ଲୋକାଲ୍ ଟାଇମ୍ ବୋଲି କହନ୍ତି। ଲୋକାଲ୍ ଟାଇମ୍, ଲୋକାଲ୍ ଟାଇମ୍ର ଅର୍ଥ କ'ଣ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଭିତରେ ଯେଉଁ ଟାଇମ୍ର ଯେଉଁ ତଫାତଟା ରୁହେ ସେଇଟାକୁ କ'ଣ କୁହନ୍ତି, ଲୋକାଲ୍ ଟାଇମ୍ ବୋଲି କୁହନ୍ତି। ଆଉ ଲାର୍ଜର୍ ଏରିଆ କଥା ଯଦି କୁହାଯିବ, ମୋର୍ ଦେନ୍ ୱାନ୍ ଲୋକାଲ୍ ଟାଇମ୍ ହେଲା, ତେଣୁ ଲାର୍ଜର୍ ଏରିଆରେ କ'ଣ ହୁଏ ନା ଗୋଟେରୁ ଅଧିକ ଲୋକାଲ୍ ଟାଇମ୍ ରହିଥାଏ ହେଲା। ଟୁ ଫଲୋ ଦ ୟୁନିଫର୍ମ ଟାଇମ୍ ଥ୍ରୁ ଆଉଟ୍ ଏ କଣ୍ଟ୍ରି ଅର୍ ରିଜିଅନ୍ ବେଷ୍ଟ ଅନ୍ ଦ ସେଣ୍ଟ୍ରାଲ୍ ମେରିଡ଼ିଆନ୍ ଅଫ୍ ଦ କଣ୍ଟ୍ରି ଅର୍ ରିଜିଅନ୍ ଅର୍ ମେରିଡ଼ିଆନ୍ ଇନ୍ ହୁଇଚ୍ ଦ ମୋଷ୍ଟ ଅଫ୍ ଦ ଇମ୍ପୋର୍ଟାଣ୍ଟ ସିଟି ଇଜ୍ ଲୋକେଟେଡ଼। ତ ଷ୍ଟାଣ୍ଡାର୍ଡ଼ ଟାଇମ୍ କଥା ଯଦି କୁହାଯିବ, ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ମଲ୍ଟିପୁଲ୍ ଅଫ୍ 7.5 ଡିଗ୍ରୀ ଅର୍ ହାଫ୍ ଏନ୍ ଆୱାର୍ ଅର୍ ହାଫ୍ ଏନ୍ ଆୱାର୍। ଦେଖ ଟାଇମ୍ ଜୋନ୍ କଥା ଯଦି କୁହାଯିବ, ଆର୍ଥ କଥା ଯଦି କୁହାଯିବ, ଆର୍ଥ ହେଉଛି 24 ଟାଇମ୍ ଜୋନ୍ରେ ଆର୍ଥକୁ କ'ଣ କରାହେଇଛି, ଭାଗ କରାହେଇଛି। କେତେଟା ନା 24 ଟାଇମ୍ ଜୋନ୍ରେ କ'ଣ କରାହେଇଛି, ଭାଗ କରାହେଇଛି, ପ୍ରତ୍ୟେକ ଗୋଟେ ଗୋଟେ ଘଣ୍ଟା ଲେଖା। ତେଣୁ ଇଜ୍ ଟାଇମ୍ ଜୋନ୍ ହେଜ୍ 15 ଡିଗ୍ରୀ ଲାଟିଚ୍ୟୁଡ଼, ପ୍ରତ୍ୟେକ ଟାଇମ୍ ଜୋନ୍ ପାଇଁ 15 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ଅଛି, ଲଙ୍ଗିଚ୍ୟୁଡ଼ ହେଲା। ଆଣ୍ଡ ଲାର୍ଜ କଣ୍ଟ୍ରିଜ୍ ଲାର୍ଜ ଲଙ୍ଗିଚ୍ୟୁଟନାଲ ଏକ୍ସଟେଣ୍ଡ, ତାହେଲେ ବଡ଼ ବଡ଼ ସହର ପାଇଁ ବଡ଼ ବଡ଼ ଲଙ୍ଗିଚ୍ୟୁଟନାଲ ଏକ୍ସଟେଣ୍ଡ ରହିଛି। ତେଣୁ ଯଦି ଆମେ କହିବା ଦ ମୋର୍ ଦେନ୍ ୱାନ୍ ଟାଇମ୍ ଜୋନ୍, ବଡ଼ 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 ଦେଶମାନଙ୍କରେ କ'ଣ ରହିଛି ନା ବହୁତ ଗୁଡ଼ିଏ ଟାଇମ୍ ଜୋନ୍ ରହିଛି। ଯଦି ଏକ୍ଜାମ୍ପଲ୍ କଥା କୁହାଯିବ, ରୁଷିଆର ହେଉଛି 11 ଟାଇମ୍ ଜୋନ୍ ରହିଛି, ଆଉ ୟୁଏସ୍ରେ 4 ଟାଇମ୍ ଜୋନ୍ ରହିଛି ହେଲା। ଦେଖ ଆଇଏସ୍ଟି କାହାକୁ କୁହନ୍ତି, ଆଇଏସ୍ଟିର ଫୁଲ୍ ଫର୍ମ ମନେ ରଖ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଏବଂ ଲଙ୍ଗିଚ୍ୟୁଟନାଲ ଏକ୍ସଟେଣ୍ଡ ଅଫ୍ ଇଣ୍ଡିଆ ଯଦି କୁହାଯିବ, ଲଙ୍ଗିଚ୍ୟୁଟନାଲ ଏକ୍ସଟେଣ୍ଡ କେତେ ଡିଗ୍ରୀ ଲଙ୍ଗିଚ୍ୟୁଟରେ ରହିଛି ମନେ ରଖ, 68.7 ଡିଗ୍ରୀ ଇଷ୍ଟରୁ 97.25 ଡିଗ୍ରୀ ଇଷ୍ଟ ଆଡ଼କୁ ରହିଛି, କାରଣ ୱେଷ୍ଟରୁ ଇଷ୍ଟ ଆଡ଼କୁ ପୃଥିବୀ କ'ଣ କରେ ବୋଲେ। ଏବଂ ଯଦି ସେଣ୍ଟ୍ରାଲ ମେରିଡ଼ିଆନ୍ କଥା କୁହାଯିବ, ମନେ ରଖ ଭାରତର ସେଣ୍ଟ୍ରାଲ ମେରିଡ଼ିଆନ୍ ହେଉଛି 82 ଡିଗ୍ରୀ ବା 82.5 ଡିଗ୍ରୀ ଇଷ୍ଟ ହେଲା। ତା'ମାନେ ଇଫ୍ ଦ ନୁନ୍ ଏଟ୍ GMT ଯଦି ଗ୍ରୀନ୍ ହୁଇଚ୍ ମିନ୍ ଟାଇମ୍ରେ ଯଦି ବେଳଉଳି ହେଇଥାଏ, ତେବେ ଇଣ୍ଡିଆରେ କ'ଣ ହେଇଥିବ, 5:30 ହେଇଥିବ, 5:30। ଦେଖ ଏଇଟା ହେଉଛି ତା'ର ଟାଇମ୍ ଜୋନ୍କୁ ନେଇକି ହିଁ ହିସାବ କରାଯାଏ। ତା'ପରେ ଆସିଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଟାଇମ୍ ଲାଇନ୍ ଗଲା। ଡେଟ୍ ଲାଇନ୍ଟା ସେଭଳିଆ ଗୋଟେ ହେଉଛି ଇମାଜିନାରୀ ଲାଇନ୍, ଗୋଟେ କାଳ୍ପନିକ ରେଖା, ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲି ଏଗ୍ରିଡ଼, ଯେଉଁଟାକି ହେଉଛି ଇଣ୍ଟରନ୍ୟାସନାଲି ଏଇଟାକୁ କ'ଣ କରାଯାଇଛି, ଗ୍ରହଣ କରାଯାଇଛି 180 ଡିଗ୍ରୀ ମେରିଡ଼ିଆନ୍। ଏବଂ ସମ୍ ଡେରିଭେସନ୍ ଯଦି କୁହାଯିବ, ୱେଷ୍ଟ ଟୁ ଇଷ୍ଟ ଦ ଗୋଇଂ ଅଫ୍ ସରି ଗେନିଂ ଅଫ୍ ୱାନ୍ ଡେ, ଆମେ ଯଦି କ'ଣ କରିବା ପୃଥିବୀର ୱେଷ୍ଟରୁ ଇଷ୍ଟ ରିଜିଅନ୍କୁ ଯିବା ତାହେଲେ ଆମେ ଗୋଟେ ଦିନ ବଢ଼ିବ, ଯଦି ଇଷ୍ଟରୁ ୱେଷ୍ଟ ଆଡ଼କୁ ଯିବା ତାହେଲେ କ'ଣ ହେବ, ଗୋଟେ ଦିନ କମିବ। ଏଇଟାକୁ କ'ଣ କୁହନ୍ତି, IDL ବୋଲି କହନ୍ତି, ବା ଯେଉଁଟାକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ଏଇଟା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହିସାବରେ ଏଇଟାକୁ କ'ଣ କରାଯାଇଛି, କାଲକୁଲେଟ୍ କରାଯାଇଛି ହେଲା। ତେଣୁ ଦେଖ ଇଟ୍ ଇଜ୍ ଏନ୍ ମିଡ଼ିଲ୍ ଅଫ୍ ଟାଇମ୍ ଜୋନ୍ ଆଣ୍ଡ ଚେଞ୍ଜ ଇନ୍ ଦ କ୍ୟାଲେଣ୍ଡର ଡେଟ୍ ଆଣ୍ଡ ନ୍ୟୁ ଚେଞ୍ଜ ଇନ୍ ଦ କ୍ଲକ୍। ଦେଖ ଏଇଟା କେବଳ ହିଁ କ୍ୟାଲେଣ୍ଡରିକାଲି ଚେଞ୍ଜ ହୋଇଥାଏ, କିନ୍ତୁ କ୍ଲକ୍ରେ ଏଇଟା ଚେଞ୍ଜ ହେବ ନାହିଁ, ତା'ପରେ ଘଣ୍ଟାରେ ବା ସମୟରେ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ କେବଳ ଡେଟ୍ରେ ହିଁ ପରିବର୍ତ୍ତନ ହେବ ହେଲା। ଏଇଟା ଦେଖ ଏଇଟା ଆମର ଯେଉଁ ଦେଇଛି, ଏଇଠୁ ଏଣିକି ଗଲେ ଗୋଟେ ଦିନ ବଢ଼ିବ, ଏଇଠୁ ଏଣିକି ଗଲେ ଗୋଟେ ଦିନ କମିବ ହେଲା, ସେ କଥାଟାକୁ ଫିଗର ମାଧ୍ୟମରେ ହିଁ ଦେଇଛି ହେଲା। ଏ ହେଉଛି ତା'ର ଫିଗର। ତେଣୁ ଆମର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ସରିଗଲା, ତ ଭଲ ଭାବରେ ଟିକିଏ ଏଇଟାକୁ ପ୍ରିପେୟାର କରିବେ। ଆଉ ଯଦି ବି ଆପଣଙ୍କର ନୋଟ୍ ଦରକାର, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 4506013445 ଏ ନମ୍ବରରେ କଣ୍ଟାକ୍ଟ କରିବେ, ମୁଁ ଏ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ହେଲା। ଦେଖ ତା'ପରେ ଲେସନ୍3 କ'ଣ ଅଛି ନା ମୋସନ୍ ଅଫ୍ ଆର୍ଥ, ପୃଥିବୀର ଗତି ହେଲା। ଚାଲ ପୃଥିବୀର ଗତି ସମ୍ବନ୍ଧରେ ଜାଣିବା। ଦେଖ ପୃଥିବୀର ବିଶେଷ କରି 2 ପ୍ରକାର ଗତି ଦେଖାଯାଏ, ଗୋଟେ ହେଉଛି କ'ଣ ରୋଟେସନ୍, ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି
रोटेशन को कौन कहते तो रोटेशन को कहते पृथ्वीर आवर्तन काल आवर्तन क्या कहते ना पृथ्वी जी कौन कर निज एक्सीस निज अक्षर बुलव तेटा को तार कौन कहते आवर्तन बोली कहते हैं मन रख पृथ्वी तार निज अक्षर बुलवापी 24 घंटा समय नए जोटा को आम कौन वन रोटेशन कौन जोटा कौन आर्थ डे पृथ्वीर गोटे दिन है तेनाली पृथ्वी जो दिन राति हो तेना 24 घंटे ही होगा डे और नाइट हबार कारण हूँ सहीटा और पृथ्वी कुआड़े बुले आम जानते वेस्ट टू ईस्ट तेनाली उड़िया जी कह पश्चिम रू पूर्व आड़ बुले और आंटी क्लो क्वाइज घंटार विपरीत दिगरे ही बुले एवं एक भी आम पढ़ की आस इनक्लाइड ऑफ अर्थ टिल्टेड विशेष कर तार ऑर्बिटल प्लेन सहित 650 डिग्री कोण करके रुए आदि कह भूमि सहित यहाँ कौन हुए 23.5 डिग्री कोण करके ही रही है द सर्किल दैट डिवाइड्स द डे फ्रॉम नाइट ऑन द ग्लोब दिन राति को जो सर्किल कौन करे भाग करे तमे कौन कहते सर्किल ऑफ इल्यूमिनेशन ये चित्र को लक्ष्य कर यहाँ को कहते सर्किल ऑफ इल्यूमिनेशन तम मैंने यही पटटा हूँ दिन ए पटटा हूँ रात देख नेक्स्ट कौन कौन देख देख ये फिगरटा गोटे भलसे लक्ष्य कर यहाँ जी पृथ्वी है पृथ्वी यहाँ है अक्ष तेणु यहाँ है कौन इक्विटर है तेणु यहाँ हूँ कौन दिन राति को कौन कर दिन राति को अलग करूँ तेणु यहीपटा रहा दिन यहीपटा रहा राति देख अनइक्वाल हिटिंग तो वर्टिकल रेज ओवर द इक्विटर एंड स्टैंड टुवर्ड्स द पोल द टिल्टेड एक्सिस इज ऑलवेज पेंटेड टुवर्ड्स द पोल स्टार्स देख ये हूँ गला आम जो दिन राति हबार मूल कारण हूँ कौन पृथ्वीर आवर्तन है पृथ्वीर आवर्तन तापर चल देखा पृथ्वीर रिवल्यूशन रिवल्यूशन अर्थ कौन है परिक्रमण पृथ्वीर जो परिक्रमण रही बाबद पढ़ा पृथ्वीर परिक्रमण कौन ना द मूवमेंट ऑफ अर्थ अराउंड द सन पृथ्वी सूर्य चारिपटे बुलवा को कौन कहते पृथ्वीर परिक्रमण बोली कहते ये गोटे एलिप्टिकल ऑर्बिट गोटे इन एलिप्टिकल ऑर्बिट पृथ्वी कौन करे गोटे अंडाकृति पथरे कौन करे बुले एवं जब कह जो बुलवापी के दिन समय निए ना 365 दिन 365 1/4 डेज ता मैंने ये जो 1/4 टाक आवर कनवर्ट कर दिया जो यहाँ 365 दिन 6 घंटा है एवं 365 दिन को आम कौन कर गोटे इयर बोली धरी आउ जो 1/4 रहा जो 6 आवर रहा यहाँ कौन हुए लिप इयर में जाकि कौन हुए आड हो जाए जोटा को आम फेब्रुवरी मसटा को 29 दिन हिसाब से कैलकुलेट करते हैं जदि आम देखा चेंज ऑफ सीजन आम विशेषकर एक प्रकार ऋतु देखा जाए गोटे हूँ समर विंटर स्प्रिंग आउट हूँ ऑटमन है तेणु विशेषकर भारत वर्ष कथा कह हला एतिक प्रकार देखा जाए देखो सीजन कथा जी कह ऋतु कथा कह नॉर्दर्न हेमिस्फीयर माने उत्तर गोलार्ध में जो ऋतु देखा जाए तार उलटाटा साउदर्न हेमिस्फीयर माने दक्षिण गोलार्ध में तार उलटाटा देखा जाए ये सीजन रही हबार मूल कारण कौन ना देख मूल कारण हूँ सूर्यंकर जो सॉरी पृथ्वीर जो अवस्थान रही ये कौन हुए जो सूर्य चारिपटे अलग अलग रही थी एर युगर हिं पर देखा जाए थाए है देख तापर है सल्टेसीस् क्या कहते सल्टेसीस् क्या कहते देख ना सल्टेसीस् कहते दैट टाइम ऑफ द ईयर व्वेन द सन वर्टिकली रेज फॉल ओवर वन ऑफ द टू ट्रॉपिक ट्रॉपिक माने अंचल तमें से ही समय को कौन कह जाए सल्टेसीस् क्या जाए जो समय रे कौन हुए ना वर्टिकली सूर्यंकर रश्मि गुड़ाक कौन हुए तीर्यक भाव में पड़े क्या पृथ्वी उपरे एवं देखो सन अपीयर्स टू बी स्टैंड स्टिल एंड एट इट्स हाइट पॉइंट एंड इन इच हेमिस्फीयर प्रति जो जो दुटा हेमिस्फीयर रहा ये हेमिस्फीयर सन अपीयर्स टू स्टैंड स्टिल पूरा सही अवस्थान कला भाया लगे है यदि कह
ଏଇ ଯେଉଁ ରିଜିଅନ୍ କଥା ଯେଉଁ ଆମେ ପଢ଼ିକି ଆସିଲେ ଏହା ପୂର୍ବରୁ, ଗୋଟେ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର୍, ଆଉ ଗୋଟେ ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ହେଲା। ଦେଖ ଟୁ ଟୁ ସଲ୍ଟେସିସ୍ କଥା କଥା ଯଦି କୁହାଯିବ, ଦୁଇଟା ସଲ୍ଟେସିସ୍ ଆମର ଅଛି ପୃଥିବୀରେ, ଗୋଟେ ହେଉଛି ସମର୍ ସଲ୍ଟେସିସ୍ ଗ୍ରୀଷ୍ମ ଅବଧି, ଯେଉଁଟାକି 21 ଫାଷ୍ଟ ଜୁନ୍ରେ ହିଁ ଥାଏ ହେଲା। ଆଉ ଗୋଟେ ଆମର ରହିଛି ୱିଣ୍ଟର ସଲ୍ଟେସିସ୍, ଯେଉଁଟାକି ଆମର 22 ଡିସେମ୍ବରରେ ହିଁ ଦେଖାଯାଏ। ଦେଖ ତା ବାବଦରେ ଟିକେ ଜାଣିବା, ଦେଖ ଏଇ ସମୟରେ ଆକ୍ଚୁଆଲି କ'ଣ ହୁଏ ନା, ଏଇ ସମୟରେ ହୁଏ ନର୍ଦର୍ନ ହେମିସ୍ଫିୟର୍ ଇଜ୍ ଟିଲ୍ଟେଡ୍ ଟୁୱାର୍ଡ଼ସ୍ ଦ ସନ୍, ନର୍ଦର୍ନ ହେମିସ୍ଫିୟର୍ ତେଣୁ ଉତ୍ତର ଗୋଲାର୍ଦ୍ଧ କଥା ଯଦି କୁହାଯିବ, ଉତ୍ତର ଗୋଲାର୍ଦ୍ଧଟା ସାମାନ୍ୟ କ'ଣ ହୋଇଥାଏ, ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଥାଏ ଏବଂ ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ଆସିକି କ'ଣ ପଡ଼େ ନା ଟ୍ରପିକ୍ ଅଫ୍ କ୍ୟାନ୍ସର୍ କର୍କଟ କ୍ରାନ୍ତି ଉପରେ କ'ଣ କରେ ପଡ଼େ, ଏବଂ ସେଇ ଯୋଗୁଁରୁ କ'ଣ ହୁଏ ନା ଏଇ ଜାଗାଟା ଦ ଏରିଆ ନିଅର୍ ଦ ପୁଲ୍, କିନ୍ତୁ ଯଦି କୁହାଯିବ ମେରୁ ଅଞ୍ଚଳରେ ଏଇଟା କ'ଣ ହୋଇଥାଏ ଥଣ୍ଡା ଲାଗେ, କାରଣ ମେରୁ ଅଞ୍ଚଳରେ ଏଠି ଷ୍ଟ୍ରେସ୍ ଯେଉଁଟା ହେଉଛି ବହୁତ କମ୍ ସୂର୍ଯ୍ୟଙ୍କର ରଶ୍ମି ଯାଇକି ପଡ଼େ। ଏବଂ ସମର୍ ଇନ୍ ଦ ନର୍ଦର୍ନ ହେମିସ୍ଫିୟର, ବିଶେଷ କରି ନର୍ଦର୍ନ ହେମିସ୍ଫିୟର କ'ଣ ହୋଇଥାଏ ସମର୍ ହୁଏ ବୋଲି ଆମେ କୁହନ୍ତି ବା ଗ୍ରୀଷ୍ମ ବୋଲି କୁହନ୍ତି। ଏବଂ ଏରିଆ ବିୟଣ୍ଡ ଦ ଆର୍କେଟିକ୍ ସର୍କିଲ୍ କଣ୍ଟେନିଂ ଡେ ଲାଇଟ୍ ଫର୍ ଏବାଉଟ୍ 6 ମନ୍ଥ, ଏଇଟା ବିଶେଷ କରି 6 ମାସ ଧରିକି ହିଁ କ'ଣ କରିଥାଏ ରହିଥାଏ। ଏବଂ ଲଙ୍ଗେଷ୍ଟ ଡେ ଆଉ ସର୍ଟେଷ୍ଟ ଏହି ସମୟରେ କ'ଣ ହୁଏ, ସବୁଠାରୁ ଦିନ ବଡ଼ ହୁଏ ଏବଂ ରାତି କ'ଣ ହୁଏ ଛୋଟ ହୁଏ, ଏବଂ ଯେଉଁଟାକୁ ଆମେ କହୁଛନ୍ତି 21 ଜୁନ୍ ବା 21 ଜୁନ୍ ବୋଲି କହୁଛନ୍ତି। କିନ୍ତୁ ରିଭର୍ସ ତା'ର ଦେଖାଯାଏ ସାଉଦର୍ନ ହେମିସ୍ଫିୟରରେ, ସାଉଦର୍ନ ହେମିସ୍ଫିୟରରେ ତା ରିଭର୍ସ କ'ଣ ଦେଖାଯାଏ, ଆମର ଏଠି ଗ୍ରୀଷ୍ମ ହେଲେ ତାଙ୍କର ୱିଣ୍ଟର, ଆମର ଏଠି ଯଦି ଲଙ୍ଗର ଡେ ହେଉଛି କିନ୍ତୁ ତାଙ୍କର ଏଠି କ'ଣ ହେବ ଲଙ୍ଗର ନାଇଟ୍ ହେବ ଆଉ ସର୍ଟେଷ୍ଟ ଡେ ହେବ ହେଲା। ଦେଖ ଏଇ ଚିତ୍ରଟାକୁ ଟିକେ ଲକ୍ଷ୍ୟ କର, ଏ ଚିତ୍ରଟାକୁ ଲକ୍ଷ୍ୟ କର, ଏଇଟା ସୂର୍ଯ୍ୟ, ସୂର୍ଯ୍ୟଙ୍କର ରେ ଯାଇକି ଡାଇରେକ୍ଟ ଟ୍ରପିକ୍ ଅଫ୍ କ୍ୟାନ୍ସର୍ରେ ପଡ଼ୁଛି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରେ ପଡ଼ୁଛି। ଯେତେବେଳେ ଟ୍ରପିକ୍ ଅଫ୍ କ୍ୟାନ୍ସର୍ରେ ପଡ଼େ ଅତ୍ୟଧିକ ଗରମ ହୁଏ ଏବଂ ସେ ସମୟରେ ଦିନ କ'ଣ ହୁଏ ବଡ଼ ହୁଏ, ଯେଉଁଟାକୁ ଆମେ କହୁଛନ୍ତି ଜୁନ୍ 21। କିନ୍ତୁ ଯେତେବେଳେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରେ ପଡ଼େ ସେ କ'ଣ ହୁଏ, ଆମର ସେଠି ଶୀତ ହୋଇଯାଏ, ଶୀତ ଅନୁଭୂତ ହୁଏ, କାରଣ ଆମ ଭାରତ କଥା ଯଦି କୁହାଯିବ ଏଇଟା ରହିଛି ଟ୍ରପିକ୍ ଅଫ୍ କ୍ୟାନ୍ସର୍ରେ ରହିଛି ହେଲା। ତେଣୁ ଏଇଟା ଡିସେମ୍ବର 22 କଥା କୁହାଯାଉଛି, ଯେଉଁଟାକି ଆମର କ'ଣ ହୁଏ ପ୍ରବଳ ଶୀତ ହୁଏ ସେ ଟାଇମ୍ରେ ହେଲା। ୱିଣ୍ଟର ସିଜନ୍ କଥା ସେଇଆ ହିଁ କହିଲା ହେଲା, ଏକା କଥା ସୂର୍ଯ୍ୟଙ୍କର ରଶ୍ମି ଯାଇକି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରେ ପଡ଼ିବ, ଏଇଟା ସାଉଦର୍ନ ହେମିସ୍ଫିୟର୍ରେ ହିଁ ଦେଖାଯାଏ ହେଲା। ଆମର ଏଠି କ'ଣ ହୁଏ ନା ଲଙ୍ଗର ଡେ ହୁଏ, ସର୍ଟର୍ ନାଇଟ୍ ହୁଏ ହେଲା, ସରି ହଁ ସାଉଦର୍ନ ହେମିସ୍ଫିୟର୍ରେ କ'ଣ ହୁଏ ନା ତାଙ୍କର ଲଙ୍ଗର ଡେ ହୁଏ ଏବଂ ସର୍ଟର୍ ନାଇଟ୍ ହୁଏ, ଏବଂ ରିଭର୍ସ ଦେଖାଯାଏ ନର୍ଦର୍ନ ହେମିସ୍ଫିୟର୍ରେ ହେଲା। ତା'ପରେ ହେଲା ଇକ୍ୟୁନକ୍ସ, କାହାକୁ କୁହନ୍ତି ଇକ୍ୟୁନକ୍ସ, କାହାକୁ କୁହନ୍ତି ଇକ୍ୟୁନକ୍ସ କ'ଣ ନା, ଦେଖ ଇକ୍ୟୁନକ୍ସ କଥା ଆମେ ତ କହିଦେଲେ ୱେଷ୍ଟର୍ନ ରିଜିଅନ୍, ଆଉ ଗୋଟେ ହେଉଛି ଇଷ୍ଟର୍ନ ରିଜିଅନ୍ କଥା କହିଲେ। ଯଦି କୁହାଯିବ ଏଇ ରିଜିଅନ୍ କଥା କୁହାଯିବ ସୂର୍ଯ୍ୟଙ୍କର, ଏଇ ରିଜିଅନ୍ କଥା ଦେଖ, ଏଇ ଯେଉଁ ରହିଲା ନର୍ଥ ଆଉ ସାଉଥରେ ରହିଲା, ଦେଖ ଯେତେବେଳେ ସୂର୍ଯ୍ୟଙ୍କର ନା ପୃଥିବୀର ଅବସ୍ଥାନଟା ନର୍ଥ କିମ୍ବା ସାଉଥ୍ ରିଜିଅନ୍ରେ ରୁହେ, ସୂର୍ଯ୍ୟଙ୍କ କିରଣ ଯାଇକି ଡାଇରେକ୍ଟ ଇକ୍ୟୁଟର୍ରେ ପଡ଼େ, ଏବଂ ଏ ଡାଇରେକ୍ଟ ଇକ୍ୟୁଟର୍ରେ ପଡ଼ୁଥିବା ଯୋଗୁଁ ଏଟାକୁ ଇକ୍ୟୁନକ୍ସ ବୋଲି କୁହାଯାଏ। ଏବଂ ମନେ ରଖ ଏଇ ଇକ୍ୟୁଟର୍ରେ ଯେତେବେଳେ ପଡ଼େ ସେତେବେଳେ ଦିନ ରାତି ସମାନ ହୋଇଯାଏ, ଦିନ ରାତି କ'ଣ ହୋଇଯାଏ ସମାନ ହୋଇଯାଏ, ସବୁବେଳେ ହିଁ ସମାନ ହୋଇଥାଏ। ଦେଖ ସେଇ କଥା କହିଛି, ଦ ସନ୍ ରେଜ୍ ଫଲ୍ସ ଡାଇରେକ୍ଟଲି ଅନ୍ ଦ ଇକ୍ୟୁଟର୍, ପୁରା ଡାଇରେକ୍ଟ ଯାଇକି ଇକ୍ୟୁଟର୍ରେ ପଡ଼ିବ, ଏବଂ ନର୍ଥ ପୁଲ୍ ଆଣ୍ଡ ସାଉଥ୍ ପୁଲ୍ ଏଟ୍ ଇକ୍ୱାଲ୍ ଡିଷ୍ଟାନ୍ସ ଫ୍ରମ୍ ଦ ସନ୍, ସୂର୍ଯ୍ୟଙ୍କ ଠାରୁ ନର୍ଥ ପୁଲ୍ ଆଉ ସାଉଥ୍ ପୁଲ୍ ଇକ୍ୱାଲ୍ ଡିଷ୍ଟାନ୍ସରେ ରହିଥାଏ, ଏବଂ ନନ୍ ଅଫ୍ ଦେମ୍ ଅଲ୍ ଇନ୍କ୍ଲାଇଣ୍ଡ ଟୁୱାର୍ଡ଼ସ୍ ଦ ଅର୍ ଆୱେ ଫ୍ରମ୍ ଦ ସନ୍, ଏମାନେ ଢାଲୁ ହୋଇକି ରହିନଥାନ୍ତି ସୂର୍ଯ୍ୟ ଆଡ଼ିକି, ଏବଂ ଏଠି କ'ଣ ହୁଏ ଇକ୍ୱାଲ୍ ଡେ ହୁଏ ଆଉ ନାଇଟ୍ ହୁଏ ହେଲା। ଯେମିତି ଦୁଇଟା ଅଛି ଇକ୍ୟୁନକ୍ସ, ଆମର ଦୁଇଟା ଦେଖାଯାଏ, ଗୋଟେ ହେଉଛି ସ୍ପ୍ରିଙ୍ଗ ଇକ୍ୟୁନକ୍ସ, ଆଉ ଗୋଟେ ହେଉଛି ଅଟୋମନ୍ ଇକ୍ୟୁନକ୍ସ ହେଲା। ତେଣୁ ଯଥା ବିଶେଷ କରି ସ୍ପ୍ରିଙ୍ଗଟାକୁ କୁହାଯିବ ନର୍ଦର୍ନ ହେମିସ୍ଫିୟର୍ରେ ସ୍ପ୍ରିଙ୍ଗ ଦେଖାଯାଏ, ଆଉ ନର୍ଦର୍ନ ହେମିସ୍ଫିୟର୍ରେ, କିନ୍ତୁ ଯେତେବେଳେ ସ୍ପ୍ରିଙ୍ଗ ନର୍ଦର୍ନ ହେମିସ୍ଫିୟର୍ରେ ଦେଖାଯାଏ ଅଟୋମନ୍ଟା ସେତେବେଳେ କ'ଣ କରାଯାଏ ନା ସାଉଦର୍ନ ହେମିସ୍ଫିୟର୍ରେ ଦେଖାଯାଏ। ଆଉ ସେଇଭଳିଆ ଯଦି ଆମେ କହିବା ଅଟୋମନ୍ ଇକ୍ୟୁନକ୍ସ କଥା ଯଦି କୁହାଯିବ, ସ୍ପ୍ରିଙ୍ଗ ଦେଖାଯିବ ସାଉଦର୍ନ ହେମିସ୍ଫିୟର୍ରେ, ଅଟୋମନ୍ ଦେଖାଯିବ ନର୍ଦର୍ନ ହେମିସ୍ଫିୟର୍ରେ ହେଲା। ତ ଏଇ ହେଉଛି ଆମର ବିଶେଷ କଥା, ତେଣୁ
ଏଇଟା ବିଶେଷ କରି କେତେବେଳେ ଦେଖାଯାଏ ଦିନରାତି ସମାନ ହୁଏ, ମନେ ରଖ ମାର୍ଚ୍ଚ ଏକୋଇଶ, କେବେ ମାର୍ଚ୍ଚ ଏକୋଇଶ, ଏକୋଇଶରେ ଆମର ଦିନରାତି କ'ଣ ହୁଏ, ସମାନ ହୁଏ, ହେଲା। ତାପରେ ଦେଖ ଆମେ ପଢ଼ିବା ଇଣ୍ଡିଆର ଯେଉଁ କ୍ଲାଇମେଟ୍, ଭେଜିଟେସନ୍ ଆଣ୍ଡ ୱାଇଲ୍ଡ ଲାଇଫ୍, ହେଲା। ତେଣୁ ଆମେ ଏଇଟା ପଢ଼ିବା ବର୍ତ୍ତମାନ ଇଣ୍ଡିଆର କ୍ଲାଇମେଟ୍, ଯେଉଁ ଜଳବାୟୁ ପାଣିପାଗ କଥା କହୁଛନ୍ତି ତାରି ବାବଦରେ ପଢ଼ିବା। ଚାଲ ଷ୍ଟାର୍ଟ କରିବା ଇଣ୍ଡିଆର କ୍ଲାଇମେଟ୍ କଥା ଯଦି କୁହାଯିବ। ଆକ୍ଚୁଆଲି ବାସ୍ତବରେ କ୍ଲାଇମେଟ୍ କହିଲେ କ'ଣ ବୁଝାଯାଏ, ହେଲା, କ୍ଲାଇମେଟ୍ ଆଉ ୱେଦର ଭିତରେ ମାନେ କ'ଣ ରହିଛି, ମାନେ ପାର୍ଥକ୍ୟଟା କ'ଣ ରହିଛି। ଦେଖ ୱେଦର କାହାକୁ କହନ୍ତି, ପାଗ ଯେଉଁଟାକୁ କହୁଛନ୍ତି, ଆଉ କ୍ଲାଇମେଟ୍ ଯେଉଁଟା ହେଉଛି ଜଳବାୟୁ। ବିଶେଷ କରି ୱେଦରଟା ବା ପାଣିପାଗଟା ବିଶେଷ କରି ଗୋଟେ ସର୍ଟ ଟର୍ମ ଇନ୍ ଆଟମୋସ୍ଫିୟରିକ୍ କଣ୍ଡିସନ୍, ଏଇଟା ହେଉଛି ସର୍ଟ ଟର୍ମରେ ଦେଖାଯାଏ, ମାନେ ଅଳ୍ପ ସମୟ ଧରିକି ଯଦି ପୃଥିବୀ ପୃଷ୍ଠରେ କିଛି ପରିବର୍ତ୍ତନ ହେଲା ତାହେଲେ ସେଇଟାକୁ ଆମେ କ'ଣ କୁହନ୍ତି, କ୍ଲାଇମେଟ୍ ବୋଲି କୁହନ୍ତି। କିନ୍ତୁ ଯଦି ଏଭରେଜ୍ ଯଦି ନିଆଯିବ ଆଟମୋସ୍ଫିୟରିକ୍ କଣ୍ଡିସନ୍ରେ ଏଭରେଜ୍, ମାନେ ବହୁ ବର୍ଷ ଧରିକି ତାକୁ ଯଦି କଳ୍ପନା କରାଯିବ କୌଣସି ଗୋଟେ ଆଟମୋସ୍ଫିୟରିକ୍ କଣ୍ଡିସନ୍କୁ, ତାହେଲେ ସେଇଟାକୁ ଆମେ କ'ଣ କୁହନ୍ତି, କ୍ଲାଇମେଟ୍ ବୋଲି କୁହନ୍ତି, ହେଲା। ଉଦାହରଣ ଗୋଟେ ଗୋଟେ ଦେଇଦେଉଛି, ଶୁଣ, ହିଟ୍ କଥା କୁହାଯିବ ବା ମଏଶ୍ଚର୍ କଥା କୁହାଯିବ, ଏଇଟା ୱେଦର୍ ଯିବ, ହେଲା। ବିଶେଷ କରି ଆମର ଭାରତରେ ଚାରିଟା ସିଜନ୍ ବିଶେଷ କରି କ'ଣ କରାଯାଏ ଦେଖିବାକୁ ମିଳେ। ପ୍ରଥମେ ହେଉଛି କୋଲ୍ଡ ୱେଦର ସିଜନ୍, କୋଲ୍ଡ ୱେଦର ସିଜନ୍ ଯେଉଁଟାକୁ ଆମେ କହୁଛନ୍ତି ୱିଣ୍ଟର୍। ୱିଣ୍ଟର୍ କଥା କହିଲେ ୱିଣ୍ଟର୍ରେ କ'ଣ ହୁଏ, ସମସ୍ତେ ଜାଣିଛନ୍ତି, ଲୋ ଟେମ୍ପରେଚର୍, ଟେମ୍ପରେଚର୍ ଲୋ ହୋଇଯାଏ, ଏବଂ ସୂର୍ଯ୍ୟଙ୍କର ରଶ୍ମିଟା କ'ଣ ହୁଏ, ଡାଇରେକ୍ଟଲି କ'ଣ କରେ ନା, ଡୁ ନଟ୍ ଫଲ୍ ଡାଇରେକ୍ଟଲି ଆସିକି ସୂର୍ଯ୍ୟଙ୍କ ରଶ୍ମି ପଡ଼େ ନାହିଁ, କେଉଁଠି ପୃଥିବୀ ଉପରେ ପଡ଼େ ନାହିଁ। ଏବଂ ଏଇଟା ବିଶେଷ କରି କେବେ କେବେ ନା ଡିସେମ୍ବରରୁ ଫେବୃଆରୀ ହିଁ ଆମକୁ କ'ଣ କରାଯାଏ, ଡିସେମ୍ବରରୁ ଫେବୃଆରୀ ଏଇଟା ଆମେ ଦେଖିବାକୁ ମିଳେ। ତା'ପରେ ଦେଖ ହିଟ୍ ୱେଦର ସିଜିନ୍ ବା ଯେଉଁଟାକୁ ଆମେ କହୁଛନ୍ତି ସମର୍ ସିଜିନ୍। ତ ସମର୍ ସିଜିନ୍ କଥା ଯଦି କୁହାଯିବ, ସମର୍ ସିଜିନ୍ ହେଉଛି ବାସ୍ତବରେ ସନ୍ରେ ଏଇଟା ବାସ୍ତବରେ ଯାଇକି ଡାଇରେକ୍ଟ କ'ଣ କରିବ, ଡାଇରେକ୍ଟଲି ଯାଇକି ପଡ଼ିବ, ହେଲା, ପୃଥିବୀ ଉପରେ, ଏବଂ ସେ ସମୟରେ ଟେମ୍ପରେଚର୍ଟା ହାଇ ହୋଇଥାଏ। ଏବଂ ବିଶେଷ କରି କଥା ଯଦି କୁହାଯିବ ଲୁ, ଲୁ ଗୋଟେ ଜଳବାୟୁ, ତେଣୁ ହିଟ୍ ଆଣ୍ଡ ଡେ ୱିଣ୍ଡସ୍ ବ୍ଲୁ ଡ୍ୟୁରିଂ ଦ ଦିନ ସମୟରେ ଲୁ କ'ଣ ହୁଏ, ପ୍ରଭାବିତ ହୁଏ, ହେଲା। ଏବଂ ଏଇଟା ମାର୍ଚ୍ଚରୁ ମେ ଭିତରେ ହିଁ ରହିଥାଏ। ତା'ପରେ ଦେଖ ସାଉଥ୍ ୱେଷ୍ଟର୍ଣ୍ଣ ମନସୁନ୍ ବା ସିଜିନ୍ ଯେଉଁଟାକୁ କୁହନ୍ତି ରେନି ସିଜିନ୍। ତ ରେନି ସିଜିନ୍ କଥାକୁ ଯଦି କୁହାଯିବ, ଅନ୍ସେଟ୍ ଆଣ୍ଡ ଆଡଭାନ୍ସ ଅଫ୍ ଦ ମନସୁନ୍, ତେଣୁ ଏଇଠି ରେନି ସିଜିନ୍ ଆସିଲେ ଆମେ କିଏ ଆସେ ବୋଲି କୁହନ୍ତି, ନା ମନସୁନ୍ ଆସେ, ମୌସୁମୀ ଆସେ, ହେଲା। ତେଣୁ ୱିଣ୍ଡ କ'ଣ ହୁଏ, ମାନେ ପବନ କ'ଣ କରେ, ବହିବା ପାଇଁ ଆରମ୍ଭ କରେ, ହେଲା, ଯେଉଁଟାକୁ ଆମେ କହୁଛନ୍ତି ଫ୍ରମ୍ କେଉଁଠି, ଆରବ ସାଗରରୁ ବଙ୍ଗୋପସାଗର ଆଡ଼କି, ହେଲା। ଏବଂ ଆଉ କ'ଣ ହୁଏ, ନା ମଶ୍ଚର୍ ଇଜ୍ କ୍ୟାରିଡ୍ ବାଇ ଦେମ୍, ମଶ୍ଚର୍ ବି କ'ଣ ହରେ, ତା ସହିତ ଆର୍ଦ୍ରତା ଯେଉଁଟାକୁ କହୁଛନ୍ତି, ଜଳବାୟୁ ଆର୍ଦ୍ରତା ରହେ। ଏବଂ ଆଉ କ'ଣ, ନା ୱିଣ୍ଡ କଥା ଯଦି କୁହାଯିବ, ପବନ କଥା କୁହାଯିବ, ଷ୍ଟ୍ରାଇଂ ମାଉଣ୍ଟେନ୍ସ, ପର୍ବତ ମଧ୍ୟରେ ଯାଇକି ବାଡ଼େଇ ହେବ, ତା'ଫଳରେ କ'ଣ ହୁଏ, ବର୍ଷା ହୁଏ। ଏବଂ ଏଇଟା ବିଶେଷ କରି ଜୁନ୍ରୁ ସେପ୍ଟେମ୍ବର ଭିତରେ ହିଁ ଦେଖାଯାଏ। ତା'ପରେ ଦେଖ ଯଦି କୁହାଯିବ ଅଟମନ୍ କଥା କୁହାଯିବ ବା ଯେଉଁଟାକୁ ଆମେ ମନସୁନ୍ ବୋଲି କହୁଛନ୍ତି, ହେଲା, ୱିଣ୍ଡ ମୁଭ୍ ବ୍ୟାକ୍ ଟୁ ବେ ଅଫ୍ ବେଙ୍ଗଲ, ଯଦି ବେ ଅଫ୍ ବେଙ୍ଗଲରୁ ଯଦି କ'ଣ ହେବ, ପବନ ପ୍ରତ୍ୟାବର୍ତ୍ତନ କରେ, ତାହେଲେ ସେଇଟାକୁ ଆମେ କ'ଣ କୁହନ୍ତି, ଅଟମନ୍ ବୋଲି କୁହନ୍ତି, ହେଲା। ତେଣୁ ବିଶେଷ କରି ରେନ୍ଫଲ୍ ଇନ୍ ସାଉଥର୍ନ ପାର୍ଟ ଅଫ୍ ଦ ଇଣ୍ଡିଆ, ଏହି ସମୟରେ ସାଉଥର୍ନ ପାର୍ଟରେ କ'ଣ କରାଯାଏ, ସାଉଥର୍ନ ପାର୍ଟରେ ବିଶେଷ କରି ବର୍ଷା ଦେଖାଯାଏ, ଯେଉଁଟା ହେଉଛି ଆମେ ତାମିଲନାଡ଼ୁ କହିବା, ଆନ୍ଧ୍ରପ୍ରଦେଶ କହିବା, ଏଇସବୁ ଜାଗାରେ କ'ଣ କରାଯାଏ, ବିଶେଷ କରି ବର୍ଷା ଅନୁଭୂତ ହୁଏ, ହେଲା। ଏବଂ ଇଣ୍ଡିଆ କ୍ଲାଇମେଟ୍ଟାକୁ ଏହି ସମୟରେ କ'ଣ କୁହନ୍ତି, ମୌସୁମୀ ବୋଲି କୁହାଯାଏ, ହେଲା। ଏବଂ ଯେଉଁଟାକି ମୌସୁମୀ ଗୋଟେ ହେଉଛି ଆରବିକ୍ ୱାର୍ଡ଼, ଯାହାର ଅର୍ଥ ହେଉଛି ସିଜିନ୍, ହେଲା। ମୌସୁମୀ ଆକ୍ଚୁଆଲି ବାସ୍ତବରେ କ'ଣ ନା, ଦ ସିଜିନାଲ୍ ରିଭର୍ସାଲ୍ ଅଫ୍ ୱିଣ୍ଡ, ତେଣୁ ପବନର ଯେଉଁ ବିପରୀତ ଗତିକୁ କ'ଣ କୁହନ୍ତି, ମନସୁନ୍ ବୋଲି କହନ୍ତି, ହେଲା। ଇଣ୍ଡିଆର ଯେଉଁ ରହିଛି ଟ୍ରପିକାଲ୍ ରିଜନ୍ରେ କ'ଣ କରାଯାଏ, ନା ମୋଷ୍ଟ ଅଫ୍ ଦ ରେନ୍ ଅଫ୍ ଦ ବ୍ରଡ୍ ବାଇ ଦ ମନସୁନ୍ ୱିଣ୍ଡ, ମୌସୁମୀ ବାୟୁ ଦ୍ୱାରା କ'ଣ କରାଯାଏ, ଯେଉଁ ଭାରତରେ ଯେଉଁ ବର୍ଷା ହେଉଛି ବିଶେଷ କରି ମୌସୁମୀ ବାୟୁ ଉପରେ ନିର୍ଭର କରିକି ହିଁ ହେଉଛି, ହେଲା। ଏବଂ ମୌସୁମୀ ବାୟୁ ବିଶେଷ କରି ବା ଯେଉଁ ଫ୍ୟାକ୍ଟର୍ ଆଫେକ୍ଟିଂ କ୍ଲାଇମେଟ୍ ଯେଉଁ ରହିଛି ପାଣିପାଗ, ସହି ପାଣିପାଗକୁ କେଉଁ କେଉଁ କାରକ ପ୍ରଭାବିତ କରେ, ଗୋଟେ ହେଉଛି ଲୋକେସନ୍, ଗୋଟେ ହେଉଛି ଆଲ୍ଟିଚ୍ୟୁଡ଼, ଗୋଟେ ହେଉଛି ଡିଷ୍ଟାନ୍ସ ଫ୍ରମ୍ ସି, ଆଉ ଗୋଟେ ହେଉଛି ରେନ୍ଫଲ୍, ଏତିକ ପ୍ରଭାବିତ କରେ, ହେଲା। ତାକୁ ନେକ୍ସଟ ଆସିଲା ହେଉଛି ଏନ୍ଭାରମେଣ୍ଟ, ପରିବେଶ। ତ ପରିବେଶ କ'ଣ ନା, ଆମ ଏନିଥିଙ୍ଗ ଦ୍ୟାଟ୍ ସରାଉଣ୍ଡସ୍ ଆମ ଚାରିପଟରେ ଯାହା ସବୁ ଘେରି ରହିଛି ତାକୁ କ'ଣ କୁହନ୍ତି,
ପରିବେଶ ବୋଲି କୁହନ୍ତି। ଏକ୍ଜାମ୍ପଲ୍ ପ୍ଲେସ୍, ପିପୁଲ୍, ନେଚର୍ ହେଲା। ତେଣୁ ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ପରିବେଶ ହେଲା। ତେଣୁ ପରିବେଶ ବିଶେଷ କରି ଏନ୍ଭାରମେଣ୍ଟଟା କେଉଁ ୱାର୍ଡ଼ରୁ ଆସିଛି, ଫ୍ରାନ୍ସ ୱାର୍ଡ଼ରୁ ଆସିଛି, ଯେଉଁଟା ହେଉଛି ଏନ୍ଭରେନ୍ସ ବା ତାକୁ ଏନ୍ଭରେନ୍ସ ବୋଲି କୁହନ୍ତି, ବା ଯାହାର ଅର୍ଥ ହେଉଛି କ'ଣ ନାଇବରହୁଡ଼ ପାଖାପାଖି ଯେଉଁଟା। ଦେଖ ଏନ୍ଭାରମେଣ୍ଟ କଥା ଯଦି ପରିବେଶ କଥା କୁହାଯିବ, ବିଶେଷ କରି ପରିବେଶ ଦୁଇ ପ୍ରକାର, ଗୋଟେ ହେଉଛି ନ୍ୟାଚୁରାଲ, ଗୋଟେ ହେଉଛି ମ୍ୟାନ୍ମେଡ଼୍। ତେଣୁ ପରିବେଶ ବିଶେଷ କରି ଦୁଇଟା ଉପରେ ସୃଷ୍ଟି ହୋଇଥାଏ, ଗୋଟେ ହେଉଛି ପ୍ରାକୃତିକ ଉପରେ ସୃଷ୍ଟି ହୋଇଥାଏ, ବା ଗୋଟେ ହେଉଛି ମଣିଷ ଉପରେ ବା ମଣିଷ ଦ୍ୱାରା ବି ସୃଷ୍ଟି ହୋଇଥାଏ ହେଲା। ଯେଉଁଗୁଡ଼ାକ ପ୍ରାକୃତିକ ଉପରେ ସୃଷ୍ଟି ହେଲା ତାକୁ ଫେରେ ଦୁଇବାର କରାଗଲା, ଗୋଟେ ହେଉଛି ବାୟୋଟିକ୍ ଆଉ ଗୋଟେ ହେଉଛି ଏବାୟୋଟିକ୍ ହେଲା, ବା ଜୈବିକ ଆଉ ଗୋଟେ ହେଉଛି ଅଜୈବିକ। ତେଣୁ ଜୈବିକ ଭିତରେ କିଏ ଯାଉଛି ନା, ଯେତିକ ସବୁ ଲିଭିଂ ଅର୍ଗାନିଜିମ୍ ଗଲେ, ଲିଭିଂ ଅର୍ଗାନିଜିମ୍ ମାନେ ଯେଉଁମାନଙ୍କର ଜୀବନ ଅଛି, ତେଣୁ ଯଥା କୁହାଯିବ ପ୍ଲାଣ୍ଟ, ଏନିମାଲ୍ ହେଲା, ଉଦ୍ଭିଦ, ପ୍ରାଣୀ। ଏବାୟୋଟିକ୍ ଭିତରେ କିଏ କିଏ ଯାଉଛି, ଲ୍ୟାଣ୍ଡ, ଏୟାର, ବାୟୁ। ଆଉ ମଣିଷ କଥା ଯଦି କୁହାଯିବ, ମଣିଷ ତିଆରି କରୁଛି ପାର୍କ, ବିଲ୍ଡିଂ, ଯେଉଁ କୁଠାବାଡ଼ି ତିଆରି କରୁଛି ହେଲା, ଏଗୁଡ଼ାକ ସବୁ ହେଉଛି କ'ଣ ମଣିଷ ଦ୍ୱାରା ହିଁ ସୃଷ୍ଟି ହେଇଛି ହେଲା। ଦେଖ ନ୍ୟାଚୁରାଲ ଏନ୍ଭାରମେଣ୍ଟକୁ ବିଶେଷ କରି ଆମେ ଷ୍ଟଡି କରିବା, ତ ନ୍ୟାଚୁରାଲ ଏନ୍ଭାରମେଣ୍ଟକୁ ବିଶେଷ କରି ଫେର ଫର୍ଦର ଚାରିଟା ଭାଗରେ ବିଭକ୍ତ କରାହେଲା। ଗୋଟେ ହେଉଛି କ'ଣ ଲିଥିଓସ୍ଫିୟର, ବା ଯେଉଁଟାକୁ ଆମେ କହୁଛନ୍ତି ଲ୍ୟାଣ୍ଡ ହେଲା, ଲିଥିଓସ୍ଫିୟର। ଆଉ ଗୋଟେ କହୁଛନ୍ତି ଆଟ୍ମୋସ୍ଫିୟର, ଆଟ୍ମୋସ୍ଫିୟର ମାନେ ଯେଉଁଟା ହେଉଛନ୍ତି ଆଟ୍ମୋସ୍ଫିୟର, ଆଉ ଗୋଟେ କହୁଛନ୍ତି ହାଇଡ୍ରୋସ୍ଫିୟର, ଆଉ ଗୋଟେ କହୁଛନ୍ତି ବାୟୋସ୍ଫିୟର ହେଲା। ତେଣୁ ଲିଥିଓସ୍ଫିୟର ଅଶ୍ମମଣ୍ଡଳ ଯେଉଁଟାକୁ କହୁଛନ୍ତି, ଅଶ୍ମମଣ୍ଡଳ ବିଶେଷ କରି କ'ଣ ନା ଭୂମି ଦ୍ୱାରା ଗଠିତ, ଆଟ୍ମୋସ୍ଫିୟର ବିଶେଷ କରି କ'ଣ ବାୟୁମଣ୍ଡଳ, ବାୟୁ ଦ୍ୱାରା ଗଠିତ। ହାଇଡ୍ରୋସ୍ଫିୟର ମାନେ ହେଉଛି ଜଳମଣ୍ଡଳ, ଯେଉଁଟା ଜଳ ଦ୍ୱାରା ଗଠିତ। ବାୟୋସ୍ଫିୟର ମାନେ ହେଉଛି ଜୀବମଣ୍ଡଳ, ଯେଉଁଟା ଜୀବନ ରହିହେଉଛି ବା ଜୀବନ ଯେଉଁଟାରେ ଅଛି ହେଲା। ଦେଖ ଗୋଟେ ଗୋଟେ ଆଲୋଚନା କରିବା, ପ୍ରଥମେ ଆସିଲା କ'ଣ ଲିଥୋସ୍ଫିୟର। ତ ଲିଥୋସ୍ଫିୟର କଥା ଯଦି କୁହାଯିବ, ବା ଯେଉଁଟା ହେଉଛି ଆମେ କହୁଛନ୍ତି ଅଶ୍ମମଣ୍ଡଳ, ଅଶ୍ମମଣ୍ଡଳ ବିଶେଷ କରି କ'ଣ ନା ଆଉଟର୍ ମୋଷ୍ଟ ସଲିଡ୍ ଲେୟାର୍ ଅଫ୍ ଦ ଆର୍ଥ। ତେଣୁ ଏଇଟା ହେଉଛି ସବୁଠାରୁ ପ୍ରଥମ ମଣ୍ଡଳ, ବା ଆଉଟର୍ ମୋଷ୍ଟ, ସବୁଠାରୁ ବାହ୍ୟ ମଣ୍ଡଳ ଏଇଟା ହେଉଛି ପୃଥିବୀର ହେଲା। ଏବଂ ଏଇଟା ହେଉଛି ବିଶେଷ କରି କଠିନତମ ସ୍ତର, ଏବଂ କନସିଷ୍ଟ ଅଫ୍ ଦ ସଏଲ୍ ଆଣ୍ଡ ରକ୍, ମାଉଣ୍ଟେନ୍ସ, ସରି ମେଟେରିଆଲ୍ସ ଏଲଙ୍ଗ୍ ଦ ମିନେରାଲ୍ସ। ତେଣୁ ଏଠି ଆମେ କ'ଣ ପାଇପାରିବା, ବିଶେଷ କରି ଏଠି କ'ଣ ଦେଖିବାକୁ ମିଳେ, ଖଣିଜ ପଦାର୍ଥ ସବୁ ଦେଖିବାକୁ ମିଳେ ହେଲା, ବା ଶିଳାଖଣ୍ଡ ସବୁ ଦେଖିବାକୁ ମିଳେ। ତା'ପରେ କହୁଛି ଲ୍ୟାଣ୍ଡ ଫର୍ମ, ତା'ର ଯେଉଁ ଭୂମିରୂପଟା କେମିତି ହୋଇଥାଏ ନା, ଭୂମିରୂପଟା ଏଠି କ'ଣ ଦେଖିବାକୁ ମିଳେ, ବିଶେଷ କରି ମାଉଣ୍ଟେନ୍, ପର୍ବତ, ପ୍ଲେଟ୍ୟୁ ମାନେ ମାଳଭୂମି ହେଲା। ତେଣୁ ଏହିସବୁ ଭ୍ୟାଲି, ଉପତ୍ୟକା, ଏହିସବୁ ଜିନିଷ ଆମକୁ କ'ଣ କରିବାକୁ ମିଳେ, ଦେଖିବାକୁ ମିଳେ ହେଲା। ତ ଡୋମେନ୍ ଦ୍ୟାଟ୍ ପ୍ରୋଭାଇଡ୍ସ ଅସ୍, ଆମକୁ ଇଏ ବିଶେଷ କରି କ'ଣ ଦିଏ ହେଲା, ବା ଲିଥୋସ୍ଫିୟର କ'ଣ କ'ଣ ଆମକୁ ପ୍ରଦାନ କରେ, ଗୋଟେ ହେଉଛି ଫରେଷ୍ଟ, ଜଙ୍ଗଲ ଦେଇପାରେ, ଗ୍ରାସଲ୍ୟାଣ୍ଡ, ଚାରଣଭୂମି ଦେଇପାରେ, ବା ଖାଲି ଭୂମି ଦେଇପାରେ ହେଲା। ତ ଇନକ୍ଲୁଡ୍ସ ବୋଥ୍ ଦ ଲ୍ୟାଣ୍ଡ ସର୍ଫେସ୍ ଆଣ୍ଡ ଓସନ୍ ଫ୍ଲୋର, ଏହା ଭିତରେ ବିଶେଷ କରି ଦୁଇଟା ଜିନିଷକୁ ସ୍ଥାନ ଦିଆଯାଉଛି, ଗୋଟେ ହେଉଛି ଭୂମିରୂପ, ଆଉ ଗୋଟେ ହେଉଛି ମହାଦେଶୀୟ ଚଟାଣ ଯେଉଁଟା ହେଲା। ତା'ପରେ ହାଇଡ୍ରୋସ୍ଫିୟର ଜଳମଣ୍ଡଳ, ତ ଜଳମଣ୍ଡଳ କଥା ଯଦି କୁହାଯିବ, ବିଶେଷ କରି ଇଏ ଜଳକୁ ନେଇକି ଗଠିତ, ଏବଂ ଯଦି କୁହାଯିବ ପୃଥିବୀରେ 71% କ'ଣ ଅଛି ଜଳ ଅଛି ହେଲା, ଜଳ ସହିତ କ'ଣ ବା ଜଳ ଦ୍ୱାରା ହିଁ ଘଟ, ବା 71% ଜଳ ତାକୁ କଭର୍ କରିକି ରଖିଛି ହେଲା। ଇଏ ଆମକୁ କ'ଣ ପ୍ରଦାନ କରେ, ରିଭର୍, ଲେକ୍, ଝରଣା ଯେଉଁଟାକୁ କହୁଛନ୍ତି, ବା ହ୍ରଦ ଯେଉଁଟାକୁ କହୁଛନ୍ତି, ସି, ଓସେନ, ତେଣୁ ଏଇଗୁଡ଼ାକ ଆମକୁ କ'ଣ କରେ, ସେ ପ୍ରଦାନ କରେ। ଏବଂ ଆଉ ଇଏ ଆମକୁ କ'ଣ ଦିଏ ନା, ଜଳଚକ୍ର ବି ପ୍ରଦାନ କରିଥାଏ ହେଲା। ତା'ପରେ ଦେଖ ଆଟ୍ମୋସ୍ଫିୟର, ଆଟ୍ମୋସ୍ଫିୟର କଥା ଯଦି କୁହାଯିବ, ବାୟୁମଣ୍ଡଳ କଥା ଯଦି କୁହାଯିବ, ଇଏ ହେଉଛି ବାୟୁର ଏକ ଘୂର୍ଣ୍ଣି ହିସାବରେ ରହିଥାଏ ହେଲା, ଯାହାକି ପୃଥିବୀକୁ କ'ଣ କରେ, ଘେରି ରଖିଥାଏ ହେଲା। ଏବଂ ଏଠି କ'ଣ ଦେଖାଯାଏ, ବିଶେଷ କରି ପୃଥିବୀ ସହିତ ଇଏ ଗ୍ରାଭିଟେସନାଲ୍ ଫୋର୍ସ ଦ୍ୱାରା ହିଁ ବାନ୍ଧି ହୋଇକି ରହିଥାଏ, ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି। ଏବଂ ଯଦି କୁହାଯିବ ବାୟୁମଣ୍ଡଳ ଆମକୁ କ'ଣ କରେ ନା, ସୂର୍ଯ୍ୟଠାରୁ ବହୁତ ରଶ୍ମି, ଯେଉଁ ଅତିପାରବଣୀ ରଶ୍ମି ବା କ୍ଷତିକାରୀ ରଶ୍ମି ଆସୁଛି, କ୍ଷତିକାରୀ ରଶ୍ମି ତାକୁ କ'ଣ କରେ, ନଷ୍ଟ କରିଦିଏ ହେଲା। ତେଣୁ ଯଦି ଆମେ ବାୟୁମଣ୍ଡଳ କଥା କହିବା, ତା'ର କମ୍ପୋଜିସନ୍ ନାଇଟ୍ରୋଜେନ୍ ଅଛି 78%, ଅକ୍ସିଜେନ୍ ଅଛି 21%, 21% ଅକ୍ସିଜେନ୍ ଅଛି, ଆଉ ଅଦର ଗ୍ୟାସେସ୍ ଯେଉଁଟା ରେୟାର୍ ଗ୍ୟାସେସ୍ ବୋଲି କୁହନ୍ତି 1% ଅଛି, ଆଉ ଯେଉଁଟାକି ଆମେ କାର୍ବନ୍ ଡାଇଅକ୍ସାଇଡ଼ କଥା କହିବା, ଆର୍ଗନ୍ କଥା କହିବା, ତେଣୁ ଏଗୁଡ଼ାକ ହିଁ କ'ଣ ହେଇଛି, ବାୟୁମଣ୍ଡଳକୁ ଘେରି ରହିଛି। ତା'ପରେ ବାୟୋସ୍ଫିୟର, ବାୟୋସ୍ଫିୟର କଥା ଯଦି କୁହାଯିବ ହେଲା, ଯେଉଁଟା ଜୀବମଣ୍ଡଳ, ତେଣୁ ଏଇଟା ସବୁଠାରୁ ହେଉଛି ଗୋଟେ ନେରୁଜୋନ୍, ନେରୁଜୋନ୍ ମାନେ ସଂକୀର୍ଣ୍ଣ ଅଞ୍ଚଳ ହେଲା। ବିଶେଷ କରି ଏଇଟା କାହାକୁ କାହାକୁ ନେଇ ଗଠିତ ନା, ତିନିଟା ଜିନିଷକୁ ନେଇ ଗଠିତ, ଗୋଟେ ହେଉଛି ଲିଥୋସ୍ଫିୟର, ଗୋଟେ ହାଇଡ୍ରୋସ୍ଫିୟର, ଆଉ ଗୋଟେ ଆଟ୍ମୋସ୍ଫିୟର, ଏଇ ତିନିଟା ଜିନିଷକୁ ନେଇକି କିଏ ଗଠିତ ନା, ଆମର ଜୈବମଣ୍ଡଳ ଗଠିତ, ବୁଝିଲା ନା ନାହିଁ। ଏବଂ ତା ସହିତ ଆଉ କ'ଣ ଅଛନ୍ତି ନା, ଯେତେ ପ୍ରକାରର ଆମେ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ ଦେଖୁଛନ୍ତି, ମାଇକ୍ରୋସ୍କୋପ ଛୋଟ ଅଣୁଜୀବ କତୁରୁ ନେଇକି ବଡ଼ ମଣିଷ ପର୍ଯ୍ୟନ୍ତ, ତେଣୁ ଏଠି କ'ଣ କରନ୍ତି, ବାସ କରିଥାନ୍ତି, ବୁଝିଲା।
ଏବଂ ଏଠି ମଣିଷ ବା ଉଦ୍ଭିଦମାନଙ୍କର କ'ଣ ସାମ୍ରାଜ୍ୟ ଦେଖିବାକୁ ମିଳେ ଏବଂ ଏଠି ଜୀବନ ମାନେ ରହିବା ସମ୍ଭବ ହୋଇଥାଏ ବା ଜୀବନ ଦେଖ ଏଠି ରହିଛି ତିନିଟା ମୂର୍ତ୍ତିକୁ ନେଇକି ଯେଉଁ ନେରୁ ଅଞ୍ଚଳ ବା କମନ୍ ପାର୍ଟଟା ରହିଲା ସେ କମନ୍ ପାର୍ଟଟାକୁ ଆମେ କ'ଣ କହିଲେ ବାୟୋସ୍ଫିୟର ବୋଲି କହିଲେ ତାପରେ ଆସିଲା ଇକୋସିଷ୍ଟମ କାହାକୁ କୁହନ୍ତି ପରିସର ସ୍ଥାନ ଯେଉଁଟାକୁ କୁହନ୍ତି ହେଲା ଦେଖ ବାସ୍ତବରେ ଇକୋସିଷ୍ଟମଟା କ'ଣ କହୁଛି ଦ ଫର୍ମ ବାଇ ଦ ରିଲେସନସିପ୍ ବା ଇଣ୍ଟରାକ୍ସନ୍ ଅଫ୍ ଅଲ୍ ଲିଭିଂ ଅର୍ଗାନିଜିମ୍ ୱିଥ୍ ଇଚ୍ ଅଦର୍ ଆଣ୍ଡ ଅଲ୍ସୋ ୱିଥ୍ ଦ ଫିଜିକାଲ୍ ଏନ୍ଭାରମେଣ୍ଟ ଇନ୍ ହ୍ୱିଚ୍ ଦେଲ୍ ଲାଇଫ୍ ବଢ଼ିଆ କଥାରେ କହିଲେ ଯେତେ ପ୍ରକାରର ଜୀବ ଅଛନ୍ତି ପୃଥିବୀ ପୃଷ୍ଠରେ ସେମାନଙ୍କ ଭିତରେ ଯେଉଁ ରିଲେସନ୍ଟା ରହିଛି ବା ଇଣ୍ଟରାକ୍ସନ୍ଟା ରହିଛି ପରସ୍ପର ସହିତ ଯେଉଁ ସମ୍ବନ୍ଧଟା ରହିଛି ସେ ସମ୍ବନ୍ଧଟାକୁ କ'ଣ କୁହନ୍ତି ଇକୋସିଷ୍ଟମ୍ ବୋଲି କହନ୍ତି ପରିସଂସ୍ଥାନ ବୋଲି କହନ୍ତି ହେଲା ତେଣୁ ମେ ବି ଲାର୍ଜ ଏଜ୍ ରେନ୍ ଫରେଷ୍ଟ ଗ୍ରାସଲ୍ୟାଣ୍ଡ ତେଣୁ ଏଗୁଡ଼ାକ ବିଶେଷ କରି ଉଦାହରଣ ଗୋଟେ ଗୋଟେ ଦେଉଛି ସେ ଗ୍ରାସଲ୍ୟାଣ୍ଡ ଗୋଟେ ବି ପରିସଂସ୍ଥା ହୋଇପାରିବ ହେଲା ଏମାନେ ବଡ଼ ହୋଇପାରନ୍ତି କିମ୍ବା ଛୋଟ ବି ହୋଇପାରନ୍ତି ପରିସଂସ୍ଥା ବଡ଼ ହୋଇପାରେ କିମ୍ବା ଛୋଟ ହୋଇପାରେ ବଡ଼ ପରିସଂସ୍ଥା ଭିତରେ ଗୋଟେ ଉଦାହରଣ ଯାଉଛି ଗ୍ରାସଲ୍ୟାଣ୍ଡ ଛୋଟ ଭିତରେ ଯାଉଛି ଗୋଟେ ଗଡ଼ିଆ ହେଲା ବୁଝିହେଲା ଏବଂ ମନେରଖ ପ୍ରତିବର୍ଷ ଆମର ଯେଉଁ ରହିଛି 5 ଜୁନ୍‌କୁ ବିଶ୍ୱ ପରିବେଶ ଦିବସ ହିସାବରେ କ'ଣ କରାଯାଏ ପାଳନ କରାଯାଏ ମାନେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ 5 ଜୁନ୍‌ରେ ହିଁ ପାଳନ କରାଯାଏ ତା'ପରେ ହ୍ୟୁମାନ୍ ଏନ୍ଭାରମେଣ୍ଟ ଯେ ମଣିଷ ଦ୍ୱାରା ଯେଉଁ ଏନ୍ଭାରମେଣ୍ଟ ସୃଷ୍ଟି ହୋଇଛି ତା କଥା ଯଦି କହିବା ତେଣୁ ବିଶେଷ କରି ମଣିଷ ଏନ୍ଭାରମେଣ୍ଟ ଏକ୍ଜାମ୍ପଲ୍ ଦେଇଦେଇଛି ଦେଖ ବିଲ୍ଡିଂ ହୋଇପାରେ ବ୍ରିଜ୍ ହୋଇପାରେ ଏଗୁଡ଼ା ଗୋଟେ ଗୋଟେ ହେଲା ଏଗୁଡ଼ାକ ତା'ର କେଉଁଠି କେଉଁଠି କାମରେ ଆସୁଛି ତ ସୋସିଆଲ୍ ସାମାଜିକରଣ ପାଇଁ ବା ଯେଉଁଟା ଇକୋନୋମିକାଲ୍ ହେଲା ଆଉ କ'ଣ ପଲିଟିକାଲ୍ ତ ରାଜନୈତିକ ଇଏରେ ବି ସେ କ'ଣ କରୁଛି ଏଗୁଡ଼ାକୁ ସେ ବ୍ୟବହାର କରିପାରୁଛି ତେଣୁ ବିଶେଷ କରି ଏଇ ଯେଉଁ ମଣିଷ ଦ୍ୱାରା ଯେଉଁ ଏନ୍ଭାରମେଣ୍ଟ ତିଆରି ହେଲା ସେଇଟା ପ୍ରକୃତି ଦ୍ୱାରା କ'ଣ ହୋଇଥାଏ ପ୍ରକୃତି ଦ୍ୱାରା ପ୍ରଭାବିତ ହୋଇଥାଏ ହେଲା ଦେଖ ନେକ୍ସଟ ଲେସନ୍ କ'ଣ ଅଛି ଆମର ନା ଇନସାଇଡ୍ ଆୱାର ଆର୍ଥ ମାନେ ପୃଥିବୀର ଆଭ୍ୟନ୍ତର ଯେଉଁଟା କହୁଛନ୍ତି ହେଲା ଦେଖ ଷ୍ଟାର୍ଟ କରିବା ଦେଖ ଇନସାଇଡ୍ ଦ ଆର୍ଥ କଥା ଯଦି କୁହାଯିବ ବା ଇଣ୍ଟେରିୟର୍ ଅଫ୍ ଦ ଆର୍ଥ ଷ୍ଟ୍ରକ୍ଚର୍ ତା ମାନେ ହେଉଛି ପୃଥିବୀର ଆଭ୍ୟନ୍ତରୀଣ କଥା ଯଦି କୁହାଯାଏ ପୃଥିବୀର ଆଭ୍ୟନ୍ତରୀଣର ଗଠନ ସମ୍ବନ୍ଧୀୟ ବିଦ୍ୟାକୁ କୁହନ୍ତି ଜିଓଲୋଜି ମନେ ରଖିବ ଏଇଟା କ'ଣ କୁହନ୍ତି ତାକୁ ଜିଓଲୋଜି ବୋଲି କୁହନ୍ତି ହେଲା ଦେଖ ଅଲମୋଷ୍ଟ ଏ ସ୍ପେରିକାଲ୍ ବଡି ଆର୍ଥ ତାହେଲେ ପୃଥିବୀ ହେଉଛି ଗୋଟେ କ'ଣରେ ସ୍ପେରିକାଲ୍ ବା ଗୋଲକ ତେଣୁ ଦେଖ ରେଡିଅସ୍ ତେଣୁ ପୃଥିବୀ ଯେହେତୁ ସ୍ପେରିକାଲ୍ ତା'ର ହେଉଛି ବ୍ୟାସାର୍ଦ୍ଧ କେତେ ନା 6400 ମାନେ 6400 କିଲୋମିଟର କେତେ 6400 କିଲୋମିଟର ହେଲା ଯଦି ଆମେ କହିବା ଦ କନ୍ସେଣ୍ଟ୍ରିକ୍ ଲେୟାର୍ ୱାନ୍ ଲେୟାର୍ ଇନସାଇଡ୍ ତ ଇନସାଇଡ୍ ଅଦର୍ ତା'ମାନେ ଏହାର ଯେଉଁ ରହିଛି ସମ କେନ୍ଦ୍ରୀୟ ସ୍ତର ବିଶିଷ୍ଟ ପୃଥିବୀର ଯେଉଁ ରହିଛି ସ୍ତର ଗୁଡ଼ାକ ରହିଛି ସମକେନ୍ଦ୍ରୀୟ ବିଶିଷ୍ଟ ହେଲା ତେଣୁ ଦେଖ ଆମେ ଗୋଟେ ଗୋଟେ ଆଲୋଚନା କରିବା ତା'ର ସ୍ତର ପ୍ରଥମେ ଆସୁଛି ହେଉଛି କ୍ରଷ୍ଟ କ୍ରଷ୍ଟଟାକୁ କହନ୍ତି ଆମେ ଭୂତକ ବୋଲି କହନ୍ତି କ'ଣ କୁହନ୍ତି ଭୂତକ ବୋଲି କହନ୍ତି ବା ଯେଉଁଟାକୁ ଆମେ ଲିଥୋସ୍ଫିୟର ବୋଲି କହୁଛନ୍ତି ହେଲା ୟା ପୂର୍ବରୁ ପଡ଼ିକି ଆସିଲେ ତେଣୁ ଦେଖ ଯଦି ଭୂତକ କଥା କୁହାଯିବ ଇଏ ସବୁଠାରୁ ହେଉଛି ପତଳା ସ୍ତର ବା ଯେଉଁଟାକୁ ଇଂଲିଶରେ କୁହନ୍ତି ଦ ଥିନେଷ୍ଟ ଅଫ୍ ଅଲ୍ ଲେୟାର୍ ସବୁ ସ୍ତରଠାରୁ ଇଏ ହେଉଛି ସବୁଠାରୁ ପତଳା ସ୍ତର ତେଣୁ ଅପରମୋଷ୍ଟ ଲେୟାର୍ ଓସେନ୍ ଦ ଆର୍ଥ ସର୍ଫେସ୍ ତେଣୁ ଏଇଟାକୁ ଦୁଇଟା ହିସାବରେ ନିଆଯାଇଛି ଗୋଟେ ହେଉଛି କଣ୍ଟିନେଣ୍ଟାଲ୍ କ୍ରଷ୍ଟ ଆଉ ଗୋଟେ ହେଉଛି ଓସେନିକ୍ କ୍ରଷ୍ଟ ତା'ମାନେ କଣ୍ଟିନେଣ୍ଟାଲ୍ ମାନେ ଗୋଟେ ହେଉଛି ମହାଦେଶୀୟ ଭୂତକ ଆଉ ଗୋଟେ ହେଉଛି ମହାସାଗରୀୟ ଭୂତକ ତା'ମାନେ ମହାଦେଶ ମାନେ ଜଳସ୍ତରରୁ ଯଦି ନିଆଯିବ ଆଉ ସ୍ଥଳଭାଗରୁ ଯଦି ନିଆଯିବ ଏଇ ଯେଉଁ ଭୂତକର କମ୍ପୋନେଣ୍ଟ ସବୁ ଅଲଗା ଅଲଗା ଆସିବ ତା'ର ଅଂଶଗୁଡ଼ାକ ଅଲଗା ଅଲଗା ଆସିବ ଯଦି କୁହାଯିବ କଣ୍ଟିନେଣ୍ଟାଲ୍ କଥା ମୁଁ ନେମି ମହାଦେଶୀୟ ତେଣୁ ଦେଖ ଏହାର ହେଉଛି ବିଶେଷ କରି ଯେଉଁ ରହିଛି ଥିକ୍ନେସ୍ ତା ମୁଟେଇଟା ରହିଛି 30-35-40 କିଲୋମିଟର ଭିତରେ ଯେଉଁ ପୃଥିବୀର ଉପରଭାଗଟା ସେଇଟାକୁ କୁହନ୍ତି କ୍ରଷ୍ଟ କିନ୍ତୁ ଯଦି ଓସେନିକ୍ କଥା ମୁଁ କହିମି ଓସେନିକ୍ଟା ମନେ ରଖିବ 5 କିଲୋମିଟର ହେଲା ଫ୍ରମ୍ ଦ ଥିକ୍ନେସ୍ 5 କିଲୋମିଟର ମାନେ ଜଷ୍ଟ ସମୁଦ୍ରର ଗର୍ଭରୁ 5 କିଲୋମିଟର ତଳକୁ ଗଲେ ସେ ଯେ 5 କିଲୋମିଟର ଭିତରେ ଯେଉଁ ସ୍ତରଟା ରହିଲା ସେଇଟାକୁ ତା'ର ଭୂତକ ବୋଲି କହନ୍ତି ହେଲା ମନେ ରଖ ଇଏ ବିଶେଷ କରି କାହା ଦ୍ୱାରା ଗଠିତ ନା ସିଲିକା ଆଉ ଆଲୁମିନା ଦ୍ୱାରା ଗଠିତ ବା ତାକୁ କୁହନ୍ତି ସିଲିକା ଏସ୍ଆଇ ଇଏ ହେଲା ଆଲୁମିନା ଏଏଲ୍ ସେଇଟା ହେଲା ସିଆଲ୍ ତେଣୁ ଇଆରେ କାହା ଦ୍ୱାରା ଗଠିତ ସିଆଲ୍ ଦ୍ୱାରା ଗଠିତ କିନ୍ତୁ ବିଶେଷ କରି ଏଠି ଯଦି କହିବା ମହାସାଗର କଥା କହିବା ଇଏ ହେଉଛି ସିଲିକା ଆଉ ମାଗ୍ନେସିୟମ୍ ଦ୍ୱାରା ଗଠିତ ସେଇ ଯେଉଁ ଏହାକୁ କ'ଣ କୁହନ୍ତି ସୀମା ବୋଲି କୁହନ୍ତି ହେଲା ତେଣୁ ବିଶେଷ କରି ଏଇ ହେଉଛି ତେଣୁ ଏଠି କେଉଁ ପ୍ରକାର ଶିଳା ଦେଖାଯାଏ ତେଣୁ ଏଠି ବିଶେଷ କରି ଗ୍ରାନାଇଟ୍ ଶିଳା ଦେଖାଯାଏ କିନ୍ତୁ ଏଠା ହେଉଛି ବାସାଲିଟିକ୍ ଶିଳା ଦେଖାଯାଏ ହେଲା
ଏବଂ ଇଏ ହେଉଛି ସବୁଠାରୁ ହେଉଛି କ'ଣ ଲାଇଟର ହାଲୁକା, ଇଏ ହେଉଛି ଟିକେ ୟାର ଘନତ୍ୱଟା ଟିକେ ହେଉଛି ଅଧିକ, ମନେ ରଖିବ ୟାର ଘନତ୍ୱଟା ଅଧିକ କିନ୍ତୁ ୟାର ଘନତ୍ୱଟା ହେଉଛି କମ୍, ହେଲା। ଦେଖ ଏଇ ଫିଗରକୁ ଟିକେ ଲକ୍ଷ୍ୟ କର, ଏ ଫିଗରକୁ ଲକ୍ଷ୍ୟ କଲେ ସବୁ ଜାଣିପାରିବ। ତେଣୁ ଏଇ ହେଉଛି ଆମର କ'ଣ, ଏଇଟା ହେଉଛି ଓସେନିକ୍ କ୍ରଷ୍ଟ, ସମୁଦ୍ର ତଳେ ଯେଉଁ ରହିଥିଲା ଯେଉଁ କ୍ରଷ୍ଟ କଥା କୁହାଯିବ, ଆଉ ଏଇଟା ଯଦି ଆମେ କହିବା କଣ୍ଟିନେଣ୍ଟାଲ, ହେଲା, ମହାଦେଶ ବା ମହାଦେଶୀୟ କଥା ଯଦି କୁହାଯିବ, ଏଇ ଲିଥୋସ୍ଫିୟର ଏଇଠୁ ଦେଖ ହେଲା, ଏଇଠୁ ଏତିକ କେତେ 5 କିଲୋମିଟର ଅଛି, ହେଲା। ଆଉ ଏଟାକୁ ଯେଉଁ ଆମେ ଜାଣିକି ଆସିଲେ, ଏଟା କେତେ କିଲୋମିଟରରେ, କେତେ କିଲୋମିଟର, ଏଇଟା ହେଉଛି 35 ରୁ 40 କିଲୋମିଟର ଭିତରେ ଆମେ ଯେଉଁ କହିକି ଆସିଲି, 35 ରୁ 40 କିଲୋମିଟର, ହେଲା, ଜାଣିହେଲା ନା ନାହିଁ। ଏବଂ ଦେଖ ସେ କହୁଛି ଲିଥୋସ୍ଫିୟର ସାଧାରଣତଃ କାହାକୁ କାହୁ ନେଇ ଗଠିତ, କ୍ରଷ୍ଟ ଆଉ ସଲିଡ୍ ପର୍ସନ୍ ଅଫ୍ ଦ ଅପର୍ ମେଟାଲ, ଅପର୍ ମେଣ୍ଟାଲ, ଅପର୍ ମେଣ୍ଟାଲ ମାନେ ୟା ପର ଯେଉଁ ସ୍ତରଟାକୁ ପଡ଼ିବା ଭୂତଗ୍ର ବା ପୃଥିବୀର, ଏଇଟା ହେଉଛି ମେଣ୍ଟାଲ ବୋଲି ତାକୁ କହନ୍ତି। ତେଣୁ ମେଣ୍ଟାଲର କିଛି ଅଂଶ ଆଉ ଉପରେ ଯେଉଁ ରହିଲା ଭୂତଗ୍, ଏହାକୁ ନେଇକି କିଏ ଗଠିତ, ଲିଥୋସ୍ଫିୟର, ଆମେ ଯେଉଁଟାକୁ ଆମେ ପଢ଼ିକି ଆସିଲେ, କ'ଣ ପଢ଼ିକି ଆସିଲେ, ଅଶ୍ମମଣ୍ଡଳ, ହେଲା। ଦେଖ ଏ ଲିଥୋସ୍ଫିୟର ତାର ଆକ୍ଚୁଆଲି ଷ୍ଟ୍ରକ୍ଚର୍ଟା ଦେଖ, ଏ ପୃଥିବୀର ଷ୍ଟ୍ରକ୍ଚର୍ଟାକୁ ଟିକେ ଦେଖ, ହେଲା, ବୁଝିଲା ନା ବୁଝିଲାନି, ବୁଝିଲା ତ। ତେଣୁ ଦେଖ ଏଇ ଯେଉଁ ଅପରଟାକୁ ଯେଉଁଟା ଲିଥୋସ୍ଫିୟର, ଲିଥୋସ୍ଫିୟର ଏଇଟା ହେଉଛି କଣ୍ଟିନେଣ୍ଟାଲ କ୍ରଷ୍ଟ କଥା କହୁଛି, ଏଇଟା କଣ୍ଟିନେଣ୍ଟାଲ କ୍ରଷ୍ଟଟା ହିଁ ଦେଖେଇଛି, ହେଲା। ତେଣୁ ଏଇଟା ହେଉଛି ତା ଦେଖ ଏଇ ଉପର ଅପରଟାକୁ, ଏଇ ଯେଉଁ ଉପରଟାକୁ ଆମେ କ'ଣ କହିଲେ, ଭୂତକ ବୋଲି କହିଲେ, ବା ଯେଉଁଟାକୁ ଆମେ କ'ଣ କହିଲେ, କ୍ରଷ୍ଟ ବୋଲି କହିଲେ, ତା ତଳ ସ୍ତରଟାକୁ କ'ଣ କୁହନ୍ତି, ମାଣ୍ଟାଲ ବୋଲି କହନ୍ତି। ଦେଖରେ ଏଇଟା ହେଉଛି ଆମର କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଏଇଟା ହେଉଛି ଓସେନିକ୍ କ୍ରଷ୍ଟ, ହେଲା। ଉପର ଭାଗଟାକୁ କ'ଣ କୁହାଗଲା, ଉପରଟାକୁ କ୍ରଷ୍ଟ ବୋଲି କୁହାଗଲା, ତା ଜଷ୍ଟ ଟିକେ ଯଦି ତଳକୁ ଯିବା ଏଇଟାକୁ କୁହନ୍ତି ଆଥେନୋସ୍ଫିୟର, ଏବଂ ଯଦି ଆଉ ଟିକେ ତଳକୁ ଯିବା ଏଇଟାକୁ କୁହନ୍ତି ଅପର୍ ମାଣ୍ଟାଲ, ଆଉ ଯଦି ଏଇ ଯେଉଁ ଜାଗାଟା ଦେଖାଯାଉଛି ଏଇଟାକୁ କ'ଣ କୁହନ୍ତି, ଲୋୟର୍ ମାଣ୍ଟାଲ, ଏବଂ ଏଇ ଯେଉଁ ଜାଗାଟାକୁ କ'ଣ କୁହନ୍ତି, ମାଣ୍ଟାଲ ବୋଲି କୁହନ୍ତି, ହେଲା, ବୁଝିହେଲା। ଏବଂ ପୁରା ଟୋଟାଲ ଯେଉଁ ମଝିରେ ଯେଉଁଟା ରହୁଛି ସେଇଟାକୁ କ'ଣ କୁହନ୍ତି, କୋର୍ ବୋଲି କୁହନ୍ତି, ହେଲା। ସେଇଟା ଆଇରନ୍, ଆଇରନ୍ ଦ୍ୱାରା ଗଠିତ ବା ଲୁହା ଦ୍ୱାରା ଗଠିତ, ହେଲା। ଦେଖ ମେଣ୍ଟାଲ ବାବଦରେ ପଡ଼ିଆ, ତ ମେଣ୍ଟାଲ କଥା ଯଦି କହିବା, ତ ବେନିଥ ଅଫ୍ ଦ କ୍ରଷ୍ଟ, ତା'ମାନେ ଭୂତକର ଜଷ୍ଟ ତଳକୁ ରହିଛି, ଇଏ ବିଶେଷ କରି କେତେ କିଲୋମିଟର ରହିଛି ନା, 2900 କିଲୋମିଟର, 2900 କିଲୋମିଟର ରହିଛି, ହେଲା। ଏବଂ ଯଦି କୁହାଯିବ ଡେନ୍ସ ଆଣ୍ଡ ହେଭି ମେଟେରିଆଲ ସଚ୍ ଏଜ୍ ମାଗ୍ନେସିୟମ ଆଇରନ୍ ଆଣ୍ଡ ସିଲିକା ଆର୍ ଫାଉଣ୍ଡେଡ଼, ଯଦି ଆମେ ଟିକେ ସେ ତଳକୁ ଯିବା ଏଠି କ'ଣ କ'ଣ ପାଇବା, ମାଗ୍ନେସିୟମ ପାଇବା, ଆଇରନ୍ ପାଇବା, ଆଉ କ'ଣ ପାଇବା, ସିଲିକା ପାଇବା, ହେଲା। ତେଣୁ ମେଣ୍ଟାଲକୁ ଫେର ଦୁଇଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ଅପର୍ ମେଣ୍ଟାଲ, ଗୋଟେ ହେଉଛି ଲୋୟର୍ ମେଣ୍ଟାଲ। ଏବଂ ବୁଟ୍ ଦ ଡେନ୍ସିଟି ଆଣ୍ଡ ଦ ଟେମ୍ପରେଚର ଇନକ୍ରିଜ୍ ଉଇଥ୍ ଦ ଡେପ୍ଥ, ଯେତେ ଆମେ ତଳକୁ ତଳକୁ ଯିବା ତା'ର ଘନତ୍ୱ ଆଉ ତାପମାତ୍ରା କ'ଣ ହେବ, ବଢ଼ିବ, ହେଲା। ତା'ପରେ ହେଲା କୋର୍, କୋର୍ କଥା ଯଦି କହିବା, କୋର୍ କ'ଣ ନା, ସିଚୁଏଟେଡ୍ ବିଲୋ ଦ ମେଣ୍ଟାଲ, ମେଣ୍ଟାଲର ତଳକୁ ଯିଏ ରହିଲା ତାକୁ କ'ଣ କୁହନ୍ତି, କୋର୍ ବୋଲି କୁହନ୍ତି, ହେଲା। ଏଇଟା ହେଉଛି ସବୁଠାରୁ ଇନର୍ ମୋଷ୍ଟ ଲେୟାର୍, ସବୁଠାରୁ ଇନର୍ ମାନେ ଭିତରେ ଯେଉଁଟା ରହିଛି, ଏବଂ ଏଇଟା ହେଉଛି ବିଶେଷ କରି 3500, କେତେ କହିଲେ 3500 କିଲୋମିଟର ଠିକ୍ରେ ରହିଛି, ଗଭୀରତା ରହିଛି। ଏଇଟା ମେଡ୍ ଅପ୍ ଅଫ୍ ଦ ହେଭି ମେଟାଲ୍ସ, କାହା କାହା ଦ୍ୱାରା ଗଠିତ, ନିକେଲ ଆଉ ଫେରସ, ସେଇ ଯେଉଁଟାକୁ କ'ଣ କୁହନ୍ତି, ନିଫେ ବୋଲି କୁହନ୍ତି, ଫେରସ, ହେଲା। ତ ଆଉଟର୍ କୋର୍ ହେଉଛି ମୋଲ୍ଟେନ୍, ମୋଲ୍ଟେନ୍ ମାନେ ଯେଉଁଟା ହେଉଛି ତରଳ ଅବସ୍ଥା ରହିଛି, ଆଉ ଇନର୍ କୋର୍ଟା ହେଉଛି ସଲିଡ଼ ଅବସ୍ଥା ରହିଛି, ହେଲା। ଏବଂ ଯଦି ଆଉଟର୍ କୋର୍ କଥା କୁହାଯିବ, ସେଠି ଟେମ୍ପରେଚର୍ଟା ହେଉଛି କ'ଣ ଅଧିକ, ଟେମ୍ପରେଚର୍ଟା ଅଧିକ, ପ୍ରେସର୍ଟା ହେଉଛି କମ୍। ଆଉ ଯଦି ଇନର୍ କୋର୍ କଥା କୁହାଯିବ, ହେଲା, ଯେଉଁଠି ହେଉଛି ପ୍ରେସର୍ ଅଧିକ, ଟେମ୍ପରେଚର୍ଟା ହେଉଛି କ'ଣ, କମ୍, ହେଲା। ଏଇ ଦେଖ ଏଇ ଚିତ୍ରଟାକୁ ଟିକେ ଦେଖିକି ଲକ୍ଷ୍ୟ କର, ଏଇଟା ଯେଉଁ ରହିଛି 2900ରେ ରହିଛି, କୋର୍ ରହିଛି, ହେଲା। ଉପରଟାକୁ କୁହନ୍ତି ଲିଥୋସ୍ଫିୟର ବୋଲି କୁହନ୍ତି, ଏଇଟା ଏଇଟା ଏଇ ଭାଗଟାକୁ କ'ଣ କୁହନ୍ତି, ମେଣ୍ଟାଲ ବୋଲି କୁହନ୍ତି, ଏଇଟା କୋର୍, ହେଲା। ଏଇଟା ସଲିଡ଼ ବି ରହିଛି, ଦୁଇ ପ୍ରକାର ରହିଛି, ଗୋଟେ ଲିକ୍ୱିଡ଼ ରହିଛି, ଗୋଟେ ସଲିଡ଼ ରହିଛି, ହେଲା। ତାପରେ ଦେଖିବା ଆମେ ରକ୍ ଆଣ୍ଡ ମିନେରାଲ୍ସ, ପୃଥିବୀର ଗର୍ଭରେ ବିଶେଷ କରି ପୃଥିବୀ ଗର୍ଭ କାହା ଦ୍ୱାରା ଗଠିତ, ଶିଳା ଦ୍ୱାରା ଗଠିତ, ହେଲା। ଯଦି ଆମେ ରକ୍ ବାବଦରେ କହିବା, ଦେଖ ରକ୍ କ'ଣ, ରକ୍ଟା ହେଉଛି ଗୋଟେ ନ୍ୟାଚୁରାଲ ସବଷ୍ଟାନ୍ସ, ଗୋଟେ ପ୍ରାକୃତିକ ଜିନିଷ, ଯେଉଁଟାକି ସାଧାରଣତଃ ସଲିଡ଼ କଠିନ ଅବସ୍ଥାରେ ରହିଥାଏ, ହେଲା। ଏବଂ ବିଶେଷ କରି କ'ଣ ହେଇଥାଏ ନା, ମେଡ୍ ଅପ୍ ଅଫ୍ ୱିଥ୍ ୱାନ୍ ଅର୍ ମୋର୍ ମିନେରାଲ, ଯାହାକି ଖଣିଜ ଦ୍ୱାରା ଗଠିତ। ଏକ୍ଜାମ୍ପଲ୍ ଯଦି କୁହାଯିବ କୋଲ୍ ବା ନ୍ୟାଚୁରାଲ ଗ୍ୟାସ୍, ଆଇରନ୍, ହେଲା, ତେଣୁ ନ୍ୟାଚୁରାଲି ଅକରିଂ, ଏଇଟା ପ୍ରକୃତିରେ ମିଳିଥାଏ, ଏବଂ ଏହାର ବହୁତ କିଛି ଫିଜିକାଲ ପ୍ରପର୍ଟି, କିଛି ଭୌତିକ ଗୁଣ ବି ରହିଛି, ଏବଂ ଆହୁରି କ'ଣ ଅଛି, ବିଭିନ୍ନ ପ୍ରକାର ଯେଉଁ କେମିକାଲି ମାନେ ଯେଉଁଟା ହେଉଛି ରାସାୟନିକ ଭାବରେ, ରାସାୟନିକ ପଦାର୍ଥ ଦ୍ୱାରା ବି ଗଠିତ ହୋଇଥାଏ, ଏବଂ ଏଇଟା ହେଉଛି ଡିଫରେଣ୍ଟ ଇନ୍ ସାଇଜ୍, ତା'ର ଆକୃତି ଅଲଗା ହୋଇପାରେ,
କଲର୍ ବି ଅଲଗା ହେଇପାରେ, ରଙ୍ଗ ବି ଅଲଗା ହେଇପାରେ, ଟେକ୍ସଚର୍ ଆଉ କମ୍ପୋଜିସନ୍ ବି ଅଲଗା ହେଇପାରେ ହେଲା। ତା'ପରେ ହେଲା ପେଟ୍ରୋଲୋଜି କାହାକୁ କୁହନ୍ତି। ପେଟ୍ରୋଲୋଜି କ'ଣ ନା, ଦ ସାଇନ୍ସ ଡିଲିଂ ୱିଥ୍ ଦ ରକ୍ସ। ଯଦି ଆମେ ଶିଳା ସମ୍ବନ୍ଧରେ ଅଧ୍ୟୟନ କରିବା ତାକୁ କୁହନ୍ତି ପେଟ୍ରୋଲୋଜି ହେଲା। ତା'ପରେ ଦେଖ ଟାଇପ୍ସ ଅଫ୍ ରକ୍, ବିଶେଷ କରି ଯେଉଁ ଶିଳାକୁ ଆମେ ତିନି ଭାଗରେ ବ୍ୟକ୍ତ କରିଛନ୍ତି ହେଲା, କାହା ଅନୁସାରେ ତାଙ୍କର ଉତ୍ପତ୍ତି ସ୍ଥଳ ଅନୁସାରେ ଶିଳାକୁ ତିନି ଭାଗରେ ବ୍ୟକ୍ତ କରିଛନ୍ତି। ଗୋଟେ ହେଉଛି ଇଗ୍ନିୟସ୍ ରକ୍, ଯେଉଁଟାକୁ ଆମେ କୁହନ୍ତି ଆଗ୍ନେୟ ଶିଳା ବୋଲି କୁହନ୍ତି। ମୁଁ ବି ଗୋଟେ କ୍ଲାସ୍ କରାଇଥିଲି, ଏ ବାବଦରେ ଗୋଟେ କ୍ଲାସ୍ କରାଇଥିଲି ହେଲା। ବିଶେଷ କରି ଆଗ୍ନେୟ ଶିଳାଟା କେମିତି ଗଠନ ହୁଏ ନା, ବାଇ ଦ କୁଲିଂ ଅଫ୍ ମୋଲ୍ଟେନ୍ ମାଗ୍ମା। ତେଣୁ ମାଗ୍ମା ଯଦି କ'ଣ ହେବ, ଯେଉଁ ତରଳ ଅବସ୍ଥାରେ ମାଗ୍ମାର ତରଳ ଅବସ୍ଥାରେ ହିଁ ଏଇ ପ୍ରକାର ଶିଳା ତିଆରି ହୋଇଥାଏ। କେମିତି ନା, ମୋଲ୍ଟେନ୍ ମାଗ୍ମା ପ୍ରଥମେ କ'ଣ ହେବ, ଥଣ୍ଡା ହେବ, ତା'ପରେ ସଲିଡ଼ ହେବ ହେଲା। ତେଣୁ ଏଇଗୁଡ଼ାକୁ ଆହୁରି କ'ଣ କୁହନ୍ତି ନା, ପ୍ରାଇମେରୀ ରକ୍, ପ୍ରାଥମିକ ଶିଳା ବୋଲି କୁହନ୍ତି। ଏକୁ ପ୍ରାଇମେରୀ କହିବାର କାରଣ ହେଉଛି କ'ଣ ନା, ଇଏ ହେଉଛି ଏକୁ ପ୍ରାଥମିକ ଶିଳା କହିବାର ମୂଳ କାରଣ ହେଉଛି ଏହି ଶିଳାରୁ ହିଁ ସବୁ ଶିଳା କ'ଣ ହେଇଥାଏ, ସୃଷ୍ଟି ହେଇଥାଏ। ପ୍ରଥମ ଶିଳା ହେଉଛି ଏଇଟା ହେଲା। ଇଏ ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ଇଣ୍ଟେନିୟସ୍ ଇଣ୍ଟେନ୍ସିଭ ଇଗ୍ନିୟସ୍ ରକ୍, ମାନେ ଯେଉଁଟା ହେଉଛି ଅନ୍ତର୍ଭେଦୀ ଶିଳା। ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ ଇଗ୍ନିୟସ୍ ରକ୍, ମାନେ ଯେଉଁଟା ହେଉଛି ବହିର୍ଭେଦୀ। ତା'ମାନେ ଭିତରେ ଯେଉଁ ଶିଳାଟା ରହିଥିବ, ମାନେ ଆଗ୍ନେୟଗିରିର ଭିତରେ ଯେଉଁ ଶିଳାଟା ରହିଥିବ ସେଇଟାକୁ କ'ଣ କୁହନ୍ତି, ଅନ୍ତର୍ଭେଦୀ। ଆଉ ଯେଉଁଟା ବାହାରେ ରହିଥିବ, ମାନେ ବାହାରକୁ ବାହାରୁଥିବ, ମାଗ୍ମାଟା ବାହାରକୁ ବାହାରିଲେ ସେଇଟା ହେଇଯିବ କ'ଣ, ଏକ୍ସଟେନ୍ସିଭ ରକ୍ ହେଲା। ତ ଇଣ୍ଟେନ୍ସିଭ କଥା ଯଦି ଆମେ କହିବା, କୁଲ୍ ବିଲୋ ଦ ଆର୍ଥ ସର୍ଫେସ୍, ଏଇ ଯେଉଁ ଏଇ ପ୍ରକାର ଶିଳାଟା କ'ଣ ହୁଏ, ପୃଥିବୀର ତଳେ ହିଁ ରହିଥାଏ ହେଲା। ଆଉ କ'ଣ ନା, ଏମାନଙ୍କର ଯେଉଁ ସ୍ଲୋ ରେଟ୍ ଅଫ୍ କୁଲିଂ, ଏମାନେ ଯେଉଁ ଥଣ୍ଡା ହୁଅନ୍ତି ଏଇ ଶିଳାଟା, ବା ମାଗ୍ମାଟା ଯେଉଁ ଥଣ୍ଡା ହୁଏ, ମାଗ୍ମାଟା ଥଣ୍ଡା ହେଇକି ଏଇ ଶିଳାରେ ପରିଣତ ହୁଏ। ବିଶେଷ କରି ଏଇଟା କ'ଣ ହୁଏ, ବହୁତ ଲେଟ୍ରେ ହିଁ ହେଇଥାଏ ହେଲା। ବହୁତ ବର୍ଷ ଧରିକି ଏଇ ଯେଉଁ ଶିଳାଟା ତିଆରି ହେଇଥାଏ, ବହୁତ ବର୍ଷ ଲାଗିଯାଏ ତିଆରି ହେବା ପାଇଁ ହେଲା। ତେଣୁ ଏହାର ଏକ୍ଜାମ୍ପଲ୍ ଯଦି ଦେବା, କ'ଣ ଗ୍ରାନାଇଟ୍, ଏ ପ୍ରକାର ଶିଳାର ଉଦାହରଣ। ଦେଖ ଏଇଟା ହେଉଛି ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇଟା ହେଉଛି ଗ୍ରାନାଇଟ୍ର ଏକ୍ଜାମ୍ପଲ୍ ହେଲା। ତା'ପରେ ଦେଖ ଏକ୍ସଟେନ୍ସିଭ ରକ୍ କଥା ଯଦି କହିବା, ତ ଏକ୍ସଟେନ୍ସିଭ ରକ୍ଟା ସାଧାରଣତଃ କ'ଣ ହେଇଥାଏ ନା, ମାଗ୍ମାଟା ଯଦି ବାହାରକୁ ବାହାରିଲା, ପୃଥିବୀର ଯଦି ବାହାରକୁ ବାହାରିଲା, ତାହେଲେ ସେଇଟାକୁ କ'ଣ ହେଇଯିବ, ବହିର୍ଭେଦୀ ଶିଳା। ତେଣୁ ଏଇଟା ହେଉଛି ବହୁତ ଶୀଘ୍ର କ'ଣ ହେଇଯାଏ, ଥଣ୍ଡା ହେଇଯାଏ, ଏବଂ ଥଣ୍ଡା ହେଇସାରିଲା ପରେ କ'ଣ ହୁଏ, ଏଇ ପ୍ରକାର ରକ୍ଟେ ପରିଣତ ହେଇଯାଏ ହେଲା। ଏବଂ ଏଇ ଯେଉଁ ଛୋଟ ଛୋଟ କ୍ରିଷ୍ଟାଲ ମାଧ୍ୟମରେ, ବା ସେ ଯେଉଁ ମାଗ୍ମାଟା ଛୋଟ ଛୋଟ କ୍ରିଷ୍ଟାଲରେ ପରିଣତ ହେଇଯାଏ, ଯେତେବେଳେ ବାହାରେ ମାଗ୍ମାଟା, ସେ ଯେଉଁ ମାଗ୍ମାଟା କ'ଣ ହେଇଯାଏ, ଥଣ୍ଡା ହେଇକି ଛୋଟ ଛୋଟ କ୍ରିଷ୍ଟାଲରେ ପରିଣତ ହେଇଯାଏ। ଏ ପ୍ରକାର ଇଏର ଏକ୍ଜାମ୍ପଲ୍ ହେଉଛି ବାସାଲାଇଟ୍, ଏ ଦେଖ ଏଇଟା ହେଉଛି ବାସାଲାଇଟ୍ ହେଲା। ତା'ପରେ ଆସିଲା ସେଡିମେଣ୍ଟାରୀ ରକ୍, ସେଡିମେଣ୍ଟାରୀ ରକ୍ ହେଲା। ସେଡିମେଣ୍ଟାରୀ ରକ୍ ତ ହେଉଛି ଅବକ୍ଷିପ୍ତ ଶିଳା ଯେଉଁଟାକୁ କୁହନ୍ତି। ତ ସେଡିମେଣ୍ଟ ମାନେ କ'ଣ, ଏ ସ୍ମଲ୍ ଫ୍ରାଗମେଣ୍ଟ ଅଫ୍ ରକ୍। ଯଦି ଛୋଟ ଖଣ୍ଡେ ଶିଳାଟାକୁ ନେବା, ଶିଳାର ଛୋଟ ଖଣ୍ଡଟାକୁ କ'ଣ କୁହନ୍ତି, ଅବକ୍ଷିପ୍ତ ଶିଳା ହେଲା। ତେଣୁ ବିଶେଷ କରି ଏଇଟା କ'ଣ ହୁଏ ନା, ବ୍ରେକ୍ଡାଉନ୍ ବାଏ ଦ କ୍ରାକିଂ ଅର୍ ହିଟିଂ ଦ ଆର୍ଥ ଇଚ୍ ଅଦର୍। ପରସ୍ପର ସହିତ ଶିଳା ଶିଳାମାନେ ମଧ୍ୟରେ କ'ଣ ହୁଏ, ପରସ୍ପର ଯଦି କ'ଣ ହୁଏ, ଧକ୍କା ହୁଏ, ତାହେଲେ ଏହି ପ୍ରକାର ଶିଳା କ'ଣ ହୁଏ, ସୃଷ୍ଟି ହୋଇଥାଏ। ତ ଏହି ପ୍ରକାର ଶିଳା ସାଧାରଣତଃ କ'ଣ ହୁଏ ନା, ପବନ ଦ୍ୱାରା ବାହିତ ହୋଇକି କ'ଣ ହୁଏ, ଗୋଟେ ଜାଗାରେ କ'ଣ ହୁଏ, ବସିଯାଏ ହେଲା। ଏବଂ ଦେଖ, ତ ଲସ୍ ସେଡିମେଣ୍ଟସ୍ ଆଣ୍ଡ କମ୍ପେୟାର୍ଡ ଆଣ୍ଡ ହାର୍ଡର୍ ଆଣ୍ଡ ଫର୍ମ ଲେୟର୍ ଅଫ୍ ଦ ରକ୍ ଆଣ୍ଡ ସେଡିମେଣ୍ଟାରୀ ରକ୍ସ ହେଲା। ଏକ୍ଜାମ୍ପଲ୍ ଯଦି କଥା କହିବା, ଦ ସ୍ୟାଣ୍ଡ ଷ୍ଟୋନ୍, ଆଉ ଗୋଟେ କ'ଣ ଲାଇମ୍ ଷ୍ଟୋନ୍, ଯେଉଁ ଚୂନ ପଥର, ଏଇଗୁଡ଼ାକ ହେଉଛି ଗୋଟେ ହେଉଛି ଅବକ୍ଷିପ୍ତ ଶିଳାର ଉଦାହରଣ। ଦେଖ ଏଇଗୁଡ଼ା ହେଉଛି ଅବକ୍ଷିପ୍ତ ଶିଳା ହେଲା। ତା'ପରେ ଆସିଲା ହେଉଛି କ'ଣ, ମେଟାମର୍ଫିକ୍ ରକ୍। ମେଟାମର୍ଫିକ୍ ରକ୍ କ'ଣ, ଯେଉଁଟାକୁ କୁହନ୍ତି ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା ମାନେ ଗୋଟେ ଶିଳା ହେଇଥିବ, ତା'ପରେ ଏଇ ଶିଳାଟା କ'ଣ ହେବ, ସୃଷ୍ଟି ହେବ ହେଲା। ବିଶେଷ କରି କହୁଛି ହାଇ ଟେମ୍ପରେଚର୍ ଆଣ୍ଡ ପ୍ରେସର୍ ହେଲା। ଅତ୍ୟଧିକ ଟେମ୍ପରେଚର୍ ଆଉ ପ୍ରେସର୍ ଦ୍ୱାରା ହିଁ ଏହି ପ୍ରକାର ଶିଳାଟା କ'ଣ ହୁଏ, ସୃଷ୍ଟି ହୁଏ ହେଲା। ଇଏ କ'ଣ ହୁଏ ନା, ଏହାର ରୂପର ପରିବର୍ତ୍ତନ ଘଟିଥାଏ ହେଲା। ତା'ମାନେ ଯଦି ଯେଉଁ ଆମର ରହିଲା ଇଗ୍ନିୟସ୍ ରକ୍ କଥା କହିଲା, ଯେଉଁଟା ଆଗ୍ନେୟଗିରି ଶିଳା ବା ସେଡିମେଣ୍ଟାରୀ ରକ୍ରୁ ଏଇଟା ସୃଷ୍ଟି ହୋଇଥାଏ, ତେଣୁ ଏହାର କେଉଁ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ମେଟାମର୍ଫିଜିମ୍, ଅବକ୍ଷେପଣ ଦ୍ୱାରା ହିଁ ହୋଇଥାଏ। ଏବଂ ଏଇ ଯେଉଁ ଅବକ୍ଷେପଣ ପ୍ରକ୍ରିୟା ପାଇଁ ଥାଉଜେଣ୍ଡ ଅଫ୍ ଇୟର୍ ଲାଗେ ହେଲା।
ଏକ୍ଜାମ୍ପଲ୍ କଥା ଯଦି କହିବା ମାର୍ବଲ୍ ହେଲା, ତେଣୁ ମାର୍ବଲ୍ କଥା ଯଦି କହିବା ମାର୍ବଲ୍ ହେଉଛି ଏହାର ଗୋଟେ ଉଦାହରଣ। ଦେଖ ତାଜମହଲ କଥା କହିବା, ତାଜମହଲ ହେଉଛି ଉଦାହରଣ ଗୋଟେ, କାର ଯେଉଁଟା ହେଉଛି ଅବକ୍ଷିପ୍ତଶିଳାର ଉଦାହରଣ। ଦେଖ ରକ୍ ସାଇକେଲ, ରକ୍ ସାଇକେଲ କ'ଣ ନା, ରକ୍ ସାଇକେଲଟା ହେଉଛି ଗୋଟେ ପ୍ରୋସେସ୍ ଅଫ୍ ଟ୍ରାନ୍ସଫର୍ମେସନ୍, ୱାନ୍ ଟାଇପ୍ ଅଫ୍ ରକ୍ ଚେଞ୍ଜ ଟୁ ଅଦର, ଗୋଟେ ରକ୍ରୁ ବା ଗୋଟେ ଶିଳାରୁ ଆଉ ଗୋଟେ ଶିଳାର ପରିବର୍ତ୍ତନକୁ କ'ଣ କୁହନ୍ତି, ରକ୍ ସାଇକେଲ ବୋଲି କୁହନ୍ତି। ଅଣ୍ଡର ଦ ସାର୍ଟନ୍ କଣ୍ଡିସନ୍ ଇନ୍ ଦ ଇନ୍ ଏ ସାଇକ୍ଲିକ୍ ମେନର୍ ହେଲା। ଦେଖ ଏଠି ସବୁ ବିଭିନ୍ନ ପ୍ରକାର ଶିଳା ଯେଉଁ ତିଆରି ହେଲା, ପ୍ରଥମେ ସବୁଗୁଡ଼ାକ କେଉଁଠୁ ତିଆରି ହେଲା, ତ ମାଗମାରୁ ହିଁ ତିଆରି ହେଲା ହେଲା। ପ୍ରଥମେ ପ୍ରଥମେ ଆସିଲା କ'ଣ, ଇଗ୍ନିଅସ୍ ରକ୍ ହେଲା, ଇଗ୍ନିଅସ୍ ରକ୍, ଇଗ୍ନିଅସ୍ ରକ୍ ବା ପ୍ରଥମେ ମାଗ୍ନା ମାଗମାରୁ ଇଗ୍ନିଅସ୍ ରକ୍ ହେଲା। ଇଗ୍ନିଅସ୍ ରକ୍ରୁ ହେଲା ସେଡ଼ିମେଣ୍ଟାରୀ ରକ୍, ତ ସେଡ଼ିମେଣ୍ଟାରୀ ରକ୍ଟା ହେଲା ମେଟାମର୍କ୍ୟୁରି ରକ୍, ଫେର କ'ଣ ହେଲା, ସେ ମାଗମାରେ ପରିଣତ ହେବ, ଫେର ସେଭଳିଆ ତା'ର ଏଇ ଯେଉଁ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ କ'ଣ ହେଉଛି ଚାଲୁଛି ହେଲା। ତା'ପରେ ଆମେ ପଢ଼ିବା ଆୱାର୍ ଚେଞ୍ଜିଂ ଇନ୍ ଆର୍ଥ, ପୃଥିବୀର ଯେଉଁ ସବୁ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଲା ବା ପୃଥିବୀ ଆମେ ଯଦି କହିବା ବିଭିନ୍ନ ପ୍ରକାର ଦେଶ ମହାଦେଶ ଏଗୁଡ଼ାକ ଯେଉଁ ସୃଷ୍ଟି ହେଲା କେମିତି, ତ କ'ଣ ପାଇଁ ସୃଷ୍ଟି ହେଲା ବା କାହା ଦ୍ୱାରା ସୃଷ୍ଟି ହେଲା, ତ ତା ବାବଦରେ ଚାଲ ଆମେ ଆଜି ପଢ଼ିବା। ଦେଖ ଚେଞ୍ଜିଂ ଇନ୍ ଆର୍ଥ କଥା ଯଦି କହିବା, କଣ୍ଟିନେଣ୍ଟାଲ୍ ଡ୍ରିଫ୍ଟ ଥିଓରି, ଏଥିପାଇଁ ଗୋଟେ ଥିଓରି କାର୍ଯ୍ୟ କରୁଛି, ଏଇଟା ଆପେ ଆପେ ପରିବର୍ତ୍ତନ, ମାନେ ଏଇ ଯେଉଁ ପରିବର୍ତ୍ତନ ହେଇଛି ଗୋଟେ ଥିଓରି ଅନୁସାରେ ହିଁ ହେଇଛି। ତେଣୁ ଏଇ ଯେଉଁ କଣ୍ଟିନେଣ୍ଟାଲ୍ ଡ୍ରିଫ୍ଟ ଥିଓରି ବିଶେଷ କରି କାହା ଦ୍ୱାରା ଦିଆଗଲା, ୱାଗ୍ନର୍ ଦ୍ୱାରା ଦିଆଯାଇଥିଲା ହେଲା। ୱାଗ୍ନର୍ ଦ୍ୱାରା ଦିଆଯାଇଥିଲା କେତେ ମସିହାରେ ନା 1912 ଦିଆଯାଇଥିଲା। ଏବଂ ଦେଖ ଏବାଉଟ୍ ଦ ପ୍ରେଜେଣ୍ଟ ଦ ଡେମିନେସନ୍ ଅନ୍ କଣ୍ଟିନର୍ ଆଣ୍ଡ ଓସେନ୍, ତେଣୁ ଅଲ୍ ଦ କଣ୍ଟିନେଣ୍ଟ ସିଙ୍ଗିଲ୍ କଣ୍ଟିନେଣ୍ଟାଲ୍ ମିନ୍ସ ପାନ୍ଥାଲା ବା ପାନ୍ଥାଲାସ୍ ହେଲା। ଦେଖ ଇଏ କ'ଣ କହୁଛନ୍ତି, ଏଙ୍କ ମତ ଅନୁସାରେ ସେ କହୁଛି ଯେତେ କଣ୍ଟିନେଣ୍ଟ ସବୁ ଅଛି, ଯେତେ ମହାଦେଶ ଅଛି, ସେଗୁଡ଼ାକ ସବୁ ଆଗରୁ ଗୋଟିଏ ମହାଦେଶରେ ହିଁ ଥିଲା, ଯେଉଁଗୁଡ଼ାକ କ'ଣ କୁହାଗଲା ପାନ୍ଥାଲସ୍ ବୋଲି କୁହାଗଲା ହେଲା। ତେଣୁ ଦେଖ ଦ ମେଗା ଓସେନିକ୍ ସର୍ଫେସ୍ ଇଜ୍ ପାନ୍ଥାଲାସା ବା ଅଲ୍ ୱାଟର୍, ଆଗରୁ କ'ଣ ତେଣୁ ପାନ୍ଥାଲସ ଆକାରରେ ହିଁ କ'ଣ ହେଇଥିଲା ତିଆରି ହେଇଥିଲା ବା ଯେଉଁଟା ହେଉଛି ଅଲ୍ ଆର୍ଥ, ଗୋଟେ ପୃଥିବୀ ଗୋଟିଏ ଆଗରୁ ମହାଦେଶ ଗୋଟିଏ ମହାଦେଶରେ ହିଁ ଥିଲା, ଗୋଟିଏ ମହାଦେଶ ଉପରେ ହିଁ ଥିଲା। ଦେଖ ଏବାଉଟ୍ 200 ମାଇଲ୍ସ ଦ ପାନ୍ଥାଲା ବା ଯେଉଁଟା କୁହନ୍ତି ସୁପର୍ କଣ୍ଟିନେଣ୍ଟ, ମାନେ ଗୋଟିଏ କଣ୍ଟିନେଣ୍ଟ ଥିଲା, ସେ କ'ଣ ହେଇଗଲା ସେଇଟା ଭାଗ ହେଇଗଲା, ଭାଗ ହେଇକି କ'ଣ ହେଲା, ଗୋଟିଏ କୋଡ଼ାରେ ପରିଣତ ହେଲା, ଭାଗ ହେଇଗଲା। ହଁ ଯେଉଁ ଭାଗ ହେଇଯାଇଥିଲା ମୁଁ କହିଥିଲି ମହାଦେଶକୁ କ'ଣ କୁହାଗଲା, ମହାଦେଶକୁ କୁହାଗଲା, ମନେ ରଖ ମହାଦେଶକୁ କୁହାଗଲା ପାଞ୍ଜିଆ ଏବଂ ମହାସାଗରକୁ କୁହାଗଲା ପାନ୍ଥାଲସ୍ ହେଲା। ଏବଂ ଶୁଣ ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା, ତେଣୁ ପାଞ୍ଜିଆ କଥା ଯଦି କୁହାଯିବ ଯେଉଁ ମହାଦେଶ, ତେଣୁ ପାଞ୍ଜିଆର ଗୋଟେ କ'ଣ ଗୋଟେ ସମୁଦ୍ରଟେ ସୃଷ୍ଟି ହେଲା, ଯେଉଁଟାକୁ କ'ଣ କୁହାଗଲା ଟେଥିସ୍ ବୋଲି କୁହାଗଲା, କ'ଣ କୁହାଗଲା ରେ ଟେଥିସ୍ ବୋଲି କୁହାଗଲା ହେଲା। ଏବଂ ଦେଖ ଟେଥିସ୍ କ'ଣ ହେଲା, ପୁନଶ୍ଚ ଭାଗ ହେଇଗଲା, ଟେଥିସ୍ ପୁନଶ୍ଚ ଭାଗ ହେଇଗଲା ଏବଂ ଦୁଇ ଭାଗରେ ଭାଗ ହେଇଗଲା ହେଲା। ଏହାର ଗୋଟେ ହେଉଛି ଗୋଟେ କ'ଣ ହେଲା ଉତ୍ତରାଖଣ୍ଡ ହେଲା, ଆଉ ଗୋଟେ କ'ଣ ହେଲା ଉତ୍ତରାଖଣ୍ଡ, ଆଉ ଗୋଟେ କ'ଣ ହେଲା ଦକ୍ଷିଣଖଣ୍ଡ। ତେଣୁ ଏଇଟା ହେଲା ଉତ୍ତରାଖଣ୍ଡ, ଏଇଟା ହେଲା ହେଉଛି କ'ଣ ଦକ୍ଷିଣଖଣ୍ଡ। ତେଣୁ କେଉଁଟା ଭାଗ ହେଇଥିଲା ମୁଁ କହିଲି ଟେଥିସ୍ ଭାଗ ହେଲା, କିଏ ଭାଗ ହେଲା ଟେଥିସ୍ ଭାଗ ହେଲା। ଏବଂ ଉତ୍ତରକୁ ଯେଉଁଟା ରହିଲା ତାକୁ କୁହାଗଲା ଆଙ୍ଗାରଲାଣ୍ଡ, ଏବଂ ଦକ୍ଷିଣକୁ ଯିଏ ରହିଲା ତାକୁ କୁହାଗଲା ଗଣ୍ଡୁଆଲାଣ୍ଡ, ଏଇଟାକୁ କୁହାଗଲା ଆଙ୍ଗାରଲାଣ୍ଡ, ଏଇଟାକୁ କୁହାଗଲା ଗଣ୍ଡୁଆଲାଣ୍ଡ ହେଲା। ଏବଂ ଦେଖିବା ଏବେ ଯଦି କହିବା ଆମର ଉତ୍ତର ଆମେରିକା, ୟୁରୋପ, ଏସିଆ ଏଗୁଡ଼ାକ ସବୁ କେଉଁଟାରେ ଥିଲା ଆଙ୍ଗାରଲାଣ୍ଡରେ ଥିଲା, ଆଉ ଯେଉଁ ରହିଲା ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ହେଲା, ତେଣୁ ଏଗୁଡ଼ାକ ସବୁ କେଉଁଟାରେ ଥିଲା ଗଣ୍ଡୁଆଲାଣ୍ଡରେ ହିଁ ଥିଲା, ବୁଝିହେଲା। ଦେଖ ଏଇ ଫିଗର୍କୁ ଦେଖ, ପ୍ରଥମେ ଏଇଟା ଥିଲା କ'ଣ ହେଇକି ଥିଲା ପାନ୍ଥାଲାସ ହେଲା, ମହାସାଗର ପାନ୍ଥାଲାସ। ତା'ପରେ ଇଏ କ'ଣ ହେଲା ମାନେ 225 ମିଲିୟନ୍ କଥା ପୂର୍ବ କଥା କୁହାଯାଉଛି ହେଲା। ତା'ପରେ ଆସ୍ତେ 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 ଏମାନଙ୍କ ଭିତରେ ଫାଟ ସୃଷ୍ଟି ହେଲା। ତା'ପରେ ଏଇଭଳିଆ କ'ଣ ହେଲା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ଗୋଟେ ହେଲା ଆଙ୍ଗାରଲାଣ୍ଡ, ଆଉ ଗୋଟେ ହେଲା ହେଉଛି ଗଣ୍ଡୁଆଲାଣ୍ଡ। ତା'ପରେ ସବୁ ମହାଦେଶ ଅଲଗା ହେଇଗଲେ ବା ବିଚ୍ଛିନ୍ନ ହେଇଗଲେ ହେଲା। ତା'ପରେ ଦେଖ ପ୍ଲେଟ୍ ଟେକ୍ଟୋନିକ ଆଉ କ'ଣ, ପ୍ଲେଟ୍ ଟେକ୍ଟୋନିକ କ'ଣ କହୁଛି ଦେଖ, ପ୍ଲେଟ୍ ଟେକ୍ଟୋନିକ କଥା ଆମେ ଯଦି କହିବା ଦ ଏହାକୁ କିଏ କାଢ଼ିଥିଲେ ମାଗଜେଇ, ଆଉ ଜଣେ ହେଉଛି ପାର୍କର ହେଲା। ତେଣୁ ଏଇ କାଢ଼ିଥିଲେ, ତେଣୁ ସେ କହୁଛନ୍ତି ଲିଥୋସ୍ଫିୟର, ଆମର ଯେଉଁ ଲିଥୋସ୍ଫିୟର ରହିଛି ବା ଅଶ୍ମମଣ୍ଡଳଟା ରହିଛି ବ୍ରେକ୍ଡାଉନ୍ ଇନ୍ ଟୁ ନମ୍ବର୍ ଅଫ୍ ରକ୍ ପ୍ଲେଟ୍ସ, ସେଗୁଡ଼ାକ ବିଭିନ୍ନ ପ୍ରକାର ପ୍ଲେଟ୍ରେ ବିଭକ୍ତ ହେଲା। ସେ ଦୁଇଟା ପ୍ଲେଟ୍ ଭିତରୁ ଦୁଇ ପ୍ରକାର ପ୍ଲେଟ୍ ଅଛି, ଗୋଟେ ହେଉଛି କଣ୍ଟିନେଣ୍ଟାଲ୍ ପ୍ଲେଟ୍, ଆଉ ଗୋଟେ ହେଉଛି ଓସେନିକ୍ ପ୍ଲେଟ୍, ଗୋଟେ ମହାଦେଶ ଆଉ ଗୋଟେ ହେଉଛି ମହାସାଗର, ମହାସାଗରୀୟ ପ୍ଲେଟ୍ ବୋଲି କହନ୍ତି। ଦିଜ୍ ପ୍ଲେଟ୍ସ ମୁଭ୍ସ ଭେରି ସ୍ଲୋଲି, ଏ ପ୍ଲେଟ୍ ଗୁଡ଼ାକ ବହୁତ ସ୍ଲୋରେ ଗତି କରନ୍ତି,
ହେଲା କାହିଁକି ଗତି କରନ୍ତି ଏବଂ ଏଇ ଯେଉଁ ଗତି ଏଇ ଯେଉଁ ସ୍ଲୋରେ ଗତି କରନ୍ତି ଏଗୁଡ଼ାକ ଏଇ ଯେଉଁ ଗତି ଏଙ୍କର ଗତିଟା ବହୁତ ମିଲିୟନ ମାନେ ବହୁତ ବର୍ଷ ଧରିକି ହିଁ ଚାଲେ ଏଇ ଗତିଟା ହେଲା। ଏବଂ କାରଣ ଏହାର କାରଣ ହେଉଛି ନା ଯେଉଁ ତଳେ ଯେଉଁ ରହିଛି ମାଗମା ଆମେ ପଡ଼ିକି ଆସିଲେ ଯେଉଁ ମାଗମା ରହିଛି ସେ ମାଗମା ଯୋଗୁଁ ହିଁ ଏମାନଙ୍କର ଗତିଟା ହେଉଛି ସ୍ଥିର। ଦେଖ ଏଇଠି ସାତଟା ପ୍ଲେଟ୍ ଦେଇଛି, ସାତଟା ପ୍ଲେଟ୍ ଏଗୁଡ଼ାକ ସବୁ ଗୋଟେ ଗୋଟେ ମନେ ରଖିବୁ। ଏଇ ଆଫ୍ରିକା ପ୍ଲେଟ୍ ଗୋଟେ କଥା କୁହାଯିବ ହେଲା, ଅଷ୍ଟ୍ରେଲିଆ ଇଣ୍ଡିଆନ୍ ପ୍ଲେଟ୍ କଥା କୁହାଯିବ ହେଲା। ତେଣୁ ଏଗୁଡ଼ାକୁ ହାୟର କ୍ଲାସ୍କୁ ଗଲେ ଆହୁରି ଆମେ ପଢ଼ିବା ହେଲା। ଦେଖ ଯଦି ମୁଭମେଣ୍ଟ ଅଫ୍ ଦ ପ୍ଲେଟ୍ସ କଜ୍, ଯଦି ପ୍ଲେଟ୍ ଗୁଡ଼ାକ ଗତି କରନ୍ତି ତାହେଲେ କ'ଣ ହୁଏ ନା ଯେଉଁ ପରିବର୍ତ୍ତନ ହୁଏ କ'ଣ ନା ଆର୍ଥ ବା ପୃଥିବୀର ସର୍ଫେସ୍ରେ ବା ପୃଷ୍ଠଭାଗରେ ପରିବର୍ତ୍ତନ ହୁଏ। ଏଇ ଯେଉଁ ପରିବର୍ତ୍ତନଟା ବିଶେଷ କରି ଦୁଇ ପ୍ରକାର ବଳ ଯୋଗୁଁ ହିଁ ହେଇଥାଏ। ଗୋଟେ ହେଉଛି ଇଣ୍ଡୋଜେନିକ୍ ଫୋର୍ସ, ଆଉ ଗୋଟେ ହେଉଛି ଏକ୍ଜୋଜେନିକ୍ ଫୋର୍ସ ବା ଯେଉଁଟାକୁ ଆମେ କହୁଛନ୍ତି ଗୋଟେ ଆଭ୍ୟନ୍ତରୀଣ ଶକ୍ତି, ଆଉ ଗୋଟେ ହେଉଛି ବାହ୍ୟ ଶକ୍ତି। ଏଇଟା ଆଭ୍ୟନ୍ତରୀଣ, ଏଇଟା ବାହ୍ୟ। ମୁଁ କହିଦେଉଛି ଶୁଣ, ଆଭ୍ୟନ୍ତରୀଣ ଶକ୍ତିଟା କ'ଣ? ଆଭ୍ୟନ୍ତରୀଣ ଶକ୍ତି ବିଶେଷ କରି ଆଭ୍ୟନ୍ତରୀଣ ଶକ୍ତିକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ତ୍ୱରିତ ଶକ୍ତି ଆଉ ଗୋଟେ ହେଉଛି ଧୀର ଶକ୍ତି। ତ୍ୱରିତ ଶକ୍ତି କ'ଣ? ଦେଖ ତ୍ୱରିତ ଶକ୍ତି ଦ୍ୱାରା କ'ଣ ହୁଏ, ଯେଉଁଟା ଭୂମିକମ୍ପ ହୁଏ, ଅଗ୍ନି ଉଦ୍ଗିରଣୀ ହୁଏ, ଭୂସ୍ଖଳନ ହୁଏ ହେଲା। ଆଉ ଯେଉଁ ଧୀର ଶକ୍ତି କୁହାଯିବ ପର୍ବତର ଗଠନ, ପର୍ବତ ଗୋଟେ ଗଠନ ହେବ ମାନେ ଶିଳା ମିଶି ମିଶିକି ପର୍ବତ ଗଠନ ହେବ ବା ମହାଦେଶୀୟ ସଞ୍ଚାଳନ, ଏଇଟା ହେଉଛି ଧୀର ଶକ୍ତି। ଆଉ ଯଦି କୁହାଗଲା ବାହ୍ୟ ଶକ୍ତି କଥା କୁହାଯିବ, ବାହ୍ୟ ଶକ୍ତି ଭିତରେ କିଏ ଯାଉଛି ନା ନଦୀ ଗୋଟେ ବାହ୍ୟ ଶକ୍ତି ଦ୍ୱାରା ତିଆରି ହେଇଛି, ଆଉ କ'ଣ ହିମବାହ ଯେଉଁ ବରଫ, ବରଫ ଯେଉଁ ପ୍ରଭାବ ହେଉଛି, ପବନ, ଏଗୁଡ଼ା ସବୁ ଗୋଟେ ଗୋଟେ ବାହ୍ୟ ଶକ୍ତି ଦ୍ୱାରା ହିଁ ଯାଉଛି ହେଲା। ତା'ପରେ ଦେଖ ଆମେ ପଢ଼ିବା ଭଲକାନୋଟ୍ସ ବା ଯେଉଁଟା ହେଉଛି ଆଗ୍ନେୟ ଉଦ୍ଗିରଣ ଯେଉଁଟା କୁହନ୍ତି। ତ ଆଗ୍ନେୟ ଉଦ୍ଗିରଣ କଥା ଯଦି କୁହାଯିବ ଭଲକାନୋଟ୍ସ କ'ଣ ନା ଏଇଟା ହେଉଛି ଗୋଟେ ଓପନିଂ, ଏଇଟା ଗୋଟେ ଗୋଟେ ହେଉଛି ଛିଦ୍ରଟେ ହେଲା, କେଉଁଠି ନା ଆର୍ଥ କ୍ରଷ୍ଟରେ, ଭୂପୃଷ୍ଠର ଭୂପୃଷ୍ଠର ଯେଉଁ ଭୂତକ ରହିଛି ସେ ଭୂତକର ଛିଦ୍ରଟାକୁ କ'ଣ କୁହନ୍ତି ଭଲକାନୋ ବୋଲି କୁହନ୍ତି ହେଲା। ତେଣୁ ଯାହାଦ୍ୱାରା କ'ଣ ହୁଏ ନା ମୋଲ୍ଟେନ୍ ଷ୍ଟେଟ୍ ମେଟେରିଆଲ୍ ବା ମାଗମା କ'ଣ ହୁଏ ବାହାରକୁ ବାହାରି ଆସେ ହେଲା। ଏବଂ ସେ ଯେଉଁ ମାଗମା କଥା କହିବା, ମାଗମାଟା ବିଶେଷ କରି ଲାଭା ଦ୍ୱାରା ବା ମାଗମାର ଲାଭା ଅଛି, କିଛି ପାଉଁଶ ଅଛି, କିଛି ତରଳ ଶିଳା ଅଛି, କିଛି ଗ୍ୟାସ୍ ଅଛି, କିଛି ସଲିଡ଼ ଅଛି, ଏଇଗୁଡ଼ା ଦ୍ୱାରା ହିଁ ସେ କ'ଣ ହେଇଥାଏ ଗଠିତ ହୋଇଥାଏ। ଏ ଦେଖ ଏଇ ଚିତ୍ର ଦେଖ ହେଲା, ତେଣୁ ଏଇଠି ହେଉଛି କ'ଣ ହେଇଛି ଲାଭା ବାହାରୁଛି ତେଣୁ ଯେଉଁ ଆଗ୍ନେୟ ଉଦ୍ଗିରଣକୁ ତିନି ଭାଗରେ ବ୍ୟକ୍ତ କରାହେଲା, ଗୋଟେ ହେଉଛି ଆକ୍ଟିଭ, ଗୋଟେ ହେଉଛି ଡୋମିନାଣ୍ଟ, ଆଉ ଗୋଟେ ହେଉଛି ଏକ୍ସଟେଣ୍ଟ ହେଲା। ଦେଖ ତେଣୁ ଯଦି ଲିଭିଂ ଭଲକାନୋଜ୍ କଥା କୁହାଯିବ କିମ୍ବା ଲିଭିଂ, ଏଇଟା ହେଉଛି ସବୁଠାରୁ ଆକ୍ଟିଭ ମାନେ ଲିଭିଂ ଭଲକାନୋଜ୍। ଆଉ ସ୍ଲିପିଂ ମୋଡ଼ରେ ଯଦି ଥିବ ଅଗ୍ନିଉଦ୍ଗିରଣଟା ମାନେ ସ୍ଥିର ଅବସ୍ଥାରେ ଥିବ, ଆଉ ଡେଡ଼ ମାନେ ଟୋଟାଲ ତା'ର କିଛି ବି ପରିବର୍ତ୍ତନ ହେଉ ନଥିବ ହେଲା। ତା'ପରେ ଆସିଲା ଭୂମିକମ୍ପ, ଭୂମିକମ୍ପ କାହାକୁ କୁହନ୍ତି ନା ଦ ସଡ଼ନ୍ ସେକିଂ ଅଫ୍ ଆର୍ଥ, ପୃଥିବୀ କ'ଣ ହେବ ହଠାତ୍ କିଣି ଥରିବ। ଏଇଟା କ'ଣ ପାଇଁ ହୁଏ ନା ଇଣ୍ଟର୍ନାଲ୍ ଫୋର୍ସ କହିକି ଆସିଲି, ଯେଉଁ ପୃଥିବୀ ଭିତରେ ଯେଉଁ ଅନ୍ତଃବଳ ଅଛି ତାରି ଦ୍ୱାରା ହିଁ ହେଇଥାଏ ହେଲା। ଏବଂ ଏଇଟା ହେଉଛି ଅରିଜିନେଟେଡ୍ ଫ୍ରମ୍ ଦ ଇଣ୍ଟେରିୟର୍ ଅଫ୍ ଦ ଆର୍ଥ, ତେଣୁ ପୃଥିବୀର ଆଭ୍ୟନ୍ତରୀଣ ଦ୍ୱାରା ଏଇଟା ହିଁ ହେଇଥାଏ। ଏବଂ ବିଶେଷ କରି ଏଇଟା କାହା ଦ୍ୱାରା ହେଇଥାଏ ନା ଫୋକସ୍, ଶୁଣ, ପଏଣ୍ଟ ଟୁ ଦ ଅରିଜିନ୍, ଯେଉଁଠି ସୃଷ୍ଟି ହୁଏ ଭୂମିକମ୍ପଟା ସେଇଟାକୁ ତା'ର କ'ଣ କୁହନ୍ତି ଫୋକସ୍ ବୋଲି କୁହନ୍ତି। ଆଉ ଗୋଟେ ରହିଛି ଏପି ସେଣ୍ଟର, ଏପି ସେଣ୍ଟର ଅର୍ଥ କ'ଣ ନା ଦ ପଏଣ୍ଟ ଅନ୍ ଦ ସର୍ଫେସ୍ ଅଫ୍ ଦ ଆର୍ଥ ଏକ୍ଜାକ୍ଟଲି ଏବଭ୍ ଦ ଫୋକସ୍। ଏଇଠି ଯଦି ଫୋକସ୍ ମାନେ ଏଇଠି ଯଦି ଭୂମିକମ୍ପ ସୃଷ୍ଟି ହେଲା ଆର୍ଥର ଯେଉଁ ଉପରେ ଯେଉଁଠି ଅନୁଭୂତ ହୁଏ ସେଇଟାକୁ କ'ଣ କୁହନ୍ତି ତା'ର ଏପି ସେଣ୍ଟର ବୋଲି କୁହନ୍ତି ବା ଉପକେନ୍ଦ୍ର ବୋଲି କୁହନ୍ତି। ଏଇଟା ମୁଁ ଭୂମିକମ୍ପର ଗୋଟେ ନିର୍ଦ୍ଦିଷ୍ଟ ଅଲଗା କ୍ଲାସ୍ଟିଏ କରିଥିଲି ହେଲା, ଗୋଟେ ସ୍ୱତନ୍ତ୍ର କ୍ଲାସ୍ କରିଛି, ଏଇଟାକୁ ଯାଇକି ମୋ ପ୍ଲେଲିଷ୍ଟରେ ଥିବ ଯାଇକି ଦେଖ ହେଲା। ଦେଖ ତା ଚିତ୍ର ଦେଇଛି, ଦେଖ ଭୂମିକମ୍ପର ତୀବ୍ରତା କଥା ଯଦି କୁହାଯିବ ବିଶେଷ କରି ତୀବ୍ରତାଟା ଅଧିକ ହୁଏ କେଉଁଠି ନା ଏପି ସେଣ୍ଟର, ଯେଉଁଠି ଯେଉଁଠି ଅନୁଭୂତ ହୁଏ। ତା'ପରେ ହେଉଛି ଯେଉଁ ଏପି ସେଣ୍ଟରରେ କ'ଣ ହୁଏ ବିଶେଷ କରି ଗ୍ରେଟେଷ୍ଟ ଡ୍ୟାମେଜ୍ ହୁଏ, ସେ ଜାଗାରେ କ'ଣ ହୁଏ ବେଶୀ କ୍ଷୟ ହୁଏ। ଏବଂ ମନେ ରଖ ଭୂମିକମ୍ପକୁ ମାପିବା ପାଇଁ ଆମେ ସେସ୍ମୋଗ୍ରାଫ ଯନ୍ତ୍ର କ'ଣ କରୁ ବ୍ୟବହାର କରୁ। ଆଉ ଗୋଟେ ସ୍କେଲ୍ ଅଛି ଯେଉଁଟାକୁ କୁହନ୍ତି ରେକ୍ଟର ସ୍କେଲ୍ ବୋଲି କୁହନ୍ତି।
ଭୂମିକମ୍ପ ପାଇଁ ଯେଉଁ ଭୂମିକମ୍ପ ଯେଉଁ ସୃଷ୍ଟି ହେଉଛି ବିଶେଷ କରି ତା ପାଇଁ ଦୁଇଟା ୱେଭ୍ ବା ଯେଉଁଟା କହୁଛନ୍ତି ଆମେ ଦୁଇଟା ୱେଭ୍ ପାଇଁ ହିଁ ସୃଷ୍ଟି ହେଉଛି ହେଲା। ଗୋଟେ ହେଉଛି ପି ୱେଭ୍ ଆଉ ଗୋଟେ ହେଉଛି ଏସ୍ ୱେଭ୍ ଆହୁରି ଗୋଟେ ହେଉଛି ଏଲ୍ ୱେଭ୍ ତିନିଟା ୱେଭ୍ ଅଛି। ପି ୱେଭ୍ଟା ହେଉଛି ମୁଭ୍ ଫାଷ୍ଟର ଏଇଟା ବହୁତ ଦ୍ରୁତ ଗତିରେ ଗତି କରେ ଏବଂ ସେ କହୁଛି ରିଚ୍ ଦ ସର୍ଫେସ୍ ଫାଷ୍ଟ ପ୍ରଥମେ ଯେଉଁ ଜାଗାରେ ଭୂମିକମ୍ପ ହୁଏ ପ୍ରଥମେ ଇଏ ଯାଇକି କ'ଣ କରେ ପହଞ୍ଚେ ତାପରେ କହୁଛି ସିମିଲାର ଟୁ ସାଉଣ୍ଡ ୱେଭ୍ ତେଣୁ ଯେରକମ ଧ୍ୱନି ତରଙ୍ଗ ଗତି କରେ ଇଏ ବି ସେଭଳିଆ ଗତି କରେ ହେଲା। ଇଏ ବିଶେଷ କରି କେଉଁ କେଉଁ ମିଡ଼ିୟମ୍ରେ ଗତି କରିପାରିବ ଲିକ୍ୱିଡ୍ ସଲିଡ୍ ଆଉ ଗୋଟେ ହେଉଛି ମେଟେରିଆଲ୍ରେ ସେଭଳିଆ ଯଦି କୁହାଯିବ ଏସ୍ ୱେଭ୍ ସେକେଣ୍ଡାରୀ ୱେଭ୍ ବୋଲି ତାକୁ କୁହନ୍ତି। ଏଇଟା ହେଉଛି କ'ଣ କରେ ନା ଇଏ କିଛି ପରିମାଣର କ୍ଷତି ପହଞ୍ଚାଇଥାଏ ଏବଂ ଏଇଟା ହେଉଛି ସଲିଡ୍ ମେଟେରିଆଲ୍ କେବଳ ଗତି କରେ ଆଉ ଲଙ୍ଗି ଯଦି ଏଲ୍ ୱେଭ୍ କଥା କୁହାଯିବ ଏଇଟା ସବୁଠୁ ପଛରେ ଯାଇକି ପହଞ୍ଚେ ଏବଂ ଏଇଟା ଅଧିକ ହିଁ କ'ଣ କରେ କ୍ଷତିଗ୍ରସ୍ତ କରାଏ ହେଲା। ଦେଖ ଆମେ ନେକ୍ସଟ ଆଲୋଚନା କରିବା ଭାଙ୍ଗ ଓ ସ୍ତରଚ୍ୟୁତି କାହାକୁ କୁହନ୍ତି। ଦେଖ ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠର କୁଞ୍ଚନ ଓ ଫାଟ ସୃଷ୍ଟି ହୁଏ ନିଶ୍ଚିତ। ଆଭ୍ୟନ୍ତରୀଣ ଶକ୍ତି ମାନେ ପୃଥିବୀ ଭିତରେ ଯେଉଁ ସୃଷ୍ଟିଟା ରହିଲା ଯେଉଁ ଶକ୍ତିଟା ରହିଲା ତେଣୁ ଶିଳା ସ୍ତର ଉପରେ ଉଭୟ ପାର୍ଶ୍ୱରୁ ବା ଏକ ପାର୍ଶ୍ୱରୁ ଚାପ ପଡ଼ିଲେ ଶିଳା କୁଞ୍ଚିତ ସୃଷ୍ଟି ହୁଏ। ଏହାପରେ ମୁଁ ଚିତ୍ରରେ ଦେଖାଉଛି ଫଳରେ ଶିଳା ସ୍ତରର ଏକ ଅଂଶ ଉପରକୁ ଅନ୍ୟ ଅଂଶଟି ନିମ୍ନକୁ ଚାଲିଯାଏ ତା ମାନେ ଏଇଟା ଉପରକୁ ପଳାଇଲା ଏଇ ଭାଗଟା କ'ଣ ହେଲା ନିମ୍ନକୁ ପଳାଇଲା ଏଇ ଭାଗଟା କଥା ଯଦି କୁହାଯିବ ତେଣୁ ଏହାକୁ ଭାଙ୍ଗ କୁହାଯାଏ। କ'ଣ କୁହାଯାଏ ଭାଙ୍ଗ କୁହାଯାଏ। ଭାଙ୍ଗ ଯୋଗୁଁ କ'ଣ ହୁଏ ନା ଭୂତକଟା ହେଉଛି କ'ଣ ହୁଏ ସଙ୍କୁଚିତ ହୋଇଯାଏ ନିଶ୍ଚିତ ତଳକୁ ପଳାଇଯାଏ ତେଣୁ ଉପର ବା ଭାଙ୍ଗର ଉପରକୁ ଉଠୁଥିବା ଅଂଶକୁ ଉର୍ଦ୍ଧ୍ୱଭାଙ୍ଗ ଏବଂ ନିମ୍ନରେ ଥିବା ଅଂଶକୁ କ'ଣ କୁହାଯାଏ ନିମ୍ନଭାଙ୍ଗ ବୋଲି କୁହାଯାଏ। ତେଣୁ କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳା ସ୍ତର ଉଭୟ ଦିଗରେ କ'ଣ ହୋଇଯାଏ ଟାଣି ହୋଇଯାଏ ଏବଂ କ୍ରମ କ'ଣ ହୁଏ ଫାଟ ସୃଷ୍ଟି ହୁଏ। ତେଣୁ ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳା ସ୍ତରର ଚଳନ ହୁଏ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ ଫଳରେ ବିଭିନ୍ନ ପ୍ରକାର ଶିଳା ମଧ୍ୟରେ କ'ଣ ହୁଏ ଏଇ ଦେଖ ଏଇ ଯେ ଭାଙ୍ଗଟା କ'ଣ ହୁଏ ତାଳମେଳ ରୁହେ ନାହିଁ ତେଣୁ ଏହାକୁ କ'ଣ କୁହାଯାଏ ସ୍ତରଚ୍ୟୁତି ବୋଲି କୁହାଯାଏ। ତେଣୁ ସ୍ତରଚ୍ୟୁତିଟା କ'ଣ ଜାଣିଗଲା ତେଣୁ ବିଭିନ୍ନ ପ୍ରକାର ଭାଙ୍ଗର କ'ଣ ରୁହେ ନାହିଁ ତାଳମେଳ ରୁହେ ନାହିଁ ତାକୁ କ'ଣ କୁହାଗଲା ସ୍ତରଚ୍ୟୁତି ବୋଲି କୁହାଗଲା। କହୁଛି ବେଳେବେଳେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ ହେଲା ତେଣୁ ଫଳରେ କ'ଣ ହୁଏ ସ୍ତୂପ ପର୍ବତ ସୃଷ୍ଟି ହୁଏ। ତେଣୁ ସ୍ତୂପ ପର୍ବତ କାହା ଦ୍ୱାରା ସୃଷ୍ଟି ହେଲା ତେଣୁ ଚ୍ୟୁତି ଦ୍ୱାରା ହିଁ କ'ଣ ସୃଷ୍ଟି ହେଲା ସ୍ତୂପ ପର୍ବତ ଆମର ସୃଷ୍ଟି ହେଲା। ଅନ୍ୟ କେତେକ କ୍ଷେତ୍ରରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ବଦଳି ଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ ଏବଂ ଭାରତର ଯଦି କୁହାଯିବ ନର୍ମଦା ଆଉ ତାପ୍ତି ନଦୀ ଦ୍ୱୟ ଏପରି ସୃଷ୍ଟି ଯେଉଁଠି ଗ୍ରସ୍ତ ଉପତ୍ୟକା ଦ୍ୱାରାକି ପ୍ରବାହିତ ହେଉଛନ୍ତି ତେଣୁ ମନେ ରଖ ଗୋଟେ ହେଉଛି ନର୍ମଦା ଆଉ ଗୋଟେ ହେଉଛି ତାପ୍ତି ଏଇ ଦୁଇଟା ନଦୀ ହେଉଛି ଗ୍ରସ୍ତ ଉପତ୍ୟକାର ଉଦାହରଣ ବା ଗ୍ରସ୍ତ ଉପତ୍ୟକା ଦେଇକି କ'ଣ କରୁଛନ୍ତି ପ୍ରଭାବିତ ହେଉଛନ୍ତି। ତେଣୁ ପୂର୍ବରୁ ଆଲୋଚନା କରାଯାଇଛି ଯେ ତା'ପରେ ଆସିଲା ଆମର କ'ଣ ପର୍ବତ ମାଳଭୂମି ଓ ସମତଳ ଭୂମି। ଦେଖ ପୂର୍ବରୁ ଆଲୋଚନା କରାଯାଇଛି ଯେ ପର୍ବତ ମାଳଭୂମି ଓ ସମତଳ ଭୂମିଗୁଡ଼ିକ ସ୍ଥଳଭାଗର ଅନ୍ତର୍ଭୁକ୍ତ ମୁଖ୍ୟ ଭୂମିରୂପ ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଭୂମିରୂପ ତେଣୁ ସମତଳ ଅଞ୍ଚଳଠାରୁ ହଠାତ୍ ଉପରକୁ ବା ଉଚ୍ଚ ଭୂମିଗୁଡ଼ିକୁ କ'ଣ କୁହାଯାଏ ପାହାଡ଼ ବା ପର୍ବତ ବୋଲି କୁହାଯାଏ ଯେଉଁଟା ଉପରକୁ ଉଠିଲା ସେଇଟା ପାହାଡ଼ କୁହାଯାଏ ତେଣୁ ଏଗୁଡ଼ିକର ଆଧାରଭୂମି ପ୍ରଶସ୍ତ ଉଚ୍ଚତା ବଢ଼ିବା ସହ କ୍ରମଶଃ ସଂକୀର୍ଣ୍ଣ ହୋଇ ଶଙ୍କୁ ଆକାରରେ ରହିଥାନ୍ତି ଶଙ୍କୁମାନେ ଗୋଟେ ଗୁଜିଆ ଆକାରରେ ରହିଥାନ୍ତି ଏବଂ ପର୍ବତଗୁଡ଼ିକର ଉଚ୍ଚତା ପ୍ରାୟ ଯଦି କୁହାଯିବ 300 ମିଟର ତଦ୍ରୁତ ହୋଇଥାଏ 300 ମିଟର ବା ତାଠୁ ଅଧିକ ହୋଇଥାଏ ଏବଂ ପର୍ବତଗୁଡ଼ିକ ସୃଷ୍ଟି ବିଭିନ୍ନ କାରଣରୁ ହିଁ ହୋଇଥାଏ ତେଣୁ ଯଦି କୁହାଯିବ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ କୋମଳ ସ୍ତରଯୁକ୍ତ ଶିଳା ବା ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସବୁ ସୃଷ୍ଟି ହୋଇଥାଏ ଭଙ୍ଗ ମାନେ ଅଙ୍ଗଭଙ୍ଗ ଏଇଭଳିଆ ସବୁ ପର୍ବତମାନେ କ'ଣ ହୋଇଥାନ୍ତି ସୃଷ୍ଟି ହୋଇଥାଏ। ସେଭଳିଆ ଯଦି କୁହାଯିବ ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ହିଁ ସୃଷ୍ଟି ହୋଇଥାଏ ସ୍ତରଚ୍ୟୁତି ଯୋଗୁଁ କ'ଣ ସୃଷ୍ଟି ହୋଇଥାଏ ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ ଏବଂ ଅଗ୍ନେୟ ଉଦ୍ଗ୍ରହଣ ଯୋଗୁଁ କ'ଣ ହୋଇଥାଏ ଅଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ ସୃଷ୍ଟି ହୋଇଥାଏ ମନେରଖ ଆଗ୍ନେୟ ପର୍ବତର ଅନ୍ୟ ନାମ ହେଉଛି କ'ଣ ସଞ୍ଚୟଜାତ ହେଲା ତେଣୁ ଏହିସବୁ ପର୍ବତ କ'ଣ ହେଲା ସୃଷ୍ଟି ହେଲା। ଏବଂ ଦେଖ ସମୁଦ୍ର ପତନରୁ ପ୍ରାୟ ଯଦି 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ କ'ଣ କୁହାଯାଏ ମାଳଭୂମି କୁହାଯାଏ ତେଣୁ ମାଳଭୂମି କାହାକୁ କୁହାଗଲା ସମୁଦ୍ରରୁ ଯଦି 400 ମିଟର ଅଧିକ ବା ଅଧିକ ଉଚ୍ଚରେ ଅବସ୍ଥିତ ସମପ୍ରାୟ ଭୂମି ତାକୁ କ'ଣ କୁହାଗଲା ମାଳଭୂମି ବୋଲି କୁହାଗଲା। ତେଣୁ ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିଗୁଡ଼ିକୁ ଏଗୁଡ଼ିକୁ କ'ଣ ହୋଇଥାଏ ତୀକ୍ଷ୍ଣ ଭାବରେ ଉପରକୁ ଉଠିଥାଏ ତେଣୁ ସୁତରାଂ ମାଳଭୂମିଗୁଡ଼ିକ ପାର୍ଶ୍ୱ ଅଧିକ କ'ଣ ହୋଇଥାଏ ଢାଲୁ ହୋଇଥାଏ। ଏକ ବିସ୍ତୀର୍ଣ୍ଣ ଟେବୁଲ୍ ଭଳି ଦେଖାଯାଉଥିବା ମାଳଭୂମିକୁ କ'ଣ କୁହାଯାଏ ମାଳଭୂମିକୁ କ'ଣ କୁହାଗଲା ନା ଟେବୁଲ୍ ଲ୍ୟାଣ୍ଡ ବୋଲି କୁହାଯାଏ। ତେଣୁ ଟେବୁଲ୍ ଲ୍ୟାଣ୍ଡ କ'ଣ ହେଲା ହେଲା ତେଣୁ ଟେବୁଲ୍ ଲ୍ୟାଣ୍ଡ ହେଉଛି କ'ଣ ବିସ୍ତୀର୍ଣ୍ଣ ଅଞ୍ଚଳରେ ଟେବୁଲ୍ ଭଳି ଯେଉଁ ମାଳଭୂମି ଦେଖାଯାଇଥାଏ ତେଣୁ କେତେକ ମାଳଭୂମି ଚତୁର୍ଦ୍ଦିଗରେ ଉଚ୍ଚ ପର୍ବତ ଘେରି ରହିଥାଏ ତେଣୁ ପାମିର ପୃଥିବୀର ହେଉଛି ମନେ ରଖ ପାମି ତେଣୁ ପାମିର କ'ଣ ତା ନା ପାମିର ପୃଥିବୀର ହେଉଛି ଉଚ୍ଚତମ ମାଳଭୂମି ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ତେଣୁ ପୃଥିବୀର ଛାତ କିଏରେ
ପାମିର, କିଏ ପାମିର ମନେ ରଖନ୍ତୁ। ଏବଂ ଦେଖ ଭାରତର ଦକ୍ଷିଣତମ ମାଳଭୂମି ଲାଭା ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଲାଭା ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ତାପରେ କହୁଛି ସମୁଦ୍ର ପତନରୁ ଯଦି 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ଏଗୁଡ଼ିକ ପୃଷ୍ଠଭାଗ ଚଟକା ଓ ଅତି କମ୍ ଢାଲୁ, ତେଣୁ କେତେକ ସମତଳ ଭୂମି ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ହିଁ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ସଂରଚନା ଜନିତ ସମତଳ ଭୂମି ବୋଲି କୁହାଯାଏ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ବୃହତ ସମତଳ ଭୂମି ଏହାର ଉଦାହରଣ ହେଲା। ତେଣୁ ସଂରଚନା ଜନିତ ସମତଳ ଭୂମି କେଉଁଠି ଅଛି ନା ଯେ ଯୁକ୍ତରାଷ୍ଟ୍ର ଆମେରିକାର ବୃହତ ସମତଳ ଭୂମି ରହିଛି ଏହାର ଉଦାହରଣ। ଅଧିକାଂଶ ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥ ବା ସଞ୍ଚୟ ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। ଏହାକୁ ସଞ୍ଚୟ ଜନିତ ସମତଳ ଭୂମି ବୋଲି କୁହାଯାଏ। ତେଣୁ ଭାରତର ଯଦି କୁହାଯିବ ଗାଙ୍ଗେୟ ସମତଳ ଭୂମି ଏହାର ଉଦାହରଣ ହେଲା। ସେଭଳିଆ ଯଦି କୁହାଯିବ ଭୂମିକ୍ଷୟ ଯୋଗୁଁ କ'ଣ ହୋଇଥାଏ? କେତେକ ସମତଳ ଭୂମି କ୍ଷୟଜନିତ ସମତଳ ଭୂମି ବୋଲି କୁହାଯାଏ। ଭୂପୃଷ୍ଠରେ ପରିବର୍ତ୍ତନକାରୀ ସୃଷ୍ଟି ଶକ୍ତି, ତେଣୁ ଭୂପୃଷ୍ଠରେ ମୁଁ କହିଥିଲି ପରିବର୍ତ୍ତନକାରୀ ଶକ୍ତି ହେଉଛନ୍ତି ଦୁଇ ପ୍ରକାର ରହିଛି, ଗୋଟେ ବାହ୍ୟ ଶକ୍ତି ଆଉ ଗୋଟେ ହେଉଛି ଅନ୍ତଃଶକ୍ତି। ଚାଲ ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ନଦୀର କାର୍ଯ୍ୟ। ତେଣୁ ନଦୀର କାର୍ଯ୍ୟ କଥା ଯଦି କୁହାଯିବ ପୃଥିବୀ ପୃଷ୍ଠର ସବୁ ଅଞ୍ଚଳରେ ନଦୀର କାର୍ଯ୍ୟ କ୍ଷୟ କାର୍ଯ୍ୟ କରିଥାଏ। ତ ନଦୀର ମୁଖ୍ୟ କାର୍ଯ୍ୟ ହେଲା କ'ଣ? କ୍ଷୟ କାର୍ଯ୍ୟ, ନଷ୍ଟ ହିଁ କରିଥାଏ। ସାଧାରଣତଃ ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତିସ୍ଥଳୀ, ନୁହେଁ କି? ପାହାଡ଼ ଆଉ ପର୍ବତରୁ ହିଁ ନଦୀ ସୃଷ୍ଟି ହୋଇଥାଏ। ତେଣୁ ନଦୀର ଉତ୍ପତ୍ତିସ୍ଥଳୀ ଗଡ଼ାଣିଆ ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ, ଶେଷରେ ଯାଇ ସମୁଦ୍ରରେ ମିଶେ। ତେଣୁ ନଦୀର ଉପର ମୁଣ୍ଡରେ ଭୂମି ବନ୍ଧୁର ଓ ଅଧିକ କ'ଣ ହୋଇଥାଏ? ଢାଲୁ ହୋଇଥାଏ, ଯେଉଁଟା ହେଉଛି ଉପର ଭୂମି, ଯେଉଁଠି ହେଉଛି କ'ଣ ହୋଇଛି? ନଦୀ ବାହାରିଛି। ଏଠାରେ ନଦୀର ବେଗ ଅତି ପ୍ରଖର ଏବଂ ନଦୀ ତା'ର ଶଯ୍ୟାକୁ ଖେଳି, ଏଠି ଦେଖ କଠିନଶିଳା ଜଳସ୍ରୋତ ଦେଇଛି, ତେଣୁ ନଦୀ ତା'ର କ'ଣ କରେ? ଶଯ୍ୟାକୁ ଖେଳି ପକାଏ ଏବଂ ଫଳରେ କ'ଣ ହୁଏ? ଇଂରାଜ ଅକ୍ଷର ଭି ସଦୃଶ୍ୟ ଗୋଟେ ଉପତ୍ୟକା ସୃଷ୍ଟି ହୋଇଥାଏ। କେଉଁ ଉପତ୍ୟକା ସୃଷ୍ଟି ହୋଇଥାଏ? ଭି ଉପତ୍ୟକା ସୃଷ୍ଟି ହୋଇଥାଏ। ଏବଂ ମନେରଖ ବେଳେବେଳେ ନଦୀ ବହୁତ ଉଚ୍ଚରୁ କଠିନଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରେ, ଏହାକୁ କ'ଣ କୁହାଯାଏ? ଜଳପ୍ରପାତ ବୋଲି କୁହାଯାଏ ହେଲା। ତେଣୁ ଦେଖ ନଦୀ କ୍ରମେ ପାର୍ବତ୍ୟ ଶଯ୍ୟା ଅତିକ୍ରମ କରି ସମତଳ ଭୂମିରେ ପ୍ରବେଶ କରେ ଏବଂ ସମତଳ ଭୂମିରେ ଢାଲୁ କମ୍ ଥିବାରୁ ନଦୀର ବେଗ ହଠାତ୍ କମିଯାଏ ଏବଂ ଏହା ଉପରରୁ ବହୁ ବହି ଆଣୁଥିବା ବାଲି ଗୁଡ଼ି ପଥର ଆଦିରୁ ପାହାଡ଼ ତଳେ କ'ଣ ହୋଇଥାଏ? ହାତ ପଙ୍ଖା ଆକାରରେ କ'ଣ ହୋଇଥାଏ? ଜମା ହୋଇଥାଏ। ତେଣୁ ଏହାକୁ କ'ଣ କୁହାଯାଏ? ପଟୁ ବ୍ୟଞ୍ଜନ ବୋଲି କୁହାଯାଏ। ଯେଉଁ ଯେତିକି ଅଳିଆ ଆବର୍ଜନା ରହିଲା ପାଖରେ ନଦୀ ପାଖରେ, ଏଇଟା ନଦୀଟେ ବୋହିଯାଇଛି ତା ପାଖରେ, ଏଇଟାକୁ କ'ଣ କୁହାଯାଏ? ପଟୁ ବ୍ୟଞ୍ଜନ ବୋଲି କୁହାଯାଏ। ନଦୀବାଙ୍କ ଗାଁକୁ କୁହାଯାଏ। ନଦୀର ଏପରି ଅଙ୍କା ବଙ୍କା ଗତିପଥକୁ କ'ଣ କୁହାଯାଏ? ନଦୀବାଙ୍କ ବୋଲି କୁହାଯାଏ ହେଲା। ତାପରେ ଦେଖ ଆମେ କହିବା ଅଶୋକରାକୃତି, ଅଶୋକରାକୃତି ହ୍ରଦ କାହାକୁ କୁହନ୍ତି? ଦେଖ ସେ କହୁଛି ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ଯେଉଁ ପଥରେ ଯିବା କଥା ସେ ପଥରେ ଯିବନି, ତା'ର ଡାଇରେକ୍ଟ କ'ଣ କରିବ? ତା ପଥ ପରିବର୍ତ୍ତନ କରେ। ତେଣୁ ନଦୀବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ, ତେଣୁ ଏହାକୁ କ'ଣ କୁହାଯାଏ? ଅଶୋକରାକୃତି ହ୍ରଦ ବୋଲି କୁହାଯାଏ। ଓଡ଼ିଶାର ଯେଉଁ ଅଂଶୁପା ହ୍ରଦ ରହିଛି ସେଇଟା ହେଉଛି ଏହାର ଉଦାହରଣ ହେଲା। ତାପରେ ଦେଖ ପ୍ଲାବନ ଭୂମିକା କୁହାଯାଏ, କହିଛି ଯେଉଁଟା ହେଉଛି ଜଳପ୍ଲାବିତ ଅଞ୍ଚଳରେ ବାଲି ପଟୁ ଆଦି କ୍ରମାଗତ ଭାବରେ ଜମା ହୋଇ ରହିଥାଏ, ଏହାକୁ କ'ଣ କୁହାଯାଏ? ପ୍ଲାବନ ଭୂମି ବୋଲି କୁହାଯାଏ। ତେଣୁ ବହୁ ବର୍ଷ ଧରି ନଦୀ ତା'ର ଉଭୟ ପ୍ରକାର ଅବକ୍ଷିପ୍ତ ପଦାର୍ଥ ଜମା କରି କ'ଣ ଭାବେ ପ୍ରାକୃତିକ ବନ୍ଧ ସୃଷ୍ଟି କରେ ହେଲା। ତାପରେ ତ୍ରିକୋଣ ଭୂମି କାହାକୁ କୁହନ୍ତି? ଦେଖ ତ୍ରିକୋଣ ଭୂମି କାହାକୁ କୁହନ୍ତି? ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ, ଏହିଠାରୁ ନଦୀ ମୁହାଣା ପର୍ଯ୍ୟନ୍ତ ଏକ ତ୍ରିକୋଣ ଆକାର ବିସ୍ତୃତ ସମତଳ ଭୂମି ଗଠନ ହୁଏ। ଦେଖିପାରୁଛ ନା ଏଇଟା ଗୋଟେ ସମତଳ ଭୂମି ଏଠି ଗଠନ ହୋଇଛି, ଏଇଟା ନଦୀ, ନଦୀର ଏଇ ଚାରିପଟରେ ସମତଳ, ଏଇଟାକୁ କ'ଣ କୁହାଯାଏ? ତା'ର ତ୍ରିକୋଣ ଭୂମି ବୋଲି କୁହାଯାଏ। ଭାରତର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏହିସବୁ କ'ଣ ବଡ଼ ବଡ଼ ନଦୀମାନଙ୍କର ତ୍ରିକୋଣ ଭୂମି ଦେଖାଯାଇଥାଏ। ତାପରେ ହେଲା ହିମବାହର କାର୍ଯ୍ୟ, ହିମବାହର କାର୍ଯ୍ୟ, ହିମବାହର କାର୍ଯ୍ୟ ମାନେ ବରଫ କଥା କୁହାଗଲେ। ଦେଖ ଆମେ କହିବା ହିମବାହ କାହାକୁ କୁହନ୍ତି? ପ୍ରଥମେ ଦେଖିବା ହିମବାହ କାହାକୁ କୁହନ୍ତି? ବହୁ ବର୍ଷ ଧରି ଜମା ରହିଥିବା ପଥର ଗୁଡ଼ିକ ବା ସରି ବରଫ ଗୁଡ଼ିକ ଧୀରେ ଧୀରେ କ'ଣ କରନ୍ତି? ଗତି କରିବାକୁ ଲାଗନ୍ତି। ଏଇ ଯେଉଁ ଗତି କରିବା ପଦ୍ଧତିକୁ କ'ଣ କୁହାଯାଏ? ହିମବାହ ବୋଲି କୁହାଯାଏ। ଦେଖ ହିମବାହ ଗୁଡ଼ିକ ବିଶାଳ ଆକୃତି ଓ ଅଧିକ ଓଜନ ବିଶିଷ୍ଟ, ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ କ'ଣ କରନ୍ତି ନା ବିଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାକୁ କ'ଣ କରନ୍ତି? ଠେଲି ଧରନ୍ତି ବା ତଳକୁ ଗଡ଼ାଇ ଦେଇଥାନ୍ତି, ବୁଝିହେଲା। ଦେଖ ଏଇଟା ଗୋଟେ ବଢ଼ିଆ କଥା କହୁଛି, ହିମାଳୟ ନିଜ ଗତିପଥର ସମାନ ପୃଷ୍ଠତଳ ଓ ତୀଖ ପାର୍ଶ୍ୱଗୁଡ଼ିକ ଉପତ୍ୟକା ସୃଷ୍ଟି କରେ, ତେଣୁ ଇଂରାଜ ଅକ୍ଷର ଭି ସଦୃଶ ଦେଖାଯାଉଥିବାରୁ ଏହାକୁ ଭିୟୁ ସରି ଇଂରାଜ ଅକ୍ଷର ୟୁ ଆକାରରେ ଦେଖାଯାଉଥିବାରୁ ଏହାକୁ ୟୁ ଉପତ୍ୟକା ବୋଲି କୁହାଯାଏ। ତେଣୁ ହିମାଳୟରେ କେଉଁ ପ୍ରକାର ଉପତ୍ୟକା ଦେଖାଯାଏ? ୟୁ
ହେଲା। ତାପରେ ଦେଖ ସର୍ଗ କାହାକୁ କୁହନ୍ତି, କହୁଛି ପର୍ବତ ଢାଲୁରେ ହିମବାହ ଦ୍ୱାରା ସବୁବେଳେ ଆରାମ ଚୌକି ଭଳି ଗୋଟେ ଭୂମିପୃଷ୍ଠ ଦେଖାଯାଏ, ଗୋଟେ ଚୌକି ଭଳିଆ ଏଇଭଳିଆ ରହିଥିବ ଏଇ ଦେଖ ଏଇ ସର୍ଗ। ତେଣୁ ଏଇ ଯେଉଁ ଚୌକିଟାକୁ କ'ଣ କୁହାଯାଏ, ସର୍ଗ ବୋଲି କୁହାଯାଏ ହେଲା। ତାପରେ କହୁଛି ଗ୍ରାବ କାହାକୁ କୁହାଯାଏ, ଦେଖ ହିମବାହ ବୋହି ଆଣୁଥିବା ବିଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ କ'ଣ କରେ, ଜମା କରିଦିଏ। ତେଣୁ ଏହାକୁ କ'ଣ କୁହାଯାଏ, ଗ୍ରାବ ବୋଲି କୁହାଯାଏ। ଏବଂ ହିମବାହର ଯଦି ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥାଏ ଏହାକୁ କୁହନ୍ତି ଗ୍ରାବ ରେଖା ବୋଲି କୁହନ୍ତି। ତାପରେ ଦେଖ ପବନର କାର୍ଯ୍ୟ, ତେଣୁ ପବନ ଜାଣିଥିବ ଏଇଟା ବି ଗୋଟେ ହେଉଛି କ'ଣ, କ୍ଷୟକାରୀ ଶକ୍ତି ହେଲା। ପବନ ହେଉଛି ଗୋଟେ କ'ଣ, କ୍ଷୟକାରୀ ଶକ୍ତି। ତେଣୁ ପବନ ସହ ବାଲି ଶିଳାଚରଣ ମିଶି ଏକ କ୍ଷୟ ଶକ୍ତି କ'ଣ କରିଥାନ୍ତି, ବଢ଼େଇଥାନ୍ତି। ଏବଂ ଭୂପୃଷ୍ଠର ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାନ୍ତି, ତେଣୁ ଉଚ୍ଚତା ବଢ଼ିବା ସହିତ ବାଲିର ପରିମାଣ କମ୍ ଥିବାରୁ ଏହାକୁ କ'ଣ ହୋଇଥାଏ, କ୍ଷୟ ଶକ୍ତି କମିଯାଇଥାଏ। ଦେଖ ଶିଳା ବା ଯେଉଁଟା ହେଉଛି ମସରୁମ୍ର କାହାକୁ କୁହନ୍ତି, ଦେଖ ଦେଖ ଆମେ ଯେଉଁ କହିଲେ କ୍ଷୟକାରୀ ଶକ୍ତି ସବୁ ଜମା ହୋଇକି ରହିଥାଏ। ଦେଖ ମରୁଭୂମି ମରୁଭୂମିମାନଙ୍କରେ ଛତୁଆ ଆକୃତିର ଭୂମି ରୂପ ଦେଖାଯାଏ, ତେଣୁ ଏହାର ଆଧାର ଅପେକ୍ଷାକୃତ ପ୍ରଶସ୍ତ ଓ ମଝି ଅଂଶରେ ସରୁ ଏବଂ ଉପରସ୍ତରେ କ'ଣ ହୋଇଥାଏ, ପ୍ରଶସ୍ତ ହୋଇଥାଏ। ତେଣୁ ଏହାକୁ ଛତୁ ବା ଯେଉଁଟା ହେଉଛି ମସରୁମ୍ ରକ୍ ବୋଲି କୁହାଯାଏ। ତାପରେ ଦେଖ ବାଲୁକା ସ୍ତୂପ କାହାକୁ କୁହାଯାଏ, ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ କ'ଣ ହୋଇଥାଏ, ଜମା ହୋଇକି ରହିଥାଏ। ଏହାକୁ କ'ଣ କୁହାଯାଏ, ବାଲୁକା ସ୍ତୂପ ବୋଲି କୁହାଯାଏ। ଏବଂ ଅର୍ଦ୍ଧଚନ୍ଦ୍ରାକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକ କ'ଣ ହୋଇଯାଏ ନା, ତାକୁ କ'ଣ କୁହାଯାଏ, ବାରଖାନ ବୋଲି କୁହାଯାଏ ହେଲା। ତାପରେ ଦେଖ ଲୁଏସ୍ କାହାକୁ କୁହାଯାଏ, ତେଣୁ ଲୁଏସ୍ କହୁଛି ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହେଉଥିବା ଧୂଳିକଣାକୁ କ'ଣ କୁହାଯାଏ, ଲୁଏସ୍ ବୋଲି କୁହାଯାଏ। ଏବଂ ମନେ ରଖ ଚୀନର ପଶ୍ଚିମ ଭାଗରେ ଲୁଏସ୍ ଅଞ୍ଚଳ ରହିଛି, କେଉଁଠି ନା ଲୁଏସ୍ ଅଞ୍ଚଳ କେଉଁଠି ଦେଖାଯାଏ, ନା ଚୀନରେ ପଶ୍ଚିମ ଅଞ୍ଚଳରେ କ'ଣ ଦେଖାଯାଏ, ଲୁଏସ୍ ଦେଖାଯାଏ। ତାପରେ ଦେଖ ସାମୁଦ୍ରିକ ତରଙ୍ଗ, ସମୁଦ୍ରରେ ଯେଉଁ ତରଙ୍ଗ ଦେଖାଯାଉଛି, ଦେଖ ସାମୁଦ୍ରିକ ତରଙ୍ଗ କଥା ଯଦି କୁହାଯିବ, ତେଣୁ ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଏବଂ ସଞ୍ଚାର କରି ରହିଥାନ୍ତି ହେଲା। ବେଳାଭୂମି ଶିଳାର ତରଙ୍ଗ ଅନବତ୍ତି କ'ଣ ହୋଇଥାଏ, ବାଡ଼େଇ ହୋଇ ଫଳରେ ଶିଳା ଫାଟ ସୃଷ୍ଟି ହୁଏ ଏବଂ ସମୟକ୍ରମେ କ'ଣ ହୁଏ, ବଡ଼ ଫାଟ ସୃଷ୍ଟି ହୁଏ ହେଲା। ତେଣୁ ଶିଳା ଭିତରେ ଗୁମ୍ଫା ସଦୃଶ୍ୟର ଗର୍ତ୍ତ ସବୁ ଦେଖିବାକୁ ମିଳେ, ଏହାକୁ କ'ଣ କୁହନ୍ତି, ସମୁଦ୍ର ଗୁମ୍ଫା ବୋଲି କୁହନ୍ତି ହେଲା। ବେଳେବେଳେ ସମୁଦ୍ରରେ ଯେଉଁ ଶିଳା ରହିଛନ୍ତି ତାଙ୍କର ଗୋଟେ ଗୋଟେ ଗାତ ଦେଖିବାକୁ ମିଳେ, ତାକୁ କ'ଣ କୁହନ୍ତି, ସମୁଦ୍ର ଗୁମ୍ଫା ବୋଲି କୁହାଯାଏ। ତେଣୁ ସମୁଦ୍ର ଭିତରେ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ପରସ୍ପର ସହିତ ମିଶିଯାଏ, ଫଳରେ କ'ଣ ହୁଏ, ତୋରଣ ସଦୃଶ୍ୟ ଭୂମି ରୂପ ସୃଷ୍ଟି ହୁଏ, ଏହାକୁ ସାମୁଦ୍ରିକ ତୋରଣ ବୋଲି କୁହାଯାଏ। ଦେଖ ଏଇଠି ସାମୁଦ୍ରିକ ତୋରଣ, ଏଇ ତୋରଣ ହେଲା। ତାପରେ ଷ୍ଟାକ୍ କାହାକୁ କୁହନ୍ତି, ଦେଖ ତୋରଣର ଉପର ଅଂଶରେ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀନ ସଦୃଶ ଭୂମି ରୂପ ସମୁଦ୍ର ଭିତରେ ରହିଯାଏ, ଏହାକୁ କ'ଣ କୁହାଯାଏ, ଷ୍ଟାକ୍ ବା ସମୁଦ୍ର ସରି ସ୍ତମ୍ଭ ବୋଲି କୁହାଯାଏ। ଦେଖ ଏ ଷ୍ଟାକ୍ ରହିଛି, ତାକୁ ପୁରା ସମ୍ପୂର୍ଣ୍ଣ କ୍ଷୟ ହେଲା ପରେ ଏଇଟା କ'ଣ ହେଇଯାଏ, ଷ୍ଟାକ୍ ହୋଇଯାଏ। ତେଣୁ ଷ୍ଟାକ୍ କ'ଣ ହୁଏ, କାଳକ୍ରମେ କ୍ଷୟ ହେଲେ ଏହାକୁ ଷ୍ଟମ୍ପ ବୋଲି କୁହାଯାଏ। ଷ୍ଟାକ୍ଟା କେଉଁଠାରେ ପରିଣତ ହେବ, ଷ୍ଟମ୍ପରେ ପରିଣତ ହୁଏ ହେଲା। ଯଦି ଭାରତର ଯଦି କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦେଖିବାଯାଏ, ଭାରତର କେଉଁଠି ଦେଖାଯାଏ, ନା କେରଳ, ଭାରତର କେରଳ ଉପକୂଳରେ କ'ଣ ଦେଖାଯାଏ, ଷ୍ଟାକ୍ ଆଉ ଷ୍ଟମ୍ପ ଦେଖାଯାଏ ହେଲା। ତାପରେ ଦେଖ ଭୂତଳ ଜଳର କାର୍ଯ୍ୟ ଦେଖ ଆମେ ଭୂତଳ ଜଳରେ ପ୍ରଥମେ ଦେଖିବା ଡୁଲାଇନ୍ କାହାକୁ କୁହାଯାଏ, ଡୁଲାଇନ୍ କାହାକୁ କୁହାଯାଏ, ଦେଖ ଭୂମି ରୂପରୁ ନିମ୍ନକୁ ପାଣି ଶୋଷିତ ହୋଇଥିବା ସ୍ଥାନ ଗୋଟେ କାହାଳୀ ସଦୃଶ୍ୟ ଗାତ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ କାହାଳୀ ସଦୃଶ୍ୟ ଗାତ ଏଇ ଦେଖିପାରୁଛ, ଏ କାହାଳୀ ସଦୃଶ୍ୟ ଯେଉଁ ଗାତଟା ସୃଷ୍ଟି ହେଲା ସେଟାକୁ କ'ଣ କୁହାଗଲା, ଡାଲାଇନ୍ ବୋଲି କୁହାଗଲା। ଏବଂ ମନେ ରଖ ଡାଲାଇନ୍ ଆକାରରେ ବଡ଼ ହେଲେ ତାକୁ କ'ଣ କୁହନ୍ତି, ଉଭାଲା ବୋଲି କୁହାଯାଏ। କ'ଣ କୁହାଯାଏ, ତାକୁ ଉଭାଲା ବୋଲି କୁହାଯାଏ। ଏବଂ ଦେଖ ଚୂନପଥର ଗୁମ୍ଫା କାହାକୁ କୁହାଯାଏ, ଚୂନପଥର ଅଞ୍ଚଳରେ ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହ୍ୱର ସବୁ ଦେଖାଯାଏ, ଗହ୍ୱର ମାନେ ଗୁମ୍ଫା ସବୁ ଦେଖାଯାଏ, ତାହାକୁ ଚୂନପଥର ଗୁମ୍ଫା ବୋଲି କୁହାଯାଏ ହେଲା। ତାପରେ ଅଦୃଶ୍ୟ ଉପତ୍ୟକା କାହାକୁ କୁହାଯାଏ, ନା ଚୂନପଥର ଅଞ୍ଚଳରେ ନଦୀ ସୁଡ଼ଙ୍ଗ ଦେଇ ଭୂନିମ୍ନରେ ପ୍ରବାହିତ ହୋଇଥାଏ, ତେଣୁ ଏ ପ୍ରକାରର ଉପତ୍ୟକାକୁ କ'ଣ କୁହନ୍ତି, ଅଦୃଶ୍ୟ ଉପତ୍ୟକା, ଯେଉଁଟାକି ଦେଖାଯାଏ ନାହିଁ। ଦେଖ ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳ ଟୋପା ବିନ୍ଦୁ ହୋଇ ତଳକୁ ସବୁ ପଡ଼ିଥାଏ, ଏଇ ଦେଖ ଏଇସବୁ ଏରକମ ବିନ୍ଦୁ ହୋଇକି ସବୁ ପଡ଼ୁଛନ୍ତି ହେଲା। ତେଣୁ ଏଇଗୁଡ଼ାକୁ କ'ଣ କୁହାଯାଏ, ଏଗୁଡ଼ାକୁ ହୁଙ୍କା ପରି ସ୍ତମ୍ଭ, ତେଣୁ ଚୂନର ଅଂଶରେ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନପଥର ସ୍ତମ୍ଭ ସୃଷ୍ଟି ହୁଏ, ଏହାକୁ କ'ଣ କୁହନ୍ତି, ଷ୍ଟାଲାଗମାଇଟ୍ ବୋଲି କୁହନ୍ତି। ଏହାକୁ କ'ଣ କୁହନ୍ତି, ଷ୍ଟାଲାଗମାଇଟ୍ ହେଲା। ଏବଂ ଦେଖ ଷ୍ଟାଲାଗମାଇଟ୍ ଆଉ ଗୋଟେ ଅଛି ସେଭଳିଆ ଷ୍ଟାଲାଗମାଇଟ୍, ଷ୍ଟାଲାଗମାଇଟ୍ କ'ଣ, ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ
କ'ଣ ହୁଏ, କିଛି ଚୂର୍ଣ୍ଣ ଅଂଶ ଛାତରେ କ'ଣ ହେଇଯାଏ, ଜମିକି ଲାଗିଯାଏ। ସେଇ ଯେଉଁ ଛାତକୁ ଜମିକି ଲାଗିଗଲା, ଏଗୁଡ଼ାକ କ୍ରମଶଃ ବଡ଼ ହୋଇକି କ'ଣ ହୁଏ, ଝୁଲି ରହେ। ଏଗୁଡ଼ାକୁ ଷ୍ଟାଲାଗମାଇଟ୍ ବୋଲି କହନ୍ତି। କ'ଣ କୁହନ୍ତି? ଷ୍ଟାଲାଗମାଇଟ୍ ବୋଲି କହନ୍ତି। ଏବଂ ଦେଖ ଏଇଠି କହିଛି ଷ୍ଟାଲାଗମାଇଟ୍ ଓ ଷ୍ଟାଲାଗମାଇଟ୍ର ମିଳିତ ହୋଇ ପପକର୍ଣ୍ଣ ତିଆରି କରନ୍ତି। କ'ଣ ତିଆରି କରନ୍ତି? ପପକର୍ଣ୍ଣ। ତା'ପରେ ଚାଲ ନେକ୍ସଟ ଲାଷ୍ଟ ବିଷୟ ପଢ଼ିବା, ଯେଉଁଟା ହେଉଛି ଏୟାର କମ୍ପୋଜିସନ୍ ଆଣ୍ଡ ଷ୍ଟ୍ରକ୍ଚର୍। ହେଲା, ଦେଖ ଯଦି ଆମେ ଆଟମୋସ୍ଫିୟର କଥା, ବାୟୁମଣ୍ଡଳ କଥା କହିବା, ପଢ଼େଇକି ଆସିଥିଲି। ବାୟୁମଣ୍ଡଳ ହେଉଛି ବିଶେଷ କରି ଏଇଟା ଗୋଟେ ବ୍ଲାଙ୍କେଟ୍ ରୂପେ କାର୍ଯ୍ୟ କରିଥାଏ, ଯେଉଁଟାକି ଗୋଟେ ଘୂର୍ଣ୍ଣି ସଦୃଶ କାର୍ଯ୍ୟ କରିଥାଏ ପୃଥିବୀକୁ। ହେଲା, ତେଣୁ ଯାହାକି କ'ଣ ହେଇଛି ନା, ଯେଉଁ ମାଧ୍ୟାକର୍ଷଣ ଦ୍ୱାରା ହିଁ ଏଇଟା କ'ଣ ହେଇଛି, ପୃଥିବୀ ପୃଷ୍ଠରେ ରହିଛି। ଯଦି ଆମେ କମ୍ପୋଜିସନ୍ ଅଫ୍ ଆଟମୋସ୍ଫିୟର କଥା କହିବା, ମୁଁ ଏବେ ଅଲରେଡ଼ି ତୁମକୁ କହିସାରିଛି, ଆଟମୋସ୍ଫିୟର କମ୍ପୋଜିସନ୍ ବିଶେଷ କରି ଏମାନଙ୍କୁ ନେଇକି ହେଇଥାଏ ଅକ୍ସିଜେନ୍, ନାଇଟ୍ରୋଜେନ୍। ହେଲା, ନାଇଟ୍ରୋଜେନ୍ 78% ରହିଛି, ଅକ୍ସିଜେନ୍ ରହିଛି 21%, ଅଦର ଗ୍ୟାସ୍ ରହିଛି 1%। ଅଦର ଗ୍ୟାସ୍ ଭିତରେ ଏଇଭଳିଆ ଯାଉଛନ୍ତି, ଆର୍ଗନ୍ କୁହ, କାର୍ବନ୍ ଡାଇଅକ୍ସାଇଡ଼ କଥା କୁହ, କିନ୍ତୁ ଏବେ ବାସ୍ତବରେ କାର୍ବନ୍ ଡାଇଅକ୍ସାଇଡ଼ର ପରିମାଣ ଆସ୍ତେ ଆସ୍ତେ ବଢ଼ିଲାଣି। ହେଲା, ଦେଖ ମିକ୍ସଚର୍ ଅଫ୍ ଡିଫରେଣ୍ଟ ଗ୍ୟାସେସ୍ ଦେଇଛି ଏୟାର। ହେଲା, ତେଣୁ ଏଇଗୁଡ଼ାକ ଟିକିଏ ମନେ ରଖିକି ପରୀକ୍ଷା ହଲ୍କୁ ଯିବ। ଦେଖ ନାଇଟ୍ରୋଜେନ୍ କଥା ଯଦି କହିବା, ପ୍ରଥମେ ଦେଖିବା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ଟା ହେଉଛି ମୋଷ୍ଟ ପ୍ଲେଣ୍ଟିଫୁଲ୍, ମାନେ ଏଇଟା ପ୍ରଚୁର ପରିମାଣରେ ମିଳେ। ଏବଂ କହିଛି ପ୍ଲାଣ୍ଟସ୍ ନିଡେଡ୍ ନାଇଟ୍ରୋଜେନ୍ ଫର୍ ସର୍ଭାଇଭାଲ୍, ତେଣୁ ଉଦ୍ଭିଦମାନେ ବଞ୍ଚି ରହିବା ପାଇଁ କ'ଣ ଦରକାର, ତାଙ୍କୁ ନାଇଟ୍ରୋଜେନ୍ ହିଁ ଦରକାର। ତେଣୁ କ୍ୟାନ୍ ନଟ୍ ଟେକ୍ ନାଇଟ୍ରୋଜେନ୍ ଡାଇରେକ୍ଟଲି ଫ୍ରମ୍ ଦ ଏୟାର୍, ଏମାନେ ବାୟୁରୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି, ବିଭିନ୍ନ ପୋଷକ ପଦାର୍ଥ ଜରିଆରେ କ'ଣ କରନ୍ତି, ଏମାନେ ଗ୍ରହଣ କରିଥାନ୍ତି। ତା'ପରେ ଅକ୍ସିଜେନ୍ କଥା ଯଦି କହିବା, ଅକ୍ସିଜେନ୍ କଥା ଯଦି କହିବା, ଏଇଟା ହେଉଛି ସେକେଣ୍ଡ ମୋଷ୍ଟ ପ୍ଲେଣ୍ଟିଫୁଲ୍ ଗ୍ୟାସ୍, ଏଇଟା ହେଉଛି ଦ୍ୱିତୀୟତମ ଗ୍ୟାସ୍। ତେଣୁ ଆମେମାନେ ସମସ୍ତେ ଯେଉଁ ଆମେ ଶ୍ୱାସକ୍ରିୟା କରୁଛନ୍ତି, ଶ୍ୱାସକ୍ରିୟା ପାଇଁ ହିଁ ଅକ୍ସିଜେନ୍ କ'ଣ କରନ୍ତି, ଉଦ୍ଭିଦ କଥା କୁହ କିମ୍ବା ପ୍ରାଣୀ କଥା କୁହ, ଏମାନେ ନିଅନ୍ତି। ଏବଂ ଗ୍ରୀନ୍ ପ୍ଲାଣ୍ଟସ୍ ପ୍ରଡ୍ୟୁସେସ୍ ଅକ୍ସିଜେନ୍ ଡ୍ୟୁରିଂ ଦ ଫଟୋସିନ୍ଥେସିସ୍। ତେଣୁ ଏଗୁଡ଼ିକୁ ତିଆରି କେଉଁମାନେ କରନ୍ତି ରେ, ନା ଯେତିକ ସବୁଜ ଉଦ୍ଭିଦ ରହିଲେ ଆଲୋକ ଶୋଷଣ ଜରିଆରେ। ହେଲା, ତା'ପରେ ଦେଖ କାର୍ବନ୍ ଡାଇଅକ୍ସାଇଡ଼, କାର୍ବନ୍ ଡାଇଅକ୍ସାଇଡ଼ କଥା ଯଦି କହିବା, ୟୁଜ୍ଡ ବାଇ ଦ ଗ୍ରୀନ୍ ପ୍ଲାଣ୍ଟ, ଏଗୁଡ଼ିକ କାହା ଦ୍ୱାରା ବ୍ୟବହାର ହୁଅନ୍ତି, ଉଦ୍ଭିଦ ଦ୍ୱାରା। ଯାହାକି କ'ଣ କରନ୍ତି, ଉଦ୍ଭିଦ ଅଙ୍ଗାରକାମ୍ଳକୁ ବିନିଯୋଗ କରି କ'ଣ କରେ, ଖାଦ୍ୟ ପ୍ରସ୍ତୁତ କରିଥାଏ। ହେଲା, କିନ୍ତୁ ହ୍ୟୁମାନ୍ ଆଉ ଏନିମାଲ୍ ମାନେ ଏହାକୁ କ'ଣ କରନ୍ତି, ରିଲିଜ୍ କରନ୍ତି, ଶରୀରରୁ କ'ଣ କରନ୍ତି, ରିଲିଜ୍ କରନ୍ତି। ହେଲା, ଏହା ସହିତ ବାୟୁମଣ୍ଡଳରେ ଆଉ କ'ଣ ରହିଛି, କିଛି ୱାଟର୍ ଭପୁର ରହିଛି, ଜଳୀୟ ବାଷ୍ପ ବି ରହିଛି, ଆଉ କିଛି ଡଷ୍ଟ ପାର୍ଟିକଲ୍ ବି ରହିଛି, ଏମାନଙ୍କୁ ବି ନେଇକି ଗଠିତ। ତେଣୁ ଯଦି ଆମେ ୱାଟର୍ ଭେପର୍ କଥା କହିବା, ଏଗୁଡ଼ିକ ହେଉଛି ୱାଟର୍ ଭେପର୍ କଥା କହିବା, ଏଇଟା ହେଉଛି ଭେରିଏବୁଲ୍ ଗ୍ୟାସ୍, ଡିକ୍ରିଜ୍ ହୋଇଥି ଆଲ୍ଟିଚ୍ୟୁଡ଼, ଉଚ୍ଚତାକୁ ଯେତେ ଯିବା ଏଇଟା କ'ଣ ହେବ, କମିଯିବ। ହେଲା, ଯେତେ ଉପରକୁ ଯିବା ଏଗୁଡ଼ାକ କ'ଣ ହେବ, କମିଯିବ। ହେଲା, ତେଣୁ ଏଇସବୁ ପାର୍ଟିକଲ୍ ଗୁଡ଼ାକ ଆମର କ'ଣ ହେଇଛି, ରହିଛି ପୃଥିବୀକୁ ଘେରି ରହିକି। ହେଲା, ତା'ପରେ ଦେଖ ଷ୍ଟ୍ରକ୍ଚର୍ ଅଫ୍ ଆଟମୋସ୍ଫିୟର, ଷ୍ଟ୍ରକ୍ଚର୍ ଅଫ୍ ଆଟମୋସ୍ଫିୟର କଥା ଯଦି ଆମେ କହିବା, ତେଣୁ ପୃଥିବୀ ପୃଷ୍ଠରୁ ହିଁ ଆଟମୋସ୍ଫିୟରଟା ହିଁ ଆରମ୍ଭ ହୋଇଥାଏ। ହେଲା, ଦେଖ ବିଭିନ୍ନ ପ୍ରକାର ମଣ୍ଡଳ ଯେଉଁ ରହିଛି ପୃଥିବୀର, ଚାଲ ଟିକେ ଆଲୋଚନା କରିଦେବା। ପ୍ରଥମେ ରହିଛି ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର କଥା ଯଦି କହିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେୟର୍, ହେଲା, ଏବଂ ସବୁଠୁ ଲୋଏଷ୍ଟ ଲେୟର୍, ସବୁଠାରୁ ସର୍ବନିମ୍ନ ସ୍ତର ହେଉଛି କି ଟ୍ରପୋସ୍ଫିୟର। ତେଣୁ ଇଏ କ'ଣ ହେଇଛି ନା, ଏଭରେଜ୍ ହାଇଟ୍ ହେଉଛି 13 କିଲୋମିଟର କିମ୍ବା 8 କିଲୋମିଟର ନିୟର୍ ଦ ପୁଲ୍। ଯଦି ପୁଲ୍ ବା ମେରୁଠାରୁ ଦେଖିବା, ଇଏ 8 କିଲୋମିଟର ଦୂର ରହିଛି, ଆଉ 18 କିଲୋମିଟର ଫ୍ରମ୍ ଦି ଇକ୍ୟୁଟର, ଇକ୍ୟୁଟରରୁ ବା ବିଷୁବରେଖାରୁ ଇଏ 18 କିଲୋମିଟର ରହିଛି। କିନ୍ତୁ ଯଦି ଆର୍ଥ ସର୍ଫେସ୍ରୁ ଦେଖାଯାଏ, ଏଇଟା ହେଉଛି 13 କିଲୋମିଟର ରହିଛି, ଏୟାର କଥା ଯଦି କୁହାଯିବ। ତେଣୁ ଏୟାର ଆର୍ ୟୁଜ୍ ବ୍ରେଥ୍, ଏଠି କ'ଣ ହେଇଛି ନା, ବାୟୁଟା ରହିଛି ଯେଉଁମାନେ କି ଲୋକମାନେ କ'ଣ କରୁଛନ୍ତି, ଶ୍ୱାସକ୍ରିୟା କରୁଛନ୍ତି। ହେଲା, ଆଉ କ'ଣ ହେଉଛି ନା, ଏଠି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସବୁ ସୃଷ୍ଟି ହୁଏ, ଯେଉଁଟା ଆମେ କହୁଛନ୍ତି ରେନ୍ଫଲ୍, ହେଲା, ଫଗ୍, କୁହୁଡ଼ି, ଏହିସବୁ ଜିନିଷ ସୃଷ୍ଟି ହୁଏ। ଏବଂ ଟେମ୍ପରେଚର୍ ଡିକ୍ରିଜେସ୍ ଏଟ୍ ଦ ରେଟ୍ ଅଫ୍ 1°C ଫର୍ ଇଜିଲି, ଏବଂ 165 ମିଟର ହାଇଟ୍। ହେଲା, ଏବଂ ଏଠି ଟେମ୍ପରେଚର୍ ଯଦି ଆମେ କ'ଣ 165 ମିଟର ଉପରକୁ ଯିବା, ତେଣୁ ଆମର ଟେମ୍ପରେଚର୍ 1 ଡିଗ୍ରୀ କ'ଣ ହେବ, କମିଯିବ। ତା'ପରେ ଆସିଲା ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର କ'ଣ ହୁଏ ନା, ଟ୍ରପୋସ୍ଫିୟର ଉପରକୁ ରହିଛି, ଇଏ ବିଶେଷ କରି ଭୂପୃଷ୍ଠରୁ 50 କିଲୋମିଟର ଭିତରେ ହିଁ ରହିଛି। ତେଣୁ ଏଠି କ'ଣ ସୃଷ୍ଟି ହୁଏ ନା, କ୍ଲାଉଡ଼, ମେଘ ସୃଷ୍ଟି ହୁଏ। ହେଲା, ଏବଂ ୱେଦରିଂ ଫେନୋମେନା, ଏଗୁଡ଼ିକ କ'ଣ ହୁଏ, ଏଠି ମେଘ କୁହୁଡ଼ି କିଛି ସୃଷ୍ଟି ହୋଇପାରିବ ନାହିଁ। ହେଲା, ଏବଂ ଜାଣିଥିବ ପିଲାମାନେ, ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟରଟା କ'ଣ ହୁଏ, ବିଶେଷ କରି ଆମର ଓଜନ ଲେୟାରଟା ଏଇଠି ଦେଖିବାକୁ ମିଳେ, ବା ଓଜନ ସ୍ତର ଯେଉଁ ରହିଛି,
ଓଜନ ସ୍ତର ଓଜନର ସଂଖ୍ୟା ହେଲା O3 ତେଣୁ ଏଇଠି ଦେଖିବାକୁ ମିଳେ ଏବଂ ଏଠି କିଛି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ନହୁଥିବାରୁ ଏଇଠି ହିଁ ଏରୋପ୍ଲେନ୍ ଉଡ଼ିବା ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରେ। ତାପରେ ଦେଖ ମେସୋସ୍ଫିୟର, ମେସୋସ୍ଫିୟର କହୁଛି ଥାର୍ଡ ଲେୟାର ହେଲା, ଏବଂ ଯଦି କହିଯିବ ଏଇଟା ହେଉଛି ଷ୍ଟ୍ରାଟୋସ୍ଫିୟରରୁ ଉପରକୁ ହିଁ ରହିଛି, ଏକ୍ସଟେଣ୍ଡ ଅପ୍ ଟୁ ଦ ହାଇଟ୍ ଅଫ୍ 80 କିଲୋମିଟର ଭିତରେ ହିଁ ରହିଛି ହେଲା। ତେଣୁ ଏଠି ବିଶେଷ କରି କ'ଣ ହୁଏ, ମେସୋସ୍ଫିୟର ଉତ୍ତପ୍ତ, ବହୁତ ଉତ୍ତପ୍ତ ହୁଏ ହେଲା। ତେଣୁ ଏଠି ହେଉଛି ଉତ୍ତପ୍ତ, ଉତ୍ତପ୍ତ ସ୍ତର ବୋଲି ବି ଏହାକୁ କହନ୍ତି, ସରି ଉତ୍ତପ୍ତ ୟା ଉପରକୁ ଗଲେ ଆମେ କ'ଣ ପାଇବା, ଉତ୍ତପ୍ତ ସ୍ତରଟା ହିଁ ପାଇବା। ତା'ପରେ ହେଲା ଥର୍ମୋସ୍ଫିୟର, ଥର୍ମୋସ୍ଫିୟର 80ରୁ 400 କିଲୋମିଟର ଭିତରେ ହିଁ ରହିଛି ହେଲା। ତେଣୁ ଟେମ୍ପରେଚର ରେଞ୍ଜ ଭେରିଲି ରାପିଡ଼ଲି, ଏଇଠି ବହୁତ ଉତ୍ତପ୍ତ ହୁଏ, ଯେତେ ଆମେ ଉପରକୁ ଯିବା ସେତେ ହେଉଛି କ'ଣ ପାଇବା, ଟେମ୍ପରେଚର ସେତେ ବଢ଼ିବ। ଏବଂ ଏଇଠି ଗୋଟେ ସ୍ତର ଦେଖିବାକୁ ମିଳେ ଯେଉଁଟାକୁ ଆମେ କୁହନ୍ତି ଆୟୋନୋସ୍ଫିୟର ବୋଲି ବି କୁହନ୍ତି, ଯେଉଁଟାକି ଆମର ରେଡ଼ିଓ ଟ୍ରାନ୍ସମିସନ, ତା'ମାନେ ଏଇ ଯେଉଁ ରେଡ଼ିଓ ପାଇଁ ଯେଉଁ ଆମର ଆୟନ ଆସୁଛି ବା ଯେଉଁ ତରଙ୍ଗ ଆସୁଛି ଏଇଠୁ ହିଁ କ'ଣ ହେଇଥାଏ, ସୃଷ୍ଟି ହେଇଥାଏ। ତା'ପରେ ହେଲା ଏକ୍ସୋସ୍ଫିୟର, ଏକ୍ସୋସ୍ଫିୟର କଥା ଯଦି କହିବା ସବୁଠାରୁ ଅପର୍ ମୋଷ୍ଟ ଲେୟାର ବୋଲି କୁହନ୍ତି ଏଇଟାକୁ ହେଲା, ଏବଂ ଭେରି ଥିନ୍, ବହୁତ ପତଳା ସ୍ତର, ବାୟୁ ଏଠି ବହୁତ ପତଳା ସ୍ତର ରହିଛି। ଏବଂ ଲାଇଟ୍ ଗ୍ୟାସେସ୍ ଲାଇକ୍ ଏଠି ହିଲିୟମ୍ ଆଉ ହାଇଡ୍ରୋଜେନ୍ ଏଠି ମିଳିଥାଏ, ଏବଂ ଗ୍ରାଜୁଆଲି ଆଉଟର୍ ସ୍ପେସ୍ ମାନେ ଏଠୁ ବାହାରି ଯିବା ମାନେ ଆମେ କହିବା ମହାଶୂନ୍ୟକୁ ପଳାଇଲେ ହେଲା। ଦେଖ ଏଇଠି ତା'ର ଫିଗର୍ ଦେଇଛି, ଟ୍ରପୋସ୍ଫିୟର ଟ୍ରାଟୋସ୍ଫିୟର ହେଲା, ତା'ର ସବୁ ଫିଗର୍ ଦେଇଛି ହେଲା। ଏଗୁଡ଼ାକୁ ଦେଖିଦେବ, ଓଜନ ସ୍ଫିୟରଟା ଆମର କେଉଁଠି ରହିଛି, ଯେ ଦେଖ ଏରୋପ୍ଲେନ୍ ଗୋଟେ ଉଡ଼ୁଛି ହେଲା, ଟ୍ରପୋସ୍ଫିୟର ଉପରକୁ ଟ୍ରାଟୋସ୍ଫିୟର ଭିତରେ ହେଲା, ଏଠି ସବୁ ତା'ର ରେଞ୍ଜ ବି ଦେଇଛି ହେଲା। ତେଣୁ ଆମର ଭୂଗୋଳ ବା ଜିଓଗ୍ରାଫି ପୁରା ଫୁଲ୍ କଭର୍ ହୋଇଗଲା। ତେଣୁ ସିଟି ଯେଉଁ ପିଲାମାନେ ଦେବାକୁ ଯାଉଛନ୍ତି ଦୟାକରି ଟିକିଏ ଭିଡ଼ିଓଟିକୁ ଦେଖନ୍ତୁ, ଏବଂ ବହୁତ କଷ୍ଟ କରି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି, ତ ଟିକିଏ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ମଧ୍ୟ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।